আমি মা পরমপ্রভু শ্রী অরবিন্দ, আজির কার্যক্রমের সঞ্চালক আমার সমস্ত অতি সম্মাননীয় ব্যক্তিত্ব রাজকিশোর ভাই, আবাহিকা সঞ্চিতা পা, আর সমস্ত আশ্রয়াচল মাঙ্কর অতি শ্রদ্ধার সন্তান মানে। মতো লাগে আপনার নিজ ভিতরে যে দিব্যত্ব গুড়ি ধারণ করছেন ধীরে ধীরে, মা নিশ্চয় আপনার দিন ভিতরে থাকে যেমিটি হলে আপনার মুন্ড আসি দেছে, যেমিটি হলে কোহরে আপনার মথা রখি নিশ্চয় সে গেল করছে। ওইটি বসে ভাবুলে সুস্মিতা আপনার সুন্দর গীত গাই দেছেন, স্বপ্ন আপনার সুন্দর গীত গাই দেলে, মমতা আপনার গীত গাই শিখছেন, ধীরে ধীরে আমার পৃথিবীটি কেড়ে সুন্দর হয়ে যাচ্ছে। মু যা ভাবুলি সেটা কইবে, মু যদিন গীত গাই শিখি সেটা অতিমানস হয়ে যাবে, চেষ্টা করে জন্ম। মু যে দিন ঠার সাবিত্রী পড়িছি, যে দিন ঠার কেবে পড়িছিলে মনে নাই, পানি বিহার দেশ চৌরাশি পঞ্চাশি মশিয়া, কে জনে কে সাবিত্রী ভিতরে অনন্য মন্ত্র সব রয়েছে, তাকে পড়লে আমার জীবন সার্থক হয়ে যাব, আমার জীবন ধন্য হয়ে যাব, আমার রূপান্তর হয়ে যাব। আপনার যেমন কি কে মতো সেটি কি কে মুভি খন্ডে বই কিনি আনতে, সেই তো ছোটিয়া বইটা থাকে না, ছোট ছোট অক্ষর অতি কুনি কুনি অক্ষর, বাইগণ মঞ্জি ঠার বি বাইগণ মঞ্জি কু সব ছোট কুয়া যায়, যে ছোট অক্ষরে লেখা তাকে কুহতি কে বাইগণ মঞ্জি ভাই অক্ষর গুলা দেখিছি, বাইগণ মঞ্জি গুলা গোল গোল নয়, তো মতো সেই বইটা দেখলে বাইগণ মঞ্জি গুলা মনে পড়ে, মাঙ্কর অসীম করুণা যে সেই বই বি আজ বি পড়ি হয়েছে, আখি গুলা সে ভালো রখিছেন। যেতে আমি সেই ইস্যু চ্যাপ্টরটাকে খোলি দিয়ে সিম্বলটা বুঝি হয়েছি, যদি সাহিত্যের ছাত্র হয়েছে তাহলে প্রতীক উষা উষার প্রতীক কিছু কিছু হলে জানি গোটে অনুমান করব, কিন্তু ইস্যুটা সেমিটি গোটে না কিন্তু রয়েছে, সেটি সমস্যাটি হল কম, আমি ইস্যু কহিলে সমস্যা বুঝুছি, কৌশি ওড়িয়া বই পড়ু তার ট্রান্সলেশন সব সমস্যা হি লেখা হয়েছে। এই মতো ব্রহ্মপুর যার গতকাল থিলি বি ব্রহ্মপুর এই বাটা দিয়ে ঝারসুগুড়া যার অপা কে ইস্যু উপরে আপনার কবে কইকি যাবে মনে ঠিক আছে সময় তো আছে কবে, এই পাঁচ দিন হল মু সেই ইস্যুটা কম সেটা আহ তীব্রভাবে খুঁজুছি, কিন্তু সেমিটি গোটে নামকরণ করা গেল, আমি যেত ছোটবেলে কোশি কবিতা পড়ুলে প্রথমে কন পড়াতে মনে থাকে কন পড়াতে কবি পড়ুলে খুলি যাচ্ছে ভেড়ি যাচ্ছে ঠিক আছে ব্যস্ত আরাম সে টচ হয়ে যায় জনা পড়ে, তারপরে কবি পরিচয় পড়তে এই মহাকাব্যর যে কবি কবি তো নয় মহাকবি শ্রী অরবিন্দ আমি অল্পে বলতে যেতে বি শুনেছি তাঁর পরিচয় আমার দরকার নাই বর্তমান, গতকাল প্রভুঙ্কর স্থূল উপস্থিতিরে পৃথিবী পাই যে লাভবান হয়েছে পৃথিবীটি সে বিষয়ে প্রসঙ্গ লা কথা লা, যাহর রূপ ভিতরে পৃথিবীর সবু করুণা সবু লাবণ্য সবু সুষমা সাইতা হয়ে রয়েছে সে হচ্ছেন শ্রী অরবিন্দ, পরিচয় দরকার নেই সেইটি জন্ম হয়েছিল তা বাপা নাইয়া তাঙ্ মা নাইয়া তাঙ্ জন্ম তারিখ ইয়া ছিল, যাহর অঙ্গরাজি গ্রাণ্ডিউজ লিপস
ତା ଭିତରେ ଦେବତା ମାନେ ବାସ କରୁଥିଲେ। ଆମେ ସବୁ ଶୁଣିଛୁ ନା ଗାଈ ମାନଙ୍କ ଶରୀରରେ ଅମୁକେ ଦେବତା ଅଛନ୍ତି, ତା ଲାଞ୍ଜରେ ଏଇଠି, ତା କାନ୍ଦରେ ଏଇଆ। ସେଟା ଶ୍ରୀ ଅରବିନ୍ଦ ହେଲେ ସେଇ ମହାବ୍ୟକ୍ତିତ୍ୱ ଯାହାଙ୍କ ଶରୀରରେ ଦେବତା ମାନେ ବାସ କରୁଥିଲେ। ତେଣୁ ସେଭଳି ବ୍ୟକ୍ତିତ୍ୱଙ୍କର ପରିଚୟ ତ ଆମେ ବି କରିପାରିବା। ଆଉ ରହିଲା କବିତାର ନାମକରଣଟି ଏପରି କାହିଁକି ହେଇଛି? ଯୀଶୁକୁ ଯେତେବେଳେ ଆପଣ ଦେଖିବେ ଓଡ଼ିଆ ଟ୍ରାନ୍ସଲେସନ ଗୁଡ଼ିକରେ, ସାବିତ୍ରୀରେ ଯୋଉ ଓଡ଼ିଆ ଟ୍ରାନ୍ସଲେସନ ଗୁଡ଼ିକ ଆଭେଲେବୁଲ ହେଉଛି, ସେଥିରେ ସବୁ ଲେଖାଯାଇଛି ସମସ୍ୟା। ମୁଁ କହିଲେ ସମସ୍ୟା କଣ ହେଲା? କଣ ସମସ୍ୟା ହେଲେ ଯେ ଆମେ ତାକୁ ସେପରି ପଢ଼ିବା? କିନ୍ତୁ ଯଦି ଆପଣ ନିଜେ ଡିକ୍ସନାରୀ ଖୋଜିବେ, ହିନ୍ଦୀରେ ଲେଖାଯାଇଛି ମୁଦା, ଶିଶୁର ଅର୍ଥ ହେଉଛି ମୁଦା। ମୁଦା ମାନେ କଣ ହେଇପାରିବ? ପ୍ରସଙ୍ଗ ହେଇପାରେ ଆଉ ସମସ୍ୟା ହେଇପାରେ। କୋଉଟା ଠିକ ହବ? ପ୍ରସଙ୍ଗ। ପ୍ରସଙ୍ଗ ପ୍ରସଙ୍ଗ କଣ? ସାବିତ୍ରୀର ପ୍ରସଙ୍ଗ କଣ? ସାବିତ୍ରୀ ମହାକାବ୍ୟର ନୁହେଁ, ସାବିତ୍ରୀ ଚରିତ୍ର, ସାବିତ୍ରୀ ବ୍ୟକ୍ତିତ୍ୱର ପ୍ରସଙ୍ଗ କଣ? ସେ କାହିଁକି ଜଗତକୁ ଆସିଛି? କାରଣ ଭାଇ ଭଉଣୀ ମାନେ ଆମେ ପ୍ରଥମରୁ ସାବଧାନ ହେଇଯିବା, ଆମ ସମସ୍ତଙ୍କର ପ୍ରସଙ୍ଗ ଅଛି। ସାବିତ୍ରୀଙ୍କର ଯିଏ ଜୀବନର ଅର୍ଥ ଥାଏ, ତାଙ୍କ ଜୀବନର ଉଦ୍ଦେଶ୍ୟ ଥିଲା, ତାଙ୍କ ଜନ୍ମର, ତାଙ୍କ ଆଗମନର ଯେଭଳି ଉଦ୍ଦେଶ୍ୟ ଥିଲା, ଆମ ସମସ୍ତଙ୍କ ଜୀବନର ସେଇ ଉଦ୍ଦେଶ୍ୟ ଅଛି। ସେଇ ଉଦ୍ଦେଶ୍ୟଟି ଆମେ ଯେଉଁଦିନ ପାଇଯିବା, ଆମ ଉଦ୍ଦେଶ୍ୟଟି, ତ ସେଦିନ ବି ଆମେ ସାବିତ୍ରୀଙ୍କର ଯୋଉ ମୁଦ୍ଦା, ତାଙ୍କ ପ୍ରସଙ୍ଗ, ତାଙ୍କ ଉଦ୍ଦେଶ୍ୟଟି ବି ଆମେ ଭଲ ଭାବରେ ବୁଝିଯିବା। ଆଉ ଗୋଟେ ପ୍ରକାର ଆମେ ଶବ୍ଦଟିକୁ ବ୍ୟବହାର କରୁ, ଇସୁ। ଇସୁ ଏ ଲେଟର ମାନେ କ'ଣ? ଚିଠିଟିକୁ ଜାରି କର, ଚିଠିଟିକୁ ଜାରି କର, ଚିଠିଟା ନିର୍ଗମ କର, ଦେଇଦିଅ, ଚିଠିଟିକୁ ବାହାର କର, ଚିଠିଟିକୁ ପ୍ରଚଳନ କର, ଚିଠିଟିକୁ ପ୍ରଦାନ କର। ଏଇଟା ଇସୁ ଭରଭର ବ୍ୟବହାର। ମଣିଷ ଜୀବନର ବହୁତ ସମସ୍ୟା ଥିଲା, ସମସ୍ୟା ଥିଲା, ସମସ୍ୟା ଅଛି। ଏକଥା ମଧ୍ୟ ସତ୍ୟ, ସମସ୍ୟା ଅଛି ମାନେ ତାର ସମାଧାନ, ତାର ନିର୍ଗମ ଅଛି, ମାନେ କୋଉ ବାଟରେ ଗୋଟେ ଆମେ ସେ ସମସ୍ୟା ଭିତରୁ ବାହାରିବା। ଈଶ୍ୱର ଶବ୍ଦର ମୂଳ କଥାଟି ଯେଭଳି ପ୍ରସଙ୍ଗ, ସେଭଳି ଅନ୍ୟ କଥାଟି ହେଉଛି ନିର୍ଗମ, ଆମେ କେମିତି ବାହାରିବା। ତା ପ୍ରଭୁ ଶ୍ରୀ ଅରବିନ୍ଦ ସାବିତ୍ରୀଙ୍କ ଜରିଆରେ, ସାବିତ୍ରୀଙ୍କ ଚରିତ୍ର ଜରିଆରେ ମଣିଷର ସମସ୍ୟାଟିକୁ ଅଳ୍ପ ବହୁତ କହିବାକୁ ଚେଷ୍ଟା କରିଛନ୍ତି। ଏବଂ ସାବିତ୍ରୀ ଜନ୍ମ ହେବା ପରେ ସିଏ ଗୋଟେ ପିଲା ଭଳି ବଢ଼ିଲେ, ରାଜକୁମାରୀ ଜଣେ, କେତେ ଅଲିଅଳ ସେ ବଢ଼ିଥିବେ, ବାପା କିଛିରେ କମି କରିନାହାନ୍ତି। କାରଣ ସେମିତି ତ ସେ ତ ବାଇଚାନ୍ସ ଚାଇଲ୍ଡ ନୁହେଁ, ସେ ମିଶନ ଚାଇଲ୍ଡ। ମା ବାପା ଦୁଇ ଜଣ ତପସ୍ୟା କରି ତାଙ୍କୁ ଆଣିଛନ୍ତି ପୃଥିବୀ, ପୁଣି କଣ ପାଇଁ ଆଣିଛନ୍ତି ସେ ବାପା ବି ଜାଣିଛନ୍ତି। ଆଉ ସେ କଥା ସାବିତ୍ରୀଙ୍କୁ ମୂଳରୁ କୁହାଯାଇଛି ଯେ ଦିସ୍ ଇଜ୍ ୟୋର ମିଶନ, ଦିସ୍ ଇଜ୍ ଦ ମିନିଂ ଅଫ୍ ୟୋର ୱାର୍କ, ତମେ ଏଇଥିପାଇଁ ଆସିଛ। ମୁଁ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଗୋଟେ କାରଣରୁ, ଯୋଉ ଯାହାର ଅର୍ଥ ମୁଁ 1984 ଖୋଜୁଥିଲି, ଏଇଟା ହେଲା 2024। 40 ବର୍ଷ ଲାଗିଲା ଗୋଟିଏ ଶବ୍ଦର ଅର୍ଥ ବାହାର କରିବା, 40 ଇୟର୍ସ। ସେ କଣ ପାଇଁ ସେଇ ଶବ୍ଦଟି ଇସୁ? ଆଉ ଯୋଉଟା ଡିକ୍ସନାରୀ ରହିଛି ତାହା ହେଉଛି ବାଦ, ମାନେ ବାଦ ବିବାଦ, ସେଇଟା ବି ଇସୁ କହିପାରିବ। ସମସ୍ୟା ତ ରହିବ, ତା ସାଙ୍ଗରେ ଆଉ ଗୋଟେ ଶବ୍ଦ ଆମେ ବ୍ୟବହାର କରୁ, ଗୋଟେ କପୁଲ ଅଛି, ଆମେ ତାକୁ ପଚାରୁ କେତେ ଇସୁ ଫିସୁ ହେଲା ନା ନାହିଁ, ମାନେ କ'ଣ ସନ୍ତାନ ସନ୍ତାନ ହେଲେନି କି ନାହିଁ, ରାଇଟ୍?
ତେଣୁ ଏଇଠି ବି ଜଣେ ସନ୍ତାନ ଅଛନ୍ତି, ସେ ହେଲେ ସାବିତ୍ରୀ, ଯିଏକି ଏହି ମହାକାବ୍ୟର ପ୍ରୋଟାଗନିଷ୍ଟ, ମହାନାୟିକା, ମୂଳ ଚରିତ୍ର, ଯାହାଙ୍କ ନାଁ ଅନୁସାରେ କବି ତାର ନାଁ ହେଉଛି ସାବିତ୍ରୀ, ମହାକାବ୍ୟର ନାଁ ସାବିତ୍ରୀ। ସିଏ ହେଉଛନ୍ତି ଅଶ୍ୱପତିଙ୍କର ଇଶୁ, ତାଙ୍କ ସନ୍ତାନ। ସିଏ ସନ୍ତାନ ଭାବରେ ଜଗତରେ କ'ଣ କରିବେ? ହଁ, ମୁଁ ଯେଉଁ କଥାରେ କହୁଥିଲି କାହିଁକି କୃତଜ୍ଞ, ଆମେ ସମସ୍ତେ ଏଇଭଳି ଗୋଟେ ସେମିନାର, ଏଇଭଳି ଗୋଟେ ସିମ୍ପୋଜିୟମ, ଏଇଭଳି ଗୋଟେ ଗମ୍ଭୀର ତାତ୍ତ୍ୱିକ ଆଲୋଚନା କରୁଥିବା କାରଣରୁ ପୃଥିବୀକୁ ନୂଆ ସତ୍ୟ ଗୁଡ଼ାକ ଅବତରଣ କରୁଛି। ପ୍ରଭୁ ତାକୁ କୋଉ ଦେଶରେ ଲେଖିଥିଲେ ମୁଁ ଜାଣିନି, ନୂଆ ତତ୍ତ୍ୱଟି ଯାହା ଅବତରଣ କରିଛି, ଆପଣ ଚାହିଁଲେ ତାକୁ ଖୁସି ହେବେ। ମୋ କାମ ମୁଁ ଖୋଜିଲି, 40 ବର୍ଷ ଖୋଜିଲି, କିନ୍ତୁ ଏବେ ମଧ୍ୟ ମିଳିଲା। ମାଧ୍ୟମ କ'ଣ? ସେଇଭଳି ଅନୁଷ୍ଠାନ। ସେ କହୁଛନ୍ତି ସାବିତ୍ରୀ ଜନ୍ମ ହେଲେ ଗୋଟେ ମନୁଷ୍ୟ ତନୁରେ, ଆମେ ବି ସବୁ ମନୁଷ୍ୟ ତନୁରେ ଜନ୍ମ ହୋଇଛନ୍ତି, ଆମେ ବି ବଢ଼ିଛନ୍ତି, ଆମେ ବି ଜଗତର କିଛି ନା କିଛି କାମ କରୁଛନ୍ତି, କିଛି ନା କିଛି ଯେମିତି ଆମେ ଶିଖିଛୁ, କିଏ ମାନେ ଘର ଉଡ଼ୁଛି ତ କିଏ ଭାତ ରାଜୁଛି ତ କିଏ ପିଲା ପାଳୁଛି ତ କିଏ ପାଠ ପଢ଼ୁଛି ତ କିଏ ଅଧ୍ୟାପକ ହେଇଛି ତ କିଏ ଅଧିବକ୍ତା ହେଇଛି। ତ ସେମିତି ସାବିତ୍ରୀ ବି ତାଙ୍କ ଜୀବନରେ କିଛି କାମ କରୁଥିଲେ, ଶାଶୁ ପାଳୁଥିଲେ, ସ୍ୱାମୀଙ୍କୁ ପାଳୁଥିଲେ, ଜଙ୍ଗଲ ଭିତରେ ରହିଥିଲେ। ତାଙ୍କର ଗୋଟିଏ ବର୍ଷ ସମୟ ଅତ୍ୟନ୍ତ ପ୍ରାକୃତିକ, ଅତି ଦୁଃସହ, ଅତି ଗୋଟେ ଯାହା କରିବ ସେଭଳି ଗୋଟେ ଜୀବନ ବର୍ଷେ ଭିତରେ ଆମେ କାଟିପାରିବାନି। ଗୋଟେ 24 ଘଣ୍ଟା କାଟିଲେ ଆଜିର ଲାଇନ୍ କରେଣ୍ଟ ପଳେଇଲେ 15 ମିନିଟ୍ ଆମ ଅବସ୍ଥା ଯାହା ହେଉଛି। ତ ସେ ଅନ୍ଧାରରେ ବଣ, ଭାଲୁ, ବାଘ, ପତ୍ର କୋଡ଼ିଆରେ ଅନ୍ଧ ଅନ୍ଧୁଣୀ ଦୁଇ ଜଣକୁ ଧରିକି ବୁଢ଼ା ଲୋକ, ଆଉ ଗୋଟେ ଅନିଶ୍ଚିତ ଆୟୁଷ ଥିବା ଗୋଟେ ସ୍ୱାମୀ ଯିଏ କାଲି ସକାଳେ ନଥିବ, ଯେ ବୈଧବ୍ୟ ହେଇଗଲା ପରେ କ'ଣ ହବ? ସେ ବଣ ଭିତରେ ବାଘ ଖାଇଯିବ କି ସିଂହ ଖାଇଯିବ, ତାର କି ଠିକଣା ଅଛି? ଯେଉଁଠି କୁରାଡ଼ି ଧରି କାଠ ଆଣିବାକୁ ଗଲେ ଘରେ ଚୁଲି ଜଳିବ, ଗ୍ୟାସ ସମୟ ନୁହେଁ, ଯେ ସେଇ ସମୟକୁ ଭାବିବେ ତ। ସେ ବି ଜୀବନରେ ସଂଘର୍ଷ କଲେ, କାମ କଲେ, ଆମ ଭଳି ବଞ୍ଚିଲେ। ମୂଳ ପ୍ରସଙ୍ଗଟି ଆଜି ଆମ ସମସ୍ତଙ୍କର ଜନ୍ମଟି କ'ଣ ପାଇଁ ହେଉଛି? କାହା ପାଇଁ? ବାପା ଯେତେବେଳେ ଗୋଟେ ସନ୍ତାନକୁ ଆଣେ, ବାପା ଯେତେବେଳେ ଗୋଟେ ସନ୍ତାନକୁ ଆଣେ, ସେ କ'ଣ ପାଇଁ ଆଣେ? କ'ଣ ପାଇଁ ଆଣେ ସନ୍ତାନକୁ? ଆମେ ସବୁ କ'ଣ ପାଇଁ ତାକୁ ଉତ୍ତର ଅଧିକାରୀ, ମାନେ ମୋର ଯାହା ସମ୍ପତ୍ତି ବାଡ଼ି ଅଛି ତାକୁ ସେ ରକ୍ଷା କରେ। ସମସ୍ତେ ଜନ୍ମ ହୋଇଛନ୍ତି ବ୍ୟକ୍ତିଗତ କାରଣ, ସମସ୍ତେ ଜନ୍ମ ହୋଇଛନ୍ତି ବ୍ୟକ୍ତିଗତ କାରଣରୁ। ଯେତେବେଳେ ସନ୍ତାନଟି ଆସେ, ପ୍ରଥମେ ବାପା ଖୁସି ହେବ, ମା ଖୁସି ହେବ, ଘରର ପରିବାର ଲୋକମାନେ ଖୁସି ହେବେ, କାହିଁକି ନା ତାଙ୍କ ପରିବାରକୁ ଗୋଟିଏ ନୂଆ ସଦସ୍ୟ ଆସିଲା। କ'ଣ କାମ କରିବ? କାହାର କାମ? ପରିବାରର କାମ ନା ଆଉ କାହାର? ପରିବାରର କାମ କରିବ। ଆମ ସମସ୍ତଙ୍କ ଜନ୍ମ ସେଇ ହେବ, କିନ୍ତୁ ସାବିତ୍ରୀ ହେଉଛନ୍ତି ଗୋଟେ ବ୍ୟତିକ୍ରମ, ଅଶ୍ୱପତି ବି ନୁହନ୍ତି। ସାବିତ୍ରୀ ଯେତେବେଳେ ଜଗତକୁ ଆସିଲେ, ସିଏ ବ୍ୟକ୍ତିଗତ ଅଶ୍ୱପତିଙ୍କର କାମ କରିବାକୁ ଆସିନାହାନ୍ତି କି ଅଶ୍ୱପତିଙ୍କ ଜାଗାରେ ରାଜା ହେବାକୁ ଆସିନାହାନ୍ତି, ଜାଣିହେବ ସେଇଟା ଜାଣିଛନ୍ତି ଅଶ୍ୱପତି, ଯେ ଇଏ ମଣିଷ ଜାତି ପାଇଁ କାମ କରିବ, ଫର୍ ଦି ଏଣ୍ଟାୟର ହ୍ୟୁମାନିଟି କାମ କରିବ। ଏଇଠି ଗୋଟେ ବିଲକ୍ଷଣ ଜନ୍ମ ବୋଲି କାହାରି ବହୁତ କମ୍ ହୁଏ, କେହି ବାପା ମା ଜାଣନ୍ତି ନାହିଁ ପ୍ରଥମରୁ ଦି ଭେରି ଡେରୁ, ଯେ ଯୋଉ ସନ୍ତାନଟି ଜନ୍ମ ନେଇଛନ୍ତି ସିଏ ସମଗ୍ର ଜଗତ ପାଇଁ କାମ କରିବେ, ଜଣେ ଅଧେ ଲୋକ ପାଇଁ ବା ଗୋଟେ ପରିବାର ପାଇଁ କାମ କରିବ ନାହିଁ, କି ସେ ଗୋଟିଏ ପରିବାରର ମଣିଷ ନୁହନ୍ତି, ସେ ହେଉଛନ୍ତି ସମଗ୍ର
ଏପରିକି ଶ୍ରୀ ଅରବିନ୍ଦଙ୍କର ବି ଜନ୍ମ ହେଇଥିଲା। ସବୁ ଜନ୍ମ ପଛରେ ଏକ ଉଦ୍ଦେଶ୍ୟ ରହିଛି, ଏ କଥାଟି ପ୍ରଥମରୁ ଜଣାପଡ଼େ ନାହିଁ, ଏଇଟା ପ୍ରଥମରୁ ଜଣାପଡ଼େ ନାହିଁ। କିନ୍ତୁ ସାବିତ୍ରୀଙ୍କ ଜନ୍ମ ପୂର୍ବରୁ ଜଣାଥିଲା ଯେ ସେ କାହିଁକି ଅଛନ୍ତି, କାହିଁକି ନା ତାଙ୍କୁ ତପସ୍ୟା ଭିତରେ ଅଣାଯାଇଥିଲା। ଶ୍ରୀରାମଚନ୍ଦ୍ରଙ୍କୁ ଜନ୍ମ କରିବାରେ ତାଙ୍କ ମାଙ୍କର ନିଶ୍ଚୟ ଆଶୀର୍ବାଦ ରହିଥିଲା। ସେ ଇଚ୍ଛା କରିଥିଲେ କି ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଟିକୁ ତାଙ୍କ ମା ଚାହିଁଥିଲେ, କିନ୍ତୁ ସେ ଚାହିଁନଥିବେ ଯେ ସେ ଆସିବ ସେ ବିଶ୍ୱର କାମ କରିବ। ପ୍ରସଙ୍ଗଟା ଏଇଟା, ତ ବିଶ୍ୱର କାମଟା କେମିତି କରିବା ବୋଲି ଆମେ ଗୋଟେ ପୁରାତନ ପୃଥିବୀର ବାସିନ୍ଦାମାନେ କେବଳ ନିଜ କାମଟିକୁ ଭଲ ଭାବରେ ବୁଝିପାରନ୍ତି, ନିଜ କାମଟିକୁ କରନ୍ତି, ନିଜ ସମସ୍ୟାଟିକୁ ବୁଝନ୍ତି। ମଣିଷ ଭାବରେ ଆମେ କେବଳ ନିଜ କାମରେ ଭାରି ଅଭ୍ୟସ୍ତ ଅଛୁ, କିନ୍ତୁ ଯେତେବେଳେ ସାବିତ୍ରୀ ଆସିଲେ ତାକୁ ଚିନ୍ତା କରିବାକୁ ପଡ଼ିବ କାହା ବିଷୟରେ, ନିଜ କଥା, ସମଗ୍ର ମାନବ ଜାତିର କଥା। ସେଇଟା ହିଁ ପ୍ରକୃତରେ ଏଠିକାର ପ୍ରସଙ୍ଗ। ତେଣୁ ଯେତେବେଳେ ଆପଣ ଇସ୍ୟୁଟାକୁ ପଢ଼ିବେ, ଏପରି ସବୁ ଧାଡ଼ି ଗୁଡ଼ିକ ଅଛି, ଏପରି ଗୋଟେ ବର୍ଣ୍ଣନା ରହିଛି, ଏପରି ଗୋଟେ ଚିତ୍ର ଦିଆଯାଇଛି କି ଆପଣ ଲାଗେ କ'ଣ ଗୋଟେ ଗୋଟେ ଆର୍ବିଟ୍ରାରୀ ଲେଖାଯାଇଛି କି, ମନ ଇଚ୍ଛା ଯାହା ପାରିଛନ୍ତି ଲେଖିଛନ୍ତି, ଯେ ସେଥିରେ କାହା ସହିତ କାହାର କିଛି କୋହରେନ୍ସ ନାହିଁ, ତାହି ନା ପ୍ରକୃତରେ ଏଠି ବହୁତ ଜିନିଷ ଫ୍ଲାସ୍ବ୍ୟାକ୍ରେ ଅଛି, ବହୁତ ଜିନିଷ ଗୁଡ଼ିକ। ପ୍ରଥମ ଧାଡ଼ିଟି କ'ଣ, ଯେ ସାବିତ୍ରୀ ଭାବୁଛନ୍ତି, ପ୍ରଥମ ଧାଡ଼ି ସାବିତ୍ରୀ ଭାବୁଛନ୍ତି, କ'ଣ ଭାବୁଛନ୍ତି, ତାଙ୍କୁ କ'ଣ କରିବାକୁ, ଏଇଟା ହେଉଛି ଆସିବା ସେଠି। ଅଶ୍ୱପତି ଯେଉଁ ତପସ୍ୟା କଲେ ସେ ତପସ୍ୟା ଅନନ୍ୟ ତପସ୍ୟା, କାଳବକ୍ଷରେ ଲିପିବଦ୍ଧ ହେଲା ଭଳି ତପସ୍ୟା, ଇତିହାସ ହେଇଯିବା ଭଳି ତପସ୍ୟା, ସେ ତପସ୍ୟା ସହଜରେ ସମସ୍ତେ କରିପାରନ୍ତି। ଅଶ୍ୱପତି ବର୍ଷ ବର୍ଷ ଧରି ତପସ୍ୟା କରିଛନ୍ତି, ଅତି କଠୋର ସେ ତପସ୍ୟା। ସେଥିରେ ଗୋଟିଏ ଆଶ୍ରୟ ଥିଲା ଯେ ମଣିଷର ସମସ୍ୟାର ସମାଧାନ କେମିତି ହେବ, ତାଙ୍କ ନିଜ ଜୀବନର ସମସ୍ୟାର ସମାଧାନ କେମିତି ହେବ। ଆମେ ଯେତେବେଳେ ନିଜେ ଭାବୁ ଯେ ଜଗତରେ ସମସ୍ୟା ଅଛି, ଆମେ ସମସ୍ତେ କ'ଣ ଭାବିଅଛୁ ଯେ ମୋ ସମସ୍ୟାଟା ସମାଧାନ ନିଜେ କରିବାକୁ ଚେଷ୍ଟା କରିବି ନିଜେ। ବେଳେବେଳେ ଆମେ ଯେତେବେଳେ ପାରନ୍ତିନି କ'ଣ କହନ୍ତି, ହଁ ମୁଁ ଯେତିକି କରିପାରିବା କଥା କରିପାରିଲି, ବାକି ଗୁଡ଼ା ମୋ ପୁଅ କରିବ ନା, ତାଙ୍କର ତ ପୁଅ ନଥିଲା, ତେଣୁ ସେ ଝିଅ ଉପରେ ଦାୟିତ୍ୱ ହେଲେ ମୋ ଝିଅ ସେଟା। ମାନେ ମଣିଷ ମରିଯାଉଛି, ମଣିଷ ଯେତେ ଯାହା କଲେ ବି ଦୁର୍ଭାଗ୍ୟ ଭୋଗୁଛି, ମଣିଷ ଯାହା କଲେ ବି ବୁଢ଼ା ହେଇଯାଉଛି, ଯାହା କଲେ ବି ଦୁଃଖ ଯନ୍ତ୍ରଣା ଗୁଡ଼ିକ ସହୁଛି, ତାର କିଛି ସମାଧାନ ହେଇପାରୁନି, ଏଇ ସମାଧାନ ମୋ ତପସ୍ୟାରେ ହେଲା ନାହିଁ। ହୁଏତ ତାଙ୍କ ଭିତରେ ପ୍ରେରଣା ଭିତରୁ ଆସିଥିବ, ବା କେହି ଜଣେ ତାଙ୍କୁ କହିଥିବେ ତୁ ଏପରି ଗୋଟେ ତପସ୍ୟା କର ଯେ ତୋ ଔରସରେ ଗୋଟେ କନ୍ୟା ଆସିବ, ଯିଏ ସବିତା ପୁତ୍ରୀ, ସିଏ ଏଇ ମଣିଷମାନଙ୍କର ସମସ୍ୟାର ସମାଧାନ କର। ତେଣୁ ଏଇ ଗୋଟେ ଭରସାରେ ସେ ବର୍ଷ ବର୍ଷ କଠୋର ତପସ୍ୟା କରିଛ, ଆଉ ତପସ୍ୟାର ଗୋଟେ ପରିଣାମ ଆସେ। ଆଚ୍ଛା, ଏଇଟା ଗୋଟେ କାହାଣୀ ଭାବରେ ଆମେ ପଢ଼ିଲେ ତ ଚଳିବନି। ନୂଆ ପୃଥିବୀରେ କ'ଣ, ଏବେ ପୃଥିବୀରେ ଯିଏ ଯେମିତି ପାରିଲା ଜନ୍ମ ହେଇଗଲା ଉଦ୍ଦେଶ୍ୟ ହିଁ ନେବା, କିନ୍ତୁ ନୂଆ ପୃଥିବୀରେ ଜନ୍ମଟି ମିଶନ ନେବ, ସେ ବ୍ୟକ୍ତିଗତ କାମ କରିବାକୁ ଆସିବ ନାହିଁ। ଆମେ ପଢ଼ିବାର ଉଦ୍ଦେଶ୍ୟ ସେ କାହାର କାମ କରିବାକୁ ଆସିବ, ସମଗ୍ର ମାନବତାର କାମ କରିବାକୁ ଆସିବ। ଇଏ ହେଲା ନୂଆ ଦୀକ୍ଷା, ନୂଆ ଶିକ୍ଷା, ନୂଆ ତପସ୍ୟା, ନୂଆ ଯୋଗ, ନୂଆ ସମୟ, ନୂଆ ମୁହୂର୍ତ୍ତ। ଦେବ ମୁହୂର୍ତ୍ତ ହେଲା ଏଇଟା, ଦେବତା ସବୁବେଳେ ସମସ୍ତଙ୍କ ପାଇଁ କାମ କରନ୍ତି, ସୂର୍ଯ୍ୟ ସମସ୍ତଙ୍କର, ଚନ୍ଦ୍ର ସମସ୍ତଙ୍କର, ପବନ ସମସ୍ତଙ୍କର, ଆକାଶ ସମସ୍ତଙ୍କର, ମାଟି ସମସ୍ତଙ୍କର, ନଦୀ ସମସ୍ତଙ୍କର। ତେଣୁ ଏଇ ଗୋଟେ ସାର୍ବଜନୀନତା ଯେତେବେଳେ ଆସିବ ବ୍ୟକ୍ତି ଭିତରେ, ସେ ଧୀରେ ଧୀରେ ଦେବତା ହେଇଥିବ, ଦେବତାଟା ଗୋଟେ ୱାନ୍ନେସ୍ ଭିତରୁ ଆସନ୍ତି। ଦିବ୍ୟ ଜୀବନ ସମ୍ପର୍କରେ ପ୍ରଭୁ ତିନୋଟି ସ୍ଲୋଗାନ ଦେଇଛନ୍ତି, ୱାନ୍ନେସ୍, ମ୍ୟୁଚୁଆଲିଟି ଆଣ୍ଡ
লাস্টটা কম করছন্তি হারমোনি তিন। হলে আপন যেতবে তপস্যা করতে সে তপস্যার গোটে আউটকম আসবে কি রেজল্ট আসবে। আপনার পাঁচ মিনিট তপস্যা করতু, পাঁচ সেকেন্ড করতু, পাঁচ বর্ষ করতু, পচাশ বর্ষ করতু, পাঁচটা জন্ম করতু, সবুর তপস্যার ফল আছে। তপস্যা গোটে এপরি জিনিস যার কেবে বিনা ফলরে সে কেবে জীব এইটা পকাউনি। এটা কু অর্জুন কু শ্রীকৃষ্ণ কেছেন, শ্রীকৃষ্ণ পচারলে যদি মোর তপ ভঙ্গ হয়ে যায় কোণ হব, মু গোটে ছিন্ন মেঘ ভাই নষ্ট ভ্রষ্ট হয়ে যাবি তো। সে কেছেন দেখ তুমি যদি তপস্যায় সিদ্ধ হল এই শশাগরা দ্বারা টিকে ভোগ করে, যদি সিদ্ধ হল না তাহলে তুমি আউ গোটে বেটর বাথ পাইব, যেহেতু তোমার জীবনটিকে যোগর জীবনটিকে আউথরে আরম্ভ করবে ঠিক হল। যে মানে সুন্দর জন্ম পাচ্ছেন, সুন্দর জন্ম মানে ধনী ঘরে জন্ম হয়ে যাওয়া চেতনা সম্পন্ন পরিবেশে জন্ম হওয়া, মু ভাবুছি আপনার নিজে ভাবতু যেতবে আমি এইটি বসিকি গীত শুণুলে আপনার কেমি লাগলা ভাগ্যর মানুষ ভাবে লাগলে কি গোটে নিরবতা ভিতরে মাঙ্কর বাংময় গুড়িকরে আপনার সাবিত্রী আলোচনা করছেন সেই ভাগ্যটা কেতে জনকর হয়েছে সেভাবে গোটে চিত্তর অবস্থা সেইভাবে আম আত্মার গোটে সমর্থন এইটা হি যোগ্য জন্ম। এইভাবে গোটে যোগ্যতা সম্পন্ন জন্মটি মানুষকে মিলব যাফলে সে তার এই চেতনার যোগটি চেতনাকে পরিবৃদ্ধি করা, চেতনাটিকে সম্বর্ধিত করা, সম্বর্ধিত মানে বড়া সম্যক ভাবে বর্ধিত, সম্বর্ধিত মানে অনর্ডিনারি শব্দ গুড়ি বুঝিয়া গেলে সম্বর্ধিত অর্থ বর্ধিত করা, সম্যক ভাবে বর্ধিত করা, সম্বর্ধিত মানে ইউ আর অনরিং, ইউ আর সেলিব্রেটিং ইউর ওন কনসিয়াসনেস, কারণ কনসিয়াসনেস গোটে পাওয়ার, তার দ্বারা আমার শক্তি বড়ুছে। আমি এটি সাবিত্রী শুণিকি গোটে ঔপচারিকতা পূরণ করু না মানে যেমন অভ্যাসগত ভাবে করতে গোটে সাবিত্রী পড়া যাব এ হব সে হব সেমতি হোক, এইটি আমি আমাটিকে আমেতনাটিকে সম্বর্ধিত করছু, ইউ আর অনরিং ইউর ওন সোল। যেতবে প্রত্যেক তপস্যার গোটে পরিণতি আছে, অশ্বপতি যে তপস্যা করে সে তপস্যা সামান্য প্রয়াস নথিলা, এক অসামান্য প্রয়াস লা সেই প্রয়াসর গোটিয়ে ফল অবশ্য আছে। সেই ফলটা কম তাঙ্ক সন্তান সাবিত্রী, সেইটা হচ্ছে নির্গম, সেইটা আসিলা রেজল্ট ভাবে, হোয়াট এমার্জ, হোয়াট কমস এজ এন আউটকম। আর সাবিত্রী জনে থিলে দিব্য সন্তান, দিব্য কন্যা, তাঙ্কর চেতনা থিলা দিব্য চেতনা। দিব্য চেতনা হলে আপনার কেমি জানলে কইদেলে শ্রী অরবিন্দ কইদেলে আমি মানিগলে, দিব্য চেতনাটা কাহিকি তাঙ্কু কুহাযিব আপনার নিজে ভাবন্তু। যেতবে তাঙ্কু মানে আসিকি দেবশ্রী নারদ কইছন্তি ঠিক আছে তু যাহাকে স্বামী রূপে বরণ কলু সে লোক বর্ষে পরে তাকে দেহাত হব বৈধক যোগ আছে, আমি হইলে কম আমি হইলে সে রাণী যেহেতু বাহুনুলে তা আমি সে বাহুতা ঠিক আছে, কিন্তু সে বাহুলে সে সমতনটা লড়িলে নারদ সহ লড়লে, মা সহ লড়লে, বাপা সহ লড়লে, সে কৌছেন না এইটা শেষ কথা নুহে, মৃত্যু শেষ কথা, ইয়ে নিয়তি অন্ধ নিয়তি এই দুর্ভাগ্য এগুড়ি বদলিব হি বদলিব, বদলিব নিশ্চয় তাঙ্ক ভিতরে কেন সার্টিচ্যুড কেউ সে
ଏଇଥିପାଇଁ ଏମ୍ବଡିମେଣ୍ଟ ଅଫ୍ ଡିଭାଇନ୍ କନସିୟସନେସ୍ କୁହାଯାଉଛି ଯେ ଏଇଭଳି ଗୋଟେ ଦିବ୍ୟ ଚେତନାକୁ, ଏଇଭଳି ଗୋଟେ ନିଶ୍ଚିତତାକୁ, ଏଇଭଳି ବିଜୟକୁ ଏନ୍ଭିଜନ୍ କରିବା, ଦେଖିବା, କାରଣ ସେ ବିଜୟଟା ନା ସେଟା ଦ୍ୟାଟ୍ ସେ ଭିକ୍ଟ୍ରି, ସାମାନ୍ୟ ଭିକ୍ଟ୍ରି ନୁହେଁ, ଡିଭାଇନ୍ ଭିକ୍ଟ୍ରି, ସେ ଡିଭାଇନ୍ ଭିକ୍ଟ୍ରିଟିକୁ ନିଜ ଭିତରେ ଧାରଣ କରିବା ପାଇଁ ଆମେ କାହିଁ ପାରୁନା। ଆମେ ତ ଟିକେ ଛୋଟିଆ ରୋଗଟେ ହେଲେ କହୁଛୁ ମୁଁ ବୋଧେ ଆଉ ଯୋଗ୍ୟ ହେଇପାରୁଛୁ ଶେଷ। ଅନେକ ଲୋକ ସେମିତି କହନ୍ତି ଛୋଟିଆ ରୋଗଟେ ହେଇଥିବ, ବଡ଼ ରୋଗ କଥା ଛାଡ଼ିବେ, ଛୋଟିଆ ରୋଗଟେ ହେଇଥିବ, ଜଣଙ୍କ ଗୋଡ଼ରେ ଟିକେ ଘା ହେଇଗଲା, ମୋର ତ ଡାଇବେଟିସ୍ ଅଛି, ଏବେ ଗୋଡ଼ କଟାଯିବ, ମୁଁ ସରିଲା ଧୀରେ ଧୀରେ ଦଶ ପଇସା ମେଡିସିନ ଖାଇଲେ ବି ଭଲ ହେଇଯାଉଛି। ମାନେ ଆମ ବିଶ୍ୱାସ କଣ ଏତେ ଦୁର୍ବଳ? କିନ୍ତୁ ସାବିତ୍ରୀ ଦିବ୍ୟ ଚେତନାର ବୋଲି ଏଇଥିପାଇଁ ଜଣାପଡୁଛି, ଯୁଗ ଯୁଗ ଧରି ମଣିଷ ମରିବା ସତ୍ତ୍ୱେ ତାଙ୍କରି ଆଗରେ ସିଏ କିନ୍ତୁ କହୁଛନ୍ତି ଅମରତ୍ୱ ସମ୍ଭବ। ଏଇଟା ଆମର ନ୍ୟାଯ୍ୟ ଅଧିକାର, ତମେ ପୃଥିବୀକୁ ଅମୃତରୁ ବଞ୍ଚିତ କରିପାରିବ ନାହିଁ। ଆଚ୍ଛା, ହେଲେ ଏ କଥାଟା କିଏ କହୁଥିଲା? ଅସୁରମାନେ କହୁଥିଲେ, ଖାଲି କଣ ମଣିଷ କହୁଥିଲେ? ଅସୁରମାନେ ମଝିରେ ମଝିରେ ଯାଇକି ଦେବତାମାନଙ୍କୁ ପିଟାପିଟି କରନ୍ତି, କାହିଁ କହିଲେ କାହିଁ ପିଟନ୍ତି? ତାଙ୍କର ପ୍ରବଳ ରାଗ ଏଣେ ଅମୃତ ଖାଇଗଲେ, ତେଣୁ ତାଙ୍କ ମଝିରେ ମଝିରେ ରାଗ ହଉ, ସେ ଯାଇକି ଦେବତା ରାଜ୍ୟରେ ଭୀଷଣ ପିଟାପିଟି କରନ୍ତି, ସେ ତ ବିଚାର ଅମୃତ ଖାଇଦେଇଛନ୍ତି, ମରିବେ ବି ନାହିଁ। ମାନେ ମନେକର ଗୋଟେ ଗୋଟେ ସାପ ଥାଏ, ସେ ସାପଟା ନାଁ ହଉଛି ରଣା ସାପ, ତାକୁ ଯଦି ବାଡ଼ିରେ ପିଟିବେ ତା ମେରୁଦଣ୍ଡଟା ଛିଡ଼ା ହେଇଯିବ, ଆଉ ସେ ମେରୁଦଣ୍ଡ ଏତେ ଶକ୍ତ ଯେ ତାକୁ ବାଡ଼ିରେ ଯେତେ ପିଟିଲେ ବି ସେ ଭାଙ୍ଗିବନି, ହଜାର ହଜାର ଥର ପିଟିଲେ ବି ସେ ସାପଟା ସହଜରେ କାଳେ ମରେ। ମତେ ଲାଗେ ଏ ଦେବତା ମାନେ ହେଉଛନ୍ତି ରଣା ସାପ। ଅସୁର ମାନେ ଯେତେବେଳେ ମାରୁଥିବେ, କେମିତି ମାରୁଥିବେ? ତାଙ୍କ କଣ୍ଟା ଫଣ୍ଟା ଗୁଡା ଦେଖିଛନ୍ତି ନା ଚିତ୍ର ଗୁଡାକ, ଗୋଟେ ଲୁହା ଗ୍ଲୋଭରେ କଣ୍ଟା ଗୁଡା ଲାଗିବ, ସେଇଥିରେ ଦଶ ପନ୍ଦର ପ୍ରାଣ ପକେଇଲେ ମଣିଷର ଭାଗ୍ୟରେ ମରିଯାଉଛି, ମରିଗଲା ସହିଲା ତାକୁ ସେ ଫେରି ପେଟୁ ବି ଯାଏ, କିନ୍ତୁ ବିଚରା ଦେହଟା ସେ ମରିବ ନାହିଁ ମାଡ଼ ଗୁଡା କହୁଥିଲେ। ଅସୁର ମାନେ ବି ପ୍ରତିବାଦ କରିଥିଲେ ଯେ ତମେ ସବୁ କାହିଁ ଅମୃତ ଖାଇଗଲ, ତମେ ସବୁ ଅମର ହେଇଗଲା, ଆମର କଣ ହେଲା? ଆମେ କୋଉ ଈଶ୍ୱରଙ୍କର ନୁହେଁ, ଆମେ କୋଉ ସୃଷ୍ଟିର ନୁହେଁ, ସୃଷ୍ଟିର ସତ୍ୟର ସମସ୍ତଙ୍କ ଅଧିକାର ଅଛି, ଆମର ବି ଭାବୁଛୁ। କିନ୍ତୁ ଅସୁର ମାନଙ୍କର ଯୋଉଟା ମେନ୍ ଯୋଉଟା ମାଧ୍ୟମ, ହିଂସାଚରଣ କରିବା, ବିଦ୍ୱେଷ ପ୍ରକଟ କରିବା, ହିଂସାଚରଣ କରିବା, ସେଇଟା ଦ୍ୱିତୀୟ ନୁହେଁ। ସାବିତ୍ରୀ ବି ମୃତ୍ୟୁକୁ ବିଜୟ କରିବାକୁ ଚାହିଁଛନ୍ତି, ଅମୃତ ଚାହିଁଛନ୍ତି, କିନ୍ତୁ ଅସୁର ମାନଙ୍କ ମାର୍ଗରେ ନୁହେଁ, ଦ୍ୱିତୀୟ ମାର୍ଗରେ। ସେଥିପାଇଁ ସେ ଦିବ୍ୟ ଚେତନାର ଅଧିକାରୀ ସେ କହୁଛନ୍ତି ଯେ ମଣିଷର ଗୋଟେ ପସିବିଲିଟି ଅଛି, ଗୋଟେ ପୋଟେନ୍ସିଆଲ ଅଛି, ଦି ଏମର୍ଜେନ୍ସ ଅଫ୍ ଏ ନ୍ୟୁ ପସିବିଲିଟି ଅର୍ ପୋଟେନ୍ସିଆଲ ଫର୍ ହ୍ୟୁମାନିଟି ରିପ୍ରେଜେଣ୍ଟେଡ୍ ବାଇ ସାବିତ୍ରୀ। ସାବିତ୍ରୀଙ୍କ ଜରିଆରେ ସେଟା ଉପସ୍ଥାପିତ ହୋଇଛି, ମଣିଷର କଣ ନୂଆ ଭାଗ୍ୟ ଅଛି, ମଣିଷର କଣ ନୂଆ ସମ୍ଭାବନା ରହିଛି, ମଣିଷ ପାଖରେ କଣ ପୋଟେନ୍ସି ଅଛି, ସେ ଯେ ଅମରତ୍ୱର ବିଜୟ ସେଇ କଥାରେ ସେ ସ୍ଥାପିତ କରୁଛନ୍ତି, ମନେ ପକେଇ ଦେଉଛନ୍ତି ଦେବତାକୁ। ଏଠି ଏଇ କଣ୍ଟେକ୍ସଟ, ଏଇ ପ୍ରସଙ୍ଗରେ ଇସୁର ଅର୍ଥ ହେଉଛି, ଇସୁର ଅର୍ଥ ହେଉଛି ଏ ମେଟର ଅଫ୍ ଇମ୍ପୋର୍ଟାନ୍ସ, ଏ ମେଟର ଅଫ୍ ଇମ୍ପୋର୍ଟାନ୍ସ, କୋଉଟା ଗୁରୁତ୍ୱପୂର୍ଣ୍ଣ? ଆମେ ବର୍ତ୍ତମାନ ଯେତେ ଜଣ ଭାଇ ଭଉଣୀ ଅଛନ୍ତି ସମସ୍ତଙ୍କୁ ଗୋଟେ କାଗଜ ଦେବା, ହେଇଗଲା ଗୋଟେ କଲମ ଦେବା, ଇଏ ୱାର୍କସପ୍ ହବା ଉଚିତ। ଆମେ ଲେଖିବା ଯେ ହ୍ୱାଟ୍ ଇଜ୍ ଇମ୍ପୋର୍ଟାଣ୍ଟ ଫର୍ ଅସ୍, ହ୍ୱାଟ୍ ଇଜ୍, ଯିଏ ଯେତିକି ପାରିବା, ପାଞ୍ଚ ଧାଡ଼ି ଲେଖନ୍, ଧାଡ଼ିଏ ଲେଖନ୍ତୁ, ଦୁଇ ଧାଡ଼ି ଲେଖନ୍ତୁ, ଲେଖନ୍ତୁ, ହ୍ୱାଟ୍ ଇଜ୍ ଇମ୍ପୋର୍ଟାଣ୍ଟ ଫର୍ ଅସ୍। ଆପଣ ନିଜେ ନିଜେ ଭାବନ୍ତୁ, ମୁଁ ପଚାରୁ ନାହିଁ, ଆମ ଆମ ପାଇଁ କ'ଣ ଇମ୍ପୋର୍ଟାଣ୍ଟ, ଆମେ କୋଉଟା କରିବା? ଆମେ ଯାହା କରିବା ସେଟା ପରମାର୍ଥିକ ନୁହେଁ କି ଦ୍ୱିତୀୟ ନୁହେଁ, ଆମେ ମଣିଷର କଥା କହିବା। ଇମିଡିଏଟ ମୋ ବାପାକୁ ପାରାଲିସିସ୍ ଦେଇଛି, ସେ ଘରେ ଶୋଇଛନ୍ତି, ତ ମୁଁ କ'ଣ କହିବି? ମୁଁ କହିବି ମୋତେ ଅମୃତ ମିଳୁ ନା ମୋ ବାପାର ଦେହ କହିବି? ସାବିତ୍ରୀଙ୍କ ଜାଗାରେ ଥିଲେ ଆମେ କ'ଣ କହିଥାନ୍ତି? ସତ୍ୟବାନ ବଞ୍ଚିଯାଉ, ମୋର ବୈଧବ୍ୟ ବଞ୍ଚିଯାଉ, ସେଟା ବି ସେ କହିଛନ୍ତି, କିନ୍ତୁ ସମଗ୍ର ମଣିଷ ପାଇଁ ମଧ୍ୟ ଅମରତ୍ୱର ସୂତ୍ରଟିକୁ ରଖିଯାଇଛି, ଠିକ ହେଲା। ତେଣୁ ସାଇମଲ୍ଟେନିଅସଲି ଏଇ କାମଟି କରିପାରିବା,
ଯୁଗପତ ଭାବରେ ଦୁଇଟି ଯାକ, କାରଣ ତାଙ୍କ ମନରେ ସତ୍ୟବାଦ ନାହାନ୍ତି, ତାଙ୍କ ମନରେ ସମଗ୍ର ମାନବ ଜାତି ରହିଛି, ସେ ମନେ ମାନବର ଅଧିକାର ମାଗୁଛନ୍ତି, ସତ୍ୟବାଦର ଅଧିକାର, କୌଣସି ବ୍ୟକ୍ତିଗତ ମନୁଷ୍ୟର ଅଧିକାର ନୁହେଁ, ସମଗ୍ର ମାନବ ଜାତିର ଅଧିକାରଟିକୁ ସେ ମାଗୁଛନ୍ତି। ତେଣୁ ତାଙ୍କ ପାଇଁ ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଗୋଟେ ଛୋଟ ଛୁଆକୁ ବି ପଚାରନ୍ତୁ ତା ପାଇଁ କଣ ଗୁରୁତ୍ୱପୂର୍ଣ୍ଣ, ସେ କଣ କହିବ, ମୋ କ୍ୟାରିୟର ତିଆରି କରିବା ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ, ଚାକିରି କରିବା ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ, ମଣିଷ ପରି ମଣିଷ ଯିଏ ହେବା ଗୁରୁତ୍ୱପୂର୍ଣ୍ଣ, କାରଣ ତା ବାପା ମା ତାକୁ ସେୟା ଶିଖିଛି। ଇଏ ପୁରୁଣା ପୃଥିବୀର ନିୟମ, କିନ୍ତୁ ନୂଆ ପୃଥିବୀର ନିୟମଟି ହେଉଛି ଯେ ଆମେ ଅମରତ୍ୱ ଚାହୁଁ, ଏଇଟାକୁ ସ୍ୱର୍ଗ କରି ଗଢ଼ିବାକୁ ଚାହୁଁ, ଆମେ ଦେବତା ହେବାକୁ ଚାହୁଁ, ଆମ ଜୀବନରୁ ଦୁର୍ଭାଗ୍ୟ ଯାଉ, ଆମ ଜୀବନରୁ ଏଇ ଦୁଃଖ ଯାତନାର ସବୁ ଅନ୍ତ ହଉ, ସମସ୍ତଙ୍କ ଜୀବନ ଖାଲି ଜଣଙ୍କ ଜୀବନ, ଏଇଟା ସେପରି କଥା ନାହିଁ ଯେ ଆପଣ ଟ୍ରେନରେ ଛିଡ଼ା ହେଇଛନ୍ତି ଆପଣ ସିଟ୍ ପାଇବେ, ଜଣେ ଅମରତ୍ୱ ପାଇବା ସେ ତ ପାଠ ସରିଯାଇଛି, ଜଣେ ଦୁଃଖ ଯନ୍ତ୍ରଣାରୁ ମୁକ୍ତ ହେବା ସେଟା ତ ସରିଯାଇଛି, ମୁକ୍ତି ପାଇଥିବା ଅନେକ ଲୋକ ଥିଲେ ବୁଦ୍ଧ ପୁରୁଷ। କିନ୍ତୁ ଏଠି ସମସ୍ୟାଟି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ ଏଇଟା ଗୋଟେ କଲେକ୍ଟିଭ ଲିବରେସନର କଥା, ସାମୂହିକ ମୁକ୍ତିର କଥା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ସାମୂହିକ ମୁକ୍ତି, ସମଗ୍ର ମାନବ ସମାଜର ମୁକ୍ତି। ତାପରେ ମୁଁ ସେ ଇସୁ ଶବ୍ଦକୁ ଆସୁଛି, ଇସୁ ଶବ୍ଦ ହେଲା ଏ ପଏଣ୍ଟ ଅର୍ କ୍ୱେଶ୍ଚେନ୍ ଟୁ ବି ରିଜଲ୍ଭ, କୋଉଟାକୁ ସମାଧାନ କରାଯିବ, ସେ କଥା ଗୋଟେ ଏକାଧିକ ଥର ମୋ ଠାରୁ ଶୁଣିଲି, ମୁଁ ଏଇଟା ମଜାରେ କହେ, ଏଇଟା ମୋ ପିଲାଦିନରୁ ମୋ ଭିତରେ ସେ ପ୍ରଶ୍ନଟା ଅଛି। ଏବେ ଆମେ ସବୁ ବସିଛନ୍ତି ବଡ଼ ସେକ୍ୟୁଲର ଆରାମ ସେ ଅଛନ୍ତି, ମାଙ୍କ ଚେତନାରେ ଅଛନ୍ତି, ପୁରା ମା ଛିଡ଼ା ହେଇଯିବ ଆମ ଆଗରେ, ଫଟୋରୁ ବାହାରି ଅଛି ପିଲା, କହିବେ ଯେ କାଳେ ଆମେ ଚିହ୍ନି ନକରେ ଠିକ ତାଙ୍କ ଅରିଜିନାଲ ବେଶରେ ବି ଆସିବେ, ଯେ ଗୋଟେ ଆମ ମାଇଣ୍ଡରେ ଅଛି, ଓକେ ସିଂହ ବାହିନୀ ଆସିକି ଛିଡ଼ା ହେବେ, କହିବେ କ'ଣ ମାଗୁଛୁ ମାଗେ, ଆମେ ସବୁ କ'ଣ ମାଗେ, ଆର୍ ୟୁ ରେଡି, ଆମେ କିଏ ପ୍ରସ୍ତୁତ କି, ଆମେ କେହି ପ୍ରସ୍ତୁତ ନୁହନ୍ତି, ଆଗେ ତ ଆମେ ଥରିବା ହେଲା କି ଟ୍ରେମ୍ବୁଲ୍ କରିବେ, ଆମେ ଟଲରେଟ୍ କରିପାରିବାନି ସେମାନେ ବ୍ୟୁଟି, ବ୍ୟୁଟି ଦ୍ୟାଟ୍ ହୁଇଚ୍ କ୍ୟାନଟ୍ ବି ଟଲରେଟେଡ୍, ଆପଣ ଏଠି ବସିପାରିବେନି ସ୍ଥିର ହେଇକି ଭାବି ଦିଅନ୍ତୁ, ସେଟା ଯେଉଁମାନଙ୍କ ସହିତ ଘଟିଛି ସେମାନେ ଗୋଟେ ଜାଣନ୍ତି, ଆପଣ ପ୍ରଥମେ ନିଜ ଜାଗାରେ ବସିପାରିବେ ନାହିଁ, ୟୁ ୱିଲ୍ ଟ୍ରେମ୍ବୁଲ୍, ନିଜକୁ ରକ୍ଷା କରିବାଟା ବଡ଼ କଥା ନାହିଁ, କେ ପୂର୍ଣ୍ଣ ବେଶ ଧରିକି ଛିଡ଼ା ହେଇଯିବେ। ଆଚ୍ଛା ଯଦି ମାଗିଲେ ଆପଣ ଷ୍ଟେବୁଲ୍ ହେଇଛନ୍ତି, ଆପଣ ପ୍ରସ୍ତୁତ ନହେଲେ ତ ଷ୍ଟେବୁଲ୍ ହେଇପାରିବେନି, ଧରନ୍ତୁ ଅସୁରମାନେ ପ୍ରସ୍ତୁତ ହେଇକି ତପସ୍ୟା କରୁଥିଲେ, ଆମ ବ୍ରହ୍ମା ଆସିବ ମୋତେ ଏଇ ବର ଦେବେ, ଆଉ ବ୍ରହ୍ମା ପ୍ରକଟ ହେଉଥିଲେ, ଶିବ ପ୍ରକଟ ହେଉଥିଲେ, ସେମାନେ ଜାଣିଥିଲେ ମୁଁ ଏଇ ବରଟା ମାଗିବି, ମୋତେ ଏଇଟା ଦରକାର ଅଛି। ଆମେ ମଣିଷମାନେ ଯେ ହଜାର ପ୍ରକାର ଝାମେଲା ରହିଛି, ଯେ କ'ଣଟା ମାଗିବ, କ'ଣଟା ମାଗିବ, କୋଉଟା ତା ପାଇଁ ଗୁରୁତ୍ୱପୂର୍ଣ୍ଣ ସେ ଜାଣେ ନାହିଁ, ଇସୁ ହେଲା କଣ ତା ପାଇଁ ଗୁରୁତ୍ୱପୂର୍ଣ୍ଣ ସେ ଜାଣେ ନାହିଁ। ଦ୍ୱିତୀୟ କଥା, ଦି କ୍ୱେଶ୍ଚନ୍ ଟୁ ବି ରିଜଲ୍ଭ, ତା ଜୀବନରେ ଯଦି ଗୋଟେ ଦୁଇଟା ସମାଧାନ ଦିଆଯିବ, ତାକୁ ଏକ ବା ଦୁଇ, ଆପଣ କୋଉ ଜିନିଷଟା ସମାଧାନ ଚାହିଁବେ, ଯଦି ଏକ ଆମେ ୱାର୍କସପ୍ରେ ତିଆରି କରନ୍ତି ଆମେ କ'ଣ ସମାଜରେ ସମାଧାନ ଦେବେ, ଆମେ କହିପାରିବା ଯେ କେତେ ପିଲାଳିଆ ଆମ ଉତ୍ତର ଗୁଡ଼ିକ ହବ, ଆଉ କେତେ ହ୍ୟୁମେନ୍ ହବ, ଏଇଟା ଆଦୌ ଦିବ୍ୟ ଚେତନାର କଥା ହୋଇପାରିବ ନାହିଁ, କାରଣ ସେଭଳି ଏକ ଚେତନାକୁ ଭିତରେ ଆମେ ବଞ୍ଚିପାରୁ ନାହାନ୍ତି। ତୃତୀୟ କି କଥାଟି ହେଲା, ସାବିତ୍ରୀ ହେଲେ ଇସୁ, ସେ କଥା ଆମେ କହିଲୁ, ଇସୁ କାହାଙ୍କର ହସ୍ତଗତିଙ୍କର, ହେଲେ ତାଙ୍କ ଜନ୍ମରେ କ'ଣ ପରିଣତି ଅଛି, ମୁଁ ସେଟା ମୂଳରୁ ବି କହିଛି, ଆମ ସମସ୍ତଙ୍କ ଜନ୍ମର ପରିଣତି ଅଛି, କିନ୍ତୁ ସେଗୁଡ଼ା ବହୁତ ସ୍ପେସିଫିକ୍, ଟିକେ ଟିକେ ନିର୍ଦ୍ଦିଷ୍ଟ, କିନ୍ତୁ ଅସୀମିତ ଗୋଟେ ସମ୍ଭାବନାକୁ ନେଇ, ଅସୀମିତ ଏକ ପ୍ରତିଶ୍ରୁତିକୁ ନେଇ, ଅସୀମିତ ଏକ ବରଦାନକୁ ନେଇ, ଅସୀମିତ ଏକ ଆଶୀର୍ବାଦ ନେଇ, ଅସୀମିତ କରୁଣାକୁ ନେଇକି ମା ସାବିତ୍ରୀ ଜଗତକୁ ଆସିଥିଲେ, ଏଇଟା ହିଁ ତାଙ୍କ ଜନ୍ମର ଉଦ୍ଦେଶ୍ୟର କଥା। ନ୍ୟୁ ଡେଭଲପମେଣ୍ଟ ଅର୍ ପସିବିଲିଟି, ଏମର୍ଜେନ୍ସ ଅଫ୍ ଏ ନ୍ୟୁ ଏରା ଫର୍ ହ୍ୟୁମାନିଟି, ନୂଆ ଜଗତ ନିର୍ମାଣ ହେବ, ନୂଆ ସମ୍ଭାବନା ଆସିବ, ନୂଆ ପ୍ରଜାତି ଆସିବ, ଅତିମାନସର ଜାତି ଆସିବ, ବିଜ୍ଞାନମୟ ଚେତନାର ମଣିଷ ଗୁଡ଼ିକ ତିଆରି ହେବେ, ମନ ଚେତନାର ଉର୍ଦ୍ଧକୁ ଯିବେ, ସେମାନେ ପରା ଚେତନାର ମଣିଷ ହେବେ, ପରା ପ୍ରକୃତିର ମଣିଷ ହେବେ,
ତାଙ୍କ ମନ ପ୍ରାଣ ଶରୀର ସବୁ ରୂପାନ୍ତରିତ ହେଇଯାଇଥିବ, ଏଭଳି ପରିକଳ୍ପନା କାହିଁକର ଥିଲା, କେବେ କୋଉଠି ଥିଲା? ସାବିତ୍ରୀ ଆସିବା ପୂର୍ବରୁ ଏ ଜଗତରେ କୋଉଠି ଥିଲା ଏଭଳି ଗୋଟେ ପରାର୍ଥ ଜୀବନ, ଯୋଉ ଜୀବନରେ ସବୁ କଥା ଗୁଡିକ ମାନେ ପରମାତ୍ମାଙ୍କ ଅର୍ଥରେ, ଭଗବାନଙ୍କ ଅର୍ଥରେ, ଭଗବାନଙ୍କ ଅର୍ଥରେ ଆମେ ଭଗବାନଙ୍କର ଯତ୍ନ ହେବା, ଭଗବାନଙ୍କର କାର୍ଯ୍ୟ କରିବା, ଭଗବାନଙ୍କ ପାଇଁ ବଞ୍ଚିବା, ଭଗବାନଙ୍କ ଚେତନାକୁ ନେଇ ରହିବା, ଏ ସବୁ କଥା ଏବେ ତ ଆମେ ସେଇ ଚେତନାରେ ଯିବୁ। ଆପଣ ମାଡ଼ ଖାଇଛନ୍ତି ନାହିଁ ନା? ମୁଁ ମାଡ଼ ଖାଇଛି। ଧରନ୍ତୁ ଲଞ୍ଚରେ ଆପଣ ଗୋଟେ କ'ଣ ଖାଇଦେଲେ, ସେଇଠି ବସିକି କହିବେ ଡିନରରେ କ'ଣ ଖାଇବେ, କହନ୍ତି ନା ଲୋକ ଗୋଟେ ବଡ଼ମାନେ କହନ୍ତି ଜମ ହସିବ, ଜମ ହସିବ ଇଆର ଆୟୁଷ କେତେ ଯେ, ଇଏ ହସିକି ରାତିରେ କ'ଣ ଖାଇବେ ଭାବୁଛି, ବଡ଼ ଭାତକୁ ଆୟୁଷ ନାହିଁ କହନ୍ତି ନା ମଣିଷର ଜୀବନଟି ଏପରି। ଆପଣ କେତେ ଥର ଦେଖିଛନ୍ତି ନେଇକି ମୋ ଆଖିରେ ମୋତେ ତିନି ଥର ଦେଖିଲେ, ମାନେ ଲୋକ ଆଗରେ ଭାତ ବଢା ହେଇଥିବ, ସେ ବେସିନରେ ହାତ ଧୋଇ ଆସି ଖାଇବ, ଖାଇପାରୁଛି ସେ ବେସିନ ପାଖରେ ଗଳି ପଡ଼ୁଛନ୍ତି। ମୋ ଜଣେ ଭାଉଜ ଗଳି ପଡ଼ୁଥିଲେ, ଆଉ ଜଣେ ଭାଉଜ ପୋଡ଼ି ହେଇଥିଲେ, ଆଉ ଏବେ ଗୋଟେ ମୋର ସାଙ୍ଗ ପଡ଼ିଗଲେ, ଭାତ ବଢା ହେଇଛି କିନ୍ତୁ ସେ ହାତ ଧୋଇବାକୁ ଯାଇକି ଆଉ ଫେରିପାରିବ, ସେ ବେସିନ ପାଖରେ ଚାଲିଯାଇଛି ତିନିଟା ଦେଖିଲେ। ତେଣୁ ସେଇଭଳି ଯେତେବେଳେ ଗୋଟେ ମଣିଷ ରହିଛି, ସେଇ ମଣିଷ ପାଖରେ କୋଉଟା ଗୁରୁତ୍ୱପୂର୍ଣ୍ଣ, ସେଇ ମଣିଷ ଆଗରେ କୋଉଟା ପ୍ରଶ୍ନ, ସେଇ ମଣିଷ ଆଗରେ କୋଉଟା ଫଳାଫଳ, ସେଇ ମଣିଷ ଆଗରେ କ'ଣ ସମ୍ଭାବନା, କ'ଣ ସମ୍ଭାବନା ନେଇ ଉପସ୍ଥିତ କିଡ଼ି କ'ଣ, ଏଇଟା ହେଉଛି ପ୍ରସଙ୍ଗ। ଆଶା କରୁଛି ଆମେ 5% ହେଲେ ବୁଝିବା ପ୍ରସଙ୍ଗଟା କ'ଣ, କ'ଣ ଗୁରୁତ୍ୱପୂର୍ଣ୍ଣ, କ'ଣ ଫଳାଫଳ ସାବିତ୍ରୀଙ୍କ ଜନ୍ମର, କ'ଣ ସମ୍ଭାବନା ଆଉ କ'ଣ ପ୍ରଶ୍ନ। ମୂଳ କଥାଟି ହେଉଛି ସାବିତ୍ରୀଙ୍କ ଜନ୍ମର ତାତ୍ପର୍ଯ୍ୟ, ସାବିତ୍ରୀଙ୍କ ଜନ୍ମର ତାତ୍ପର୍ଯ୍ୟ, ସିଗ୍ନିଫିକାନ୍ସ ଅଫ୍ ସାବିତ୍ରୀ ବାର୍ଥ। ତାପରେ ଆମେ ଗୋଟିଏ ଶବ୍ଦ ସହିତ ପରିଚିତ ହେବା, ସେ ଶବ୍ଦଟି ପଲିଟିକାଲ ଶବ୍ଦ, ତାକୁ କହନ୍ତି ଟର୍ଣ୍ଣିଂ ପଏଣ୍ଟ। ଟର୍ଣ୍ଣିଂ ପଏଣ୍ଟ ଆମ ସମସ୍ତଙ୍କ ଜୀବନରେ ଟର୍ଣ୍ଣିଂ ପଏଣ୍ଟ ଅଛି ନା, ଅଛି ନା? ଆପଣଙ୍କ ଜୀବନର ମୋଡ଼ଟା ବଦଳିଗଲା ହଠାତ୍ କେମିତି ତନ୍ମୟ, ଖାଲି ବ୍ୟକ୍ତି ନୁହେଁ, ସମୂହର ଜୀବନରେ ବି ଟର୍ଣ୍ଣିଂ ପଏଣ୍ଟ ଅଛି, ଗୋଟେ ଜାତିର ଜୀବନରେ ବି ଟର୍ଣ୍ଣିଂ ପଏଣ୍ଟ ଅଛି। କେତେବେଳେ ଜୀବନ ମୋଡ଼ ନବ, ମୋଡ଼ାଟା କୋଉଠି ଜୀବନରେ ସେଟା ଆମେ କହିପାରିବା। ତାକୁ ଯଦି ଆଉ ଟିକେ ଭାଷାଟିକୁ ଅଧିକ ଟେକ୍ନିକାଲ କରିବା ଲାଙ୍ଗୁଏଜଟିକୁ, ସେଟା ହେଉଛି ରେନାସା, ତାକୁ କହନ୍ତି ରେନାସା। ପୁନର୍ଜାଗରଣ କୁହନ୍ତୁ ବା ଇସ୍ୟୁ ହେଲା ଟର୍ଣ୍ଣିଂ ପଏଣ୍ଟ। ଏ ଟର୍ଣ୍ଣିଂ ପଏଣ୍ଟଟା କେବେ ଆସିଥିଲା ମଣିଷର ଭାଗ୍ୟରେ, ମୁଁ ବ୍ୟକ୍ତିର ଭାଗ୍ୟ କଥା କହୁନାହିଁ, କୌଣସି ଦେଶର ଭାଗ୍ୟ କଥା କହୁନାହିଁ, ମୁଁ କହୁଛି ମଣିଷର, ମଣିଷ ଜାତିର ଭାଗ୍ୟରେ କେବେ ଟର୍ଣ୍ଣିଂ ପଏଣ୍ଟ ଆସିଲା, ସେଇ ମୋଡ଼ଟା କେବେ ଆସିଲା, ଯେବେ ବିବର୍ତ୍ତନଟିକୁ ସାଧନାର ସତ୍ୟ ଭାବରେ ଗ୍ରହଣ କରା। ସେଟା କେବେ ହେଇଥିବ? ସାବିତ୍ରୀଙ୍କ ଆସିବା ପରେ, ସାବିତ୍ରୀ ଆସିବା ପରେ ବିବର୍ତ୍ତନକୁ, ଚେତନାର ବିବର୍ତ୍ତନକୁ, ମନର ବିବର୍ତ୍ତନକୁ, ପ୍ରାଣର ବିବର୍ତ୍ତନ, ଚେତନାର ବିବର୍ତ୍ତନ ହେଲେ ତ ସବୁ ବିବର୍ତ୍ତନ ଆପେ ଆପେ ହବ ନା? 5 ବର୍ଷ ତଳେ ଗୋଟେ ପିଲାକୁ ଦେଖିଲି, ପିଲାଟି ଚାକିରି କରୁଥିଲା ବଡ଼ ଅଙ୍କରେ, କାଲି ବି ସେ ଦେଖା ହେଇଥିଲା ମୋତେ। ତାଙ୍କର ଘରେ ଏତେ ସମସ୍ୟା ଅଛି, ସେ ପିଲାଟି ନିଜେ ମ୍ୟାରେଜ୍ କରିନେ, ବଡ଼ ଚାକିରି କରୁଥିଲେ କିନ୍ତୁ ନଟ୍ ମ୍ୟାରେଜ୍। ତା ଭଉଣୀମାନଙ୍କର ବି ପ୍ରବଳ ସମସ୍ୟା,
ସେ ବ୍ୟକ୍ତିଗତ ସ୍ତରରେ ବଡ଼ ହତାଶ ହେଇଯାଇଥିଲା, ବଡ଼ ନିରାଶ ହେଇଯାଇଥିଲା, ଆଉ ତା ଚେହେରା ବି ସେମିତି ଦିଶୁଥିଲା। ତାକୁ ଦେଖିଲେ ଆପଣ ଜାଣିଲେ ସେ ଗୋଟେ ଫ୍ରଷ୍ଟ୍ରେଟେଡ୍, ଇରିଟେଟେଡ୍, କେମିତି ତା ଚେହେରାରେ ବି ସେମିତି ଜିନିଷଟା ଦେଖା। କଣ ହେଲା ଯେ ପାରିଲା ଚାକିରି ଛାଡ଼ିଦେଲା, ଦିନେ ପୁଣି ଚେରି ପଡ଼ିଲା। ମୁଁ କହୁନି ଆପଣ ଆଜି ଏହା କରିବେ, ସେମିତି କରନ୍ତୁ ନାହିଁ, ଧୀରେ ପଳେଇଲା। ଗଲା ପରେ ସେଠି ସେ ବାଇଆ ଭଳିଆ ବୁଲିଲା। ମୁଁ କହିଲି ଏ ପିଲାଟି ପାଗଳ ହେଇଯିବ। ମୁଁ ଦିନେ ତା ପାଇଁ ପ୍ରେୟାର କରେ, ମୁଁ କହିଲି ତାର ସୁଧୁରିଯିବ। ମୁଁ ଏବେ ଦେଖୁଛି ତା ଭିତରଟା ଶାନ୍ତ ହେଇଯାଇଛି, ସେଟଲ ହେଇଯାଇଛି, ଏଟା ତା ମୁହଁରୁ ଦିଶୁଛି। ଖବର ନାହିଁ ଚେତନା ପରିବର୍ତ୍ତନ ହେଲେ ଦେହଟା ବଦଳିଛି ହୋଇଥାଏ, ଦେହଟା ବି ବଦଳିଛି। ମୋ କଥା ନିର୍ଭର କରୁଛି ଚେତନା ଉପରେ, ଆପଣଙ୍କ ଦେହଟି କିପରି ହବ, ମନଟି କିଭଳି ହବ, ପ୍ରାଣଟି କିଭଳି ହବ, ଏଇଟା ନିର୍ଭର କରୁଛି ଆମ ଚେତନାର ପରିବର୍ତ୍ତନ ଉପରେ। ତେଣୁ ଯେତେବେଳେ ଚେତନାର ପରିବର୍ତ୍ତନକୁ ଆମ ସମସ୍ୟାର ସମାଧାନ ରୂପେ ଗ୍ରହଣ କରାଗଲା, ଆମ ସମସ୍ୟାର ସମାଧାନ ରୂପେ ଚେତନାର ପରିବର୍ତ୍ତନକୁ ଗ୍ରହଣ କରାଗଲା ସାବିତ୍ରୀଙ୍କ ଜନ୍ମ ପରେ, ସେଇଟା ହିଁ ହେଉଛି ଆଉଟକମ୍, ସେଇଟା ହେଉଛି ଟର୍ଣ୍ଣିଂ ପଏଣ୍ଟ। ଶ୍ରୀମନ୍ଦ କହୁଛନ୍ତି ସାବିତ୍ରୀ ବାର୍ଥ ଏଜ୍ ଏ ଟର୍ଣ୍ଣିଂ ପଏଣ୍ଟ ଇନ୍ ଦ ଇଭଲ୍ୟୁସନ୍ ଅଫ୍ ୟୁ ମାଇଣ୍ଡ। ଗଭୀର ଶବ୍ଦ ନାହାନ୍ତି, ଓଡ଼ିଆରେ କହିଲେ ସେ ଶବ୍ଦ ଗୁଡ଼ା ଏତେ ମଜା ଆସେ, ଶ୍ରୀ ଅରବିନ୍ଦଙ୍କ ମୂଳ ଶବ୍ଦ ଗୁଡ଼ା କହିବେ। ସାବିତ୍ରୀ ବାର୍ଥ ଏଜ୍ ଏ ଟର୍ଣ୍ଣିଂ ପଏଣ୍ଟ ଇନ୍ ଦ ଇଭଲ୍ୟୁସନ୍ ଅଫ୍ ୟୁ ମାଇଣ୍ଡ। ସେ କଣ କରୁଛି, ରେଖାଙ୍କିତ କରୁଛି, ମାର୍କିଂ ରେଖାଙ୍କିତ କରୁଛି ଦି ପସିବିଲିଟି ଅଫ୍ ଏ ନ୍ୟୁ ଏରା, ଗୋଟେ ନୂତନ ସମୟର ସମ୍ଭାବନାକୁ ସେ ରେଖାଙ୍କିତ କରୁଛି। ଆଚ୍ଛା ସେ ନୂଆ ସମୟଟା କଣ, ନୂଆ ସମୟଟି ସେ ଏରା ଅଫ୍ ଡିଭାଇନ୍ କନସିୟସନେସ୍ ଅନ୍ ଆର୍ଥ, ଏରା ଅଫ୍ ଡିଭାଇନ୍ କନସିୟସନେସ୍ ଅନ୍ ଆର୍ଥ। ପୃଥିବୀ ଉପରେ ଏବେ ପାର୍ଥିବ ଚେତନା ଅଛି, ତୋର ମୋର ଲାଭ ସ୍ୱାର୍ଥ, ଭଲ ମନ୍ଦ, ପାପ ପୁଣ୍ୟ, ଯେଉଁ ଜଙ୍ଗଲ ଗୁଡ଼ିକ ରହିଛି ମଣିଷ ପାଖରେ ସେଗୁଡ଼ିକୁ ଦିବ୍ୟ କୁହାଯାଇପାରିବ ନାହିଁ, କିନ୍ତୁ ଦିବ୍ୟ ଚେତନାରେ ଭରପୁର ହୋଇଥିବା ଏକ ପୃଥିବୀର ନୂତନ ସମୟର ସମ୍ଭାବନା ଏଇଟା ରେଖାଙ୍କିତ ଯେ ହଁ ୟେସ୍ ସାବିତ୍ରୀ, ମଣିଷର ଜୀବନରେ, ମଣିଷ ଜାତିର ଭାଗ୍ୟରେ ଏଇଭଳି ପରିବର୍ତ୍ତନଟି ଆଣିଲା। ତାହେଲେ ଯଦି ମର୍ମତ ଦେଖିବା, ମର୍ମତ ଯୋଉ ଇସୁ ନାମକ ତାଙ୍କ ସମସ୍ୟା କୁହନ୍ତୁ ନାହିଁ, ଆମେ ତା ପ୍ରସଙ୍ଗ କରିପାରିବା ବା ମାନେ ସେଇ ଆମ ସମସ୍ୟା ଗୁଡ଼ିକର ସମାଧାନ କୁହନ୍ତୁ, ନିର୍ଗମନ ଆମେ ବାହାରିଯିବା, ଏକ୍ଜିଟ୍ କରିଯିବା ଆମ ସମସ୍ୟାରେ, ଆମ ଅଭିଜ୍ଞତାରେ, ଆମ ସୀମିତତାରୁ ଆମେ ନିର୍ଗମ କରିବା, ନିର୍ଗମନ କେମିତି ବାହାରିବା। ସାବିତ୍ରୀ ଯେମିତି ବାହାରିଛ, ସାବିତ୍ରୀ ପ୍ରୋଟାଗନିଷ୍ଟ କାହିଁକି, ଗୋଟେ ନାୟିକାକୁ ଆମେ କାହିଁକି ଦେଖୁ, ଗୋଟେ ନାୟକକୁ ଆମେ କାହିଁକି ଦେଖୁ ସିନେମାରେ, ଯେ ସେ ଜୀବନରେ ଗୋଟେ ସଂଘର୍ଷ କରି ଜିତିପାରିଛି, ସେ ତ ନାୟକ। ତେଣୁ ସାବିତ୍ରୀ ଯେଉଁ ସଂଘର୍ଷଟି କରିଛନ୍ତି, ଯେଉଁ ତପସ୍ୟାଟି କରିଛନ୍ତି, ଯେଉଁ ଉପାୟ ଅବଲମ୍ବନ କରିକି ତାଙ୍କ ଜୀବନରେ ସେଇ ଦିବ୍ୟତାଟାକୁ ସ୍ଥାପିତ କରିପାରିଛନ୍ତି ସମଗ୍ର ମାନବ ଜାତି ପାଇଁ, ସେଇଟା ହେଉଛି ଗୋଟେ ସେଣ୍ଟ୍ରାଲ ଥିମ୍। ସେଇଟା ସାବିତ୍ରୀଙ୍କ ଜନ୍ମର ଯେଭଳି ଗୋଟେ ଫଳାଫଳ, ସେଇଟା ମଧ୍ୟ ଅଶ୍ୱପତିଙ୍କ ତପସ୍ୟାର ଏକ ଫଳାଫଳ। କାରଣ ଏଇଟା ତ ଆପେ ଆପେ ହିଁନି, ପ୍ରଥମେ ଅଶ୍ୱପତି ଭାବିଲେ ପୃଥିବୀର ମଣିଷର ଏଇ ସଙ୍କଟର କେମିତି ସମାଧାନ, ମୋର ତପସ୍ୟା ସେଟା ପାରୁନାହିଁ, ଆଉ ଗୋଟେ ବଡ଼ ଶକ୍ତି ଦରକାର, ସେ ବଡ଼ ଶକ୍ତିଟା ମାଆଙ୍କର ଶକ୍ତି। ତେଣୁ ମାଆଙ୍କର ଆଗମନୀ ହେଉଛି ତାଙ୍କ ଅଶ୍ୱପତିଙ୍କର ସ୍ପିରିଚୁଆଲ କ୍ୱେଷ୍ଟ ବଳରେ, ଆଧ୍ୟାତ୍ମିକ ଅଭ୍ୟାସ ବଳରେ ସାବିତ୍ରୀ ଆସୁଛନ୍ତି ଗୋଟେ ଡିଭାଇନ। ପ୍ରଭୁ ଲେଖୁଛନ୍ତି ସିମ୍ବଲ ଅଫ୍ ଡିଭାଇନ୍ ଫେମିନାଇନ୍, ସିମ୍ବଲ ଅଫ୍ ଡିଭାଇନ୍ ଫେମିନାଇନ୍ ଆଣ୍ଡ ଦି ପୋଟେନ୍ସିଆଲ ଫର୍ ହ୍ୟୁମାନ ଇଭଲ୍ୟୁସନ୍, ବିବର୍ତ୍ତନର ସମ୍ଭାବନାକୁ ନେଇକି ସେ ଆସୁଛନ୍ତି।
ଭାବୁଛି ଏଇ ଯୀଶୁ ଉପରେ ମାଧବ ପଣ୍ଡିତ ଲେଖିଛନ୍ତି, ଯୀଶୁ ଉପରେ ଆଉ ଜଣେ ବୈଜ୍ଞାନିକ ଆରୋହୀ ଦେଶ ପାଣ୍ଡେ ଲେଖିଛନ୍ତି, ଆମେ ସମୟକ୍ରମେ ପଢ଼ିବା। କିନ୍ତୁ ଏଇ ସାବିତ୍ରୀ ମହାକାବ୍ୟରେ ଯୋଉ ମୂଳ ଟେକ୍ସଟ ରହିଛି ଶ୍ରୀ ଅରବିନ୍ଦଙ୍କ କବିତାର କିଛି ଧାଡି ପ୍ରଥମେ ପଢ଼ିବା ଚେଷ୍ଟା କରିବି, ତାପରେ ଆରୋହୀ ଦେଶ ପ୍ରକାଶ। ସାବିତ୍ରୀ ଧାଡିଟି ଏଭଳି ଆରମ୍ଭ ହେଉଛି ଇସୁରେ, ଏଭଲ ୱିଥଡ୍ରନ୍ ଇନ୍ ସିକ୍ରେଟ ଫିଲ୍ଡସ ଅଫ୍ ଥଟ୍। ସିକ୍ରେଟ ଫିଲ୍ଡସ ଅଫ୍ ଥଟ୍, ଆପଣଙ୍କ ଚିନ୍ତା ରାଜ୍ୟଟି, ଚିନ୍ତା ରାଜ୍ୟ, ମୁଁ ଯଦି ଆପଣଙ୍କୁ ପଚାରିବି ଆପଣଙ୍କ ଚିନ୍ତା ରାଜ୍ୟ ସମସ୍ତଙ୍କର ଅଛି ନା ନାହିଁ? ଫିଲ୍ଡସ ଅଫ୍ ଥଟ୍ ଆମ ସମସ୍ତଙ୍କର ଅଛି ନା? ଆମେ ଯେଉଁଟାକୁ ଚିନ୍ତା କରନ୍ତି, ଆମ ଚିନ୍ତାର ପରିସର, ଆମ ଚିନ୍ତାର କ୍ଷେତ୍ର, ଏଇଟା ହେଉଛି ଫିଲ୍ଡସ ଅଫ୍ ଥଟ୍। ଆପଣ ମୋତେ ପ୍ରବେଶ ଦେବେ? ଦେବେ? ମୁଁ ମୋ ତରଫରୁ କହିବି, ମୁଁ ତ ଦେବି। ଚିନ୍ତା ରାଜ୍ୟ ସବୁବେଳେ ଗହନ, ଚିନ୍ତା ରାଜ୍ୟଟି ସବୁବେଳେ ଗହନ। ମଣିଷରେ କଣ ଚିନ୍ତା କରୁଥାଏ, ସେ ଯାହା ଚିନ୍ତା କରୁଥାଏ ସେ ଅନେକ କଥା କହିପାରିବ, ଅନେକ କଥା ଅପ୍ରକାଶ କହିପାରିବ, ସମ୍ଭବ ହୁଏ। ଏକରେ ତ ବହୁ ଜିନିଷ ସଚେତନ ନୁହେଁ ଯୋଉଟା ସଚେତନ ସେଟା କହିପାରିବ। ଆପଣ ଯାହା ଉପରେ ବିରକ୍ତ ହେଉଛନ୍ତି ସେଟା କହିଦେବେ ନା? ମୋତେ ଏଇ ଲୋକଟା ବିରକ୍ତ ଲାଗୁଛନ୍ତି, ଏଇ କଥାଟା ଭଲ ଲାଗୁନି, ଭଲ ଲାଗୁନି ଆପଣ ଡରିଗଲେ କହିଦେବେ। ଆଚ୍ଛା, ଯାହା ଭଲ ଲାଗେ ସେଟା ବି କହିଦେବି, ସେଟା ବି କହିଦେବି। ତେଣୁ ଚିନ୍ତା ରାଜ୍ୟ ଯୋଉଟାକୁ ଆପଣ ପ୍ରଭୁଙ୍କର ଶବ୍ଦ କହି ଦେଖନ୍ତି, ଫିଲ୍ଡସ ଅଫ୍ ଥଟ୍ କହିଦେଇପାରିଥାନ୍ତେ, ଚିନ୍ତାର କ୍ଷେତ୍ର, ଚିନ୍ତାର ପରିସର, ସେଟା କହିଲେ, ସେ କହିଲେ ସିକ୍ରେଟ ଫିଲ୍ଡସ ଅଫ୍ ଥଟ୍। କବିଙ୍କର ହେଉଛି ମହିମା ଯେ ଚିନ୍ତାର କ୍ଷେତ୍ର ସବୁବେଳେ ରହସ୍ୟମୟ, ସବୁବେଳେ ଗୋପନୀୟ। ସେ ଗୋପନୀୟ ଚିନ୍ତା କ୍ଷେତ୍ରରୁ ଏ ୱାଇଲ୍ ୱିଥ୍ ଡ୍ରନ୍, ଏ ୱାଇଲ୍ ମାନେ କିଛି କ୍ଷଣ ପାଇଁ ସେ ନିଜକୁ ପ୍ରତ୍ୟାହୃତ କରିଦେଲେ, ଅର୍ଥାତ୍ ସେ କୋଉଠି ରହିଲେ ନାହିଁ, ଚିନ୍ତା କ୍ଷେତ୍ରରେ ସାବିତ୍ରୀ ରହିଲେ ନାହିଁ। ସେ କଥାଟାକୁ ଅଲଗା ବାଟରେ କୁହାଯାଇଥାନ୍ତା, କବିତାର ଏଇଟା ହେଉଛି ଧର୍ମ, କବିତା ବଙ୍କା କରିକି କଥାଟି କହିବ, ସିଧା ସିଧା କହିବ, ସିଧା କହିବା ମାନେ, ସିଧା କହିବା ବଙ୍କା କହିବା ମାନେ ବୁଝୁଛନ୍ତି ତ? ସିଧା କହିବା ତମତେ ଜଣେ ମାନେ କବିତା ବୁଝେଇବାକୁ ଦେଇଛି, ବଙ୍କା କହିବାଟା ହେଉଛି ଇନୁଏଣ୍ଡୋ କହିଲେ, କ'ଣ କହିଲେ ଇନୁଏଣ୍ଡୋ, ଶବ୍ଦଟି ଶବ୍ଦ ହେଲା INNENDO ଇନୁଏଣ୍ଡୋ, କବିତାରେ ଇନୁଏଣ୍ଡୋଟା ରହିବ, କବିତା ଲେଖୁଥିବା ଲୋକ ବି ଅଛନ୍ତି। ଇନୁଏଣ୍ଡୋରେ କ'ଣ ହୁଏ, ମୁଁ ସୀତାକାନ୍ତ ମହାପାତ୍ର କବିତାର ଗୋଟେ ଧାଡ଼ି ଦେଖୁଛି, ତା ଜେଜେମା ମରିଯାଇଛନ୍ତି, ତାଙ୍କୁ ଗୋଟେ କିଏ ଖବର ଦେଲେ, ଟେଲିଗ୍ରାମ ଆସିଗଲା ଯେ ଜେଜେମା ମରିଯାଇଛି, ସେଠୁ ଗୋଟେ ବସ୍ ଧରିକି ଗଲେ, ଚାଲି ଚାଲି ଗଲେ ଭିଡ଼ରେ, ନଦୀ ଡେଇଁକି ଗଲେ, ଯେଉଁବେଳକୁ ବାପା କାନ୍ଦୁଛନ୍ତି ମା ମରିଯାଇଛି, ତାଙ୍କ ମାନେ ବାପାଙ୍କର ମା ମରିଯାଇଛି, ବାପା କାନ୍ଦୁଛନ୍ତି କହିଁ କହିଁ କହି, ବାପାଙ୍କର କାନ୍ଦ ମୁଁ କେବେ ଦେଖିନାହିଁ, ବୁଝିଲ, ବାପାଙ୍କର କାନ୍ଦ ମୁଁ କେବେ ଦେଖିନାହିଁ, ବାପା କାନ୍ଦୁଛନ୍ତି କହିଁ କହିଁ କହି, କବିତା ହେଲା କିନ୍ତୁ ଏଟା ସିଧା ହେଲା। ଇନ୍ଭେଣ୍ଟ କେଉଁଠି ଆସିଲା, ବ୍ୟକୃତି ଏଇଠି ଆସିଲା, ଧଳା ଚାଦର ଟେକି ଦେଇ ମୁଁ ଦେଖିବି ଇତିହାସ ମୁହଁ, ବାସ ଏଇଟା ହେଲା କବିତା, ଧଳା ଚାଦର ଟେକି ଦେଇ ମୁଁ ଦେଖିବି ଇତିହାସ ମୁହଁ, ମାନେ ସେ ବୁଢ଼ୀମା ମରିଯାଇଛି, ସେ ଗୋଟେ ଇତିହାସ, 90 ବର୍ଷର ଇତିହାସ, ସେ ମାନେ ମରିଯାଇଛି, ତା ମୁହଁଟା ମୁଁ ତ ଦେଖୁଛି, ମୁଁ ଇତିହାସର ମୁହଁ ଦେଖୁଛି, ଏଇଟା ହେଉଛି କବିତା। ଦେଖନ୍ତୁ ଶ୍ରୀ ଅରବିନ୍ଦ କବିତା, ସେ କହିପାରିଥାନ୍ତେ ସିଧା ସିଧା ଯେ ସାବିତ୍ରୀ ତାଙ୍କ ଚିନ୍ତା ଜଗତରୁ ଟିକେ ଅପସରି ଆସିଲେ, ସେମିତି କହିଲେ ପୁରା ବର୍ଣ୍ଣନା ଦେଲେ, ଏ ଭାଇ କିଛି କ୍ଷଣ, କାରଣ ଆପଣ ଚିନ୍ତା ଜଗତରୁ କେତେ ସମୟ ଅପସରି କରିବେ କହିଲେ, ଭେରି ଟ୍ରୁଥଫୁଲ ହବା କବିତା ପଢ଼ିବାରେ, କେତେ ସମୟ ଆପଣ ଚିନ୍ତା ଜଗତରୁ ଅପସରି କରିବେ? ଯେତିକି ସମୟ ଆମେ ଚିନ୍ତା ଜଗତରୁ ଆସନ୍ତି ସେଇଟା ହେଉଛି ଧ୍ୟାନ, ଚିନ୍ତା ଜଗତରୁ ଆମେ ଯେତିକି ସମୟ ଆସନ୍ତି ସେଇଟା ହେଉଛି ଧ୍ୟାନ। ଆପଣ ଚିନ୍ତାଟାକୁ ଛାଡ଼ି ଦିଅନ୍ତୁ, ଧ୍ୟାନରେ ପ୍ରବେଶ କରିବେ, ସେଇଟା ହେଉଛି ସମାଧାନ।
ତେଣୁ ଚିନ୍ତା ଜଗତରୁ ସେ ଗୋପନୀୟ, ପୁଣି ସେ କ'ଣ କହୁଛି ନା ଗୋପନୀୟ ଚିନ୍ତା ଜଗତ, ଗୋପନୀୟ ଚିନ୍ତା ଜଗତରୁ କିଛି କ୍ଷଣ ପାଇଁ ସେ ନିଜକୁ ପ୍ରତ୍ୟାହୃତ କରିନେଲେ। ସେ ଜାଣିଛନ୍ତି କିଛି କ୍ଷଣ ହିଁ ହବ, ପୂର୍ଣ୍ଣ ସମୟ ହେଇପାରିବ। ଆପଣ କ'ଣ ଛଅ ବର୍ଷ ରହିଯିବେ ନା ଛଅ ମିନିଟ୍ ରହିଯିବେ? ଦୁଇ ପାଞ୍ଚ ଛଅ ସେକେଣ୍ଡ ଚିନ୍ତା ଶୂନ୍ୟ ହେବା ଭାରି କଷ୍ଟ। ସେଇଠୁ ଚିନ୍ତା ଜଗତରୁ ବାହାରି ଆସିକି କ'ଣ କଲେ? ସେ ଯେତେବେଳେ କରିଥିବେ ଧ୍ୟାନ କରିଥିବେ, ମୁଁ କହିଲି ନା ଆପଣ ଯେତେବେଳେ ଚିନ୍ତା ଜଗତରୁ ବାହାରି ଆସନ୍ତି ସେଇଟା ହୁଏ ଧ୍ୟାନ। ତାକୁ ଆମେ କହୁ ନିଧିଧ୍ୟାସ, ତାକୁ କହୁ କଣ୍ଟେମ୍ପ୍ଲେସନ, ଧ୍ୟାନର ଅନ୍ୟ ଶବ୍ଦ। ଏଇ କଣ୍ଟେମ୍ପ୍ଲେସନ ଭିତରେ କ'ଣ କରନ୍ତି? ସେ ହାର ମାଇଣ୍ଡ, ହାର ମାନେ ନିଜେ ଦେବୀ ସାବିତ୍ରୀ, ହାର ମାଇଣ୍ଡ ମୁଭ୍ ବୁଲୁଥିଲା, କୁଆଡ଼େ ବୁଲୁଥିଲା? ଇନ୍ ଏ ମେନି ଇମେଜ୍ ପାଷ୍ଟ ହେଲା। କବିତା ପଡ଼ିଆରେ ଟିକେ ଧାରା ଟିକେ ବୁଝିବା, ମୁଁ କହିପାରିଥାନ୍ତି ସେ ଅତୀତରେ ବୁଲୁଥିଲେ, ଚିନ୍ତା ଜଗତରେ ଛାଡ଼ିଦେଲେ, ମୋର ଦୁଃଖ ଅଛି, ସୁଖ ଅଛି, ସମସ୍ୟା ଅଛି, ମୋ ପାଖରେ ମୋ ଶରୀରରେ କଷ୍ଟ ଅଛି, ମନରେ କଷ୍ଟ ଅଛି, ମୋର ଇନ୍ଲଜ୍ ମାନଙ୍କ ପାଖରେ ଅସୁବିଧା ଅଛି, ଏଇଟା ଚିନ୍ତା ଜଗତ ଛାଡ଼ିଦେଲେ, ଫର୍ଗେଟ୍। ସେ ଅତୀତକୁ ଚାଲିଗଲେ। ଆଚ୍ଛା ଅତୀତକୁ କିଏ ନଯାଏ ଆପଣ ଜାଣିଥିଲେ ନା? ଜାଣିଲେ ନା? ପିଲାବେଳକୁ, ବାପା ପାଖକୁ, ମା ପାଖକୁ, ମଉସା ପାଖକୁ, ମାଉସୀ ପାଖକୁ, ମାମୁଁ ଘରକୁ, ଭଉଣୀ ଘରକୁ କିଏ ନଯାଏ? ସମସ୍ତେ ଯାଏ। ତେଣୁ ତାଙ୍କ ମନଟି, ମାଙ୍କର ମାନେ ସାବିତ୍ରୀଙ୍କର ମନଟି ଅତୀତକୁ ଚାଲିଗଲା ସେ କହିପାରିଥାନ୍ତେ। ସେ କହିଦେଲେ ମେନି ଇମେଜ୍ର ପାଷ୍ଟ। ମେନି ଇମେଜ୍ର ମାନେ କ'ଣ? ମେନି ମାନେ ବହୁତ, ଇମେଜ୍ରେ କହିଲେ ଯେଉଁଠି ବହୁତ ପ୍ରତିବିମ୍ବ ରହିଛି, ବହୁତ ଦୃଶ୍ୟ ରହିଛି। ଅତୀତରେ ବେଶୀ ଦୃଶ୍ୟ ଥାଏ କି ବର୍ତ୍ତମାନରେ ଥାଏ? ଅତୀତରେ। ଯେତେବେଳେ ଅତୀତ ମନେ ପଡ଼ିବ ଏକାଥରେ ମାସରେ ମନେ ପଡ଼ିବ, ଏକା ସାଙ୍ଗରେ ସବୁ କଥା ମନେ ପଡ଼ିବ। ତେଣୁ ଆଚ୍ଛା ଯେତେବେଳେ ଆପଣ ଅତୀତକୁ ଯାଆନ୍ତି ଆପଣ ଚିନ୍ତାରେ ଥାନ୍ତି ନା ଧ୍ୟାନରେ ଥାନ୍ତି? ଚିନ୍ତାରେ କେଉଁଠି ରହିବେ? ଚିନ୍ତା କାହିଁ? ଆପଣ ମେମୋରିକି ପଳେଇବେ ନା? ମେମୋରିଟା ଚିନ୍ତା ନୁହେଁ ନା? ମେମୋରିଟା ଆଉ ଚିନ୍ତା ନାହିଁ, ସେଥିରେ କିଛି ଉଦ୍ବିଗ୍ନତା ନାହିଁ, ସେଠି ଦୁଃଖ ଗୁଡ଼ିକ ବି ଆନନ୍ଦମୟ। ଠିକ ଅଛି, ମୋ ବାପା ମୋତେ ପିଟିଥିଲେ, ମୋତେ ଜ୍ୱର ହେଇଥିଲା, ସେଇଟା ଏବେ କଷ୍ଟ ହେଉଛି କି ହଉନି ନା? ଆଜ୍ଞା ଥଟ୍ ନୁହେଁ, ମେମୋରି କେନ ଟିକେ ଥଟ୍। ଆପଣ ଡାଉନ୍ ଦ ମେମୋରି ଲେନ୍, ଆପଣ ସିଧା ଇତିହାସର ବା ଅତୀତର ବହୁ ବିଚିତ୍ର ଦୃଶ୍ୟାବଳୀ ମଧ୍ୟକୁ ଚାଲିଗଲେ। କବିତା ହେଲା ଆଜ୍ଞା, ମେନି ଇମେଜ୍ରେ ସେ କହିଦେଲେ, ପାଷ୍ଟ ଖାଲି କହିଦେଲେ, ଯାଇକି କିଏ ଆଉ ଥରେ ବଞ୍ଚିଲା? ଡେଟ୍ ଲିଭ୍ ଏଗେନ୍, ସେଇ ଅତୀତଟା ଆଉ ଥରେ ବଞ୍ଚି ଉଠିଲା। ମାନେ ଯଦି ବି ଆପଣଙ୍କ ଅଜା ଆଇବି ମରିଯାଇଥିବେ ନା, ମୁଁ ଜାଣିନି ଆମ ଅଜା ସବୁ ବଞ୍ଚନ୍ତି କି ନାହିଁ, ସେମାନେ ବଞ୍ଚିଯିବେ ନା ବଞ୍ଚିଯିବେ? ପୁରା ତାଙ୍କ ଚେହେରାର ସାମ୍ନା କରିଛି, ମୋ ଅଜା ଏଇ ପଇଣ୍ଟାରେ ବସିଛନ୍ତି, ମୋତେ ଏହା କହୁଛନ୍ତି, ରାଇଟ୍? ଗୋଟେ ଛୋଟ ଛୁଆ ମୋତେ ଥରେ କହିଲା ଏ କିଛି ଦିନ ତଳେ, କହିଲା ମୁଁ ରୁଟି ଖାଇବାକୁ କାନ୍ଦି, ମାନେ ମୁଁ ରୁଟି ଖାଉନି ବୋଲି କାନ୍ଦିରେ ଯେତେବେଳେ ମାନେ ତାକୁ ରାତିରେ ରୁଟି ଦିଅନ୍ତି, ସେ ପିଲାଟି କହିଲେ ମୋତେ ଭାତ ଦିଅ। ହେଲେ ମା ମାନେ କ'ଣ କରିବେ, ତୁ ମୁଁ ଏଇଟା କରିଛି ନା, ତୁ ଏଇଟା ଖାଇବୁ ଜବରଦସ୍ତି କଲୁ। ତା ଅଜା ଦେଖିଲା ଯେ ଇଏ ରୁଟି ଖାଇବ କାନ୍ଦୁଛି, ତାକୁ ନେଇଗଲା ସାଙ୍ଗରେ ନା ତଳେ। ଆଠ ଦଶ ଦିନ ହୋଇଛି ମାନେ ଅଜା ନାଚନୀରେ ଟିକେ ମଜା ହୁଏ ନା, ସେ ନାଚନୀକି ଡରେଇବାକୁ ଅଜା କହୁଛନ୍ତି, କହୁଛନ୍ତି ଆରେ ପାଞ୍ଚ କେଜି ଅଟା ଦେଉଥିବ, ନାଚନୀ ଆସିଛି ରୁଟି କରିବା, ସେ କିଏ ରୁଟି କାନ୍ଦ, ମୋତେ ଏବେ ରୁଟି କହିବେ, ତାଙ୍କର ଚାଉଳ ସରିଗଲା, ରାଇଟ୍? ହେଲେ ଯେତେବେଳେ ଏଇ ପିଲାଟି ବଡ଼ ହେଇଯିବ, ପନ୍ଦର ବର୍ଷ ପରେ, କୋଡ଼ିଏ ବର୍ଷ ପରେ, ତା ଅଜା ନଥିବ, ସେ ପୁରା ସେଇ ଦୃଶ୍ୟରେ ତାର ମନେ ପଡ଼ିବ ଯେଉଁଠି ଅଜା ବସିଥିଲେ, ଯେମିତି କହୁଥିଲେ, ଯେମିତି ହସୁଥିଲେ, ଯାହା ପିନ୍ଧିଥିଲେ, ସବୁ ମନେ ପଡ଼ିବ। ତେଣୁ ଦ୍ୟାଟ୍ ଲିଭ୍ ଏଗେନ୍, କିଏ ବଞ୍ଚିଲା? ଇତିହାସ ବଞ୍ଚି ଉଠିଲା, ଇତିହାସ ବଞ୍ଚି ଉଠିଲା, ଆଣ୍ଡ ଇଟ୍ ଏଣ୍ଡ ଆପ୍ରୋଚ୍ ଦେଖୁଛି ଏଇ ଇତିହାସଟା ଶେଷ ହେବାକୁ ଯାଉଛି। ଏଣ୍ଡ ଆପ୍ରୋଚ୍ କେମିତି ସରୁଛି? ସାବିତ୍ରୀଙ୍କର ଗୋଟେ
ପୂର୍ବ ଆଶ୍ରମର ଜୀବନ ଥିଲା। କେତେ ପର୍ଯ୍ୟନ୍ତ? ଯେତେ ପର୍ଯ୍ୟନ୍ତ ସେ ବାପାର ଝିଅ ହେଇକି ରାଜକୁମାରୀ ହେଇକି ବୁଲୁଥିଲେ, ଯେତେ ପର୍ଯ୍ୟନ୍ତ ସେ ସତ୍ୟବାନଙ୍କୁ ଭଲ ପାଇଥିଲେ ସେ ପର୍ଯ୍ୟନ୍ତ ଏଟା ପୂର୍ବାଚରଣ। କିନ୍ତୁ ଯୋଉଦିନ ନାରଦ ଶୂନ୍ୟବାଣୀ କରିଦେଲେ, କହିଦେଲେ ଶୂନ୍ୟବାଣୀ ତ ନୁହେଁ ପ୍ରତ୍ୟକ୍ଷ ବାଣୀ, ଯେ ତତେ ବୈଧବ୍ୟ ଭୋଗିବାର ଅଛି, ତୋ ଭାଗ୍ୟ ଏପରି ନୁହେଁ, ଇଏ ତୋ ପାଇଁ ଆନନ୍ଦର କଥା ନୁହେଁ, ଏଠି ଗୋଟେ କାଟାଷ୍ଟ୍ରଫି ଆଡ଼କୁ ଯାଉଛୁ, ବଡ ଖାଇରେ ପଡ଼ିଯିବୁ, ବିରାଡ଼ରେ ପଡ଼ିବୁ। ସେ ଦେଖିଲେ ନା, ଇଟ୍ ଇଜ୍ ଦ ଡିଟର୍ମିନିଂ ଟାଇମ୍, ମୁଁ ବର୍ତ୍ତମାନ ମୋ ଭାଗ୍ୟ ନିଜେ ଗଢ଼ିବି। ସେ ସେଠୁ ଭାବୁଛନ୍ତି, ମୁଁ କେମିତି ପିଲା ଥିଲି, ମୋ ବାପା କେମିତି ପାଳୁଥିଲେ, ମୁଁ କେମିତି ମୋ ମା କେମିତି ଗେଲ କରୁଥିଲେ, ମୁଁ କେମିତି ରାଜ ଉଦ୍ୟାନରେ ବୁଲୁଥିଲି। ରାଜକୁମାରୀର କେତେ ସୁନ୍ଦର ଅନୁଭୂତି ବି ଥିବ, ଦୁଃଖର ଅନୁଭୂତି ବି ଥାଇପାରେ, ଯାହା ବି ଥାଉ, ମୁଁ କାହିଁକି ଏଟା ଚିନ୍ତା ବୋଲି କହୁନାହିଁ। ଏବେ ଆପଣ ବି ମନେ ପକାନ୍ତୁ, ଆଖି ବୁଝିକି, ଆପଣ ପିଲାଦିନେ ଆପଣ ଗୋଡ଼ ଭାଙ୍ଗିଥିଲା କି ଗୋଟେ ରୋଗ ହେଇଥିଲା, ସେ ମୋତେ ଜ୍ୱର ହେଇଥିଲା, ଟାଇଫଏଡ୍ ହେଇଥିଲା, ଏବେ ଏଟା କଷ୍ଟ ଦେଉଛି, କଷ୍ଟ ଦେଉଛି ନା, ଆପଣ ଭଲ ଲାଗୁଛି କାହିଁକି ନା, ମୋ ବାପା ମା ମୋର କେତେ ସେବା କରୁଥିଲେ, ରାଇଟ୍? ତେଣୁ ସେଟା ନିଧିଧ୍ୟାସ ହେଇଯାଏ, ସେଟା ଧ୍ୟାନ ହେଇଯାଏ। ଡାଇଂ ଇଟ୍ ଲିଭ୍ଡ ଇମ୍ପରେସିବଲି ଇନ୍ ହର୍ଟ। ଏଇ ଯୋଉ ଅତୀତର ଦୃଶ୍ୟ ଗୁଡିକ, ଅତୀତର ଦୃଶ୍ୟ ଗୁଡିକ ସବୁ ମୁମୂର୍ଷୁ ଦାୟୀ ମରୁଥାନ୍ତି, ମରୁଥାନ୍ତି ପୁଣି ବଞ୍ଚିଥାନ୍ତି, ବଞ୍ଚିଥାନ୍ତି, ଇଏ ଗୋଟେ ଅଦ୍ଭୁତ କବିତ୍ୱ ନା, ବଞ୍ଚିଥାନ୍ତି ପୁଣି ମରିଥାନ୍ତି, ଦୁଇଟା ଯାକ କେମିତି ମରିଥାନ୍ତି? ଯେତେବେଳେ ଆପଣ ଭୁଲିଗଲେ, ଏବେ ସବୁବେଳେ କ'ଣ ଯାଇ ମନେ ପଡ଼ୁଛି ନା, ସବୁବେଳେ ମା ବାପା ମନେ ପଡ଼ୁଛନ୍ତି, ଯେତେବେଳେ ମନେ ପଡ଼ୁନାହାନ୍ତି ଦ୍ୟାଟ୍ ଇଜ୍ ଦାୟୀ, ଆଉ ଯେତେବେଳେ ମନେ ପଡ଼ିଯାଉଛି କିନ୍ତୁ ତା ଭିତରେ ସେମାନେ ଇମ୍ପରେସିବୁଲ ହେଇକି ରହିଛନ୍ତି, ଅକ୍ଷୟ ହେଇକି ରହିଛନ୍ତି, ଅବିନାଶୀ ହେଇକି ରହିଛନ୍ତି। ଅର୍ଥାତ୍ ଆମ ଜୀବନ ଆମ ପାଇଁ ମୁହୂର୍ତ୍ତ ଗୁଡିକ ଅବିନାଶୀ ହେଇକି ରହିଥାଏ। ଆମେ ସବୁ ବେକରେ ନଳିନୀ ନଳିନୀ ନଳିନୀରେ ପୂରିତ ପଡ଼ିଥିଲେ ନା ସବୁ ଭଞ୍ଜଙ୍କର, ଶ୍ରୀ ଅରବିନ୍ଦ ବି କିଛି କମ୍ ମାନେ ଭଞ୍ଜକ ବି ନୁହନ୍ତି, ତାଙ୍କ ଧାଡ଼ିଟି ଦେଖନ୍ତୁ, ଟ୍ରାନ୍ଜିଏଣ୍ଟ ଆଣ୍ଡ ଭେନିସିଂ ଫ୍ରମ୍ ଟ୍ରାନ୍ଜିଏଣ୍ଟ ଆଜି କେତେ ଆସିଗଲ, ଟ୍ରାନ୍ଜିଏଣ୍ଟ ଯୋଉଟା ଭେନିସିଂ ସେଇଟା ଟ୍ରାନ୍ଜିଏଣ୍ଟ ବି ସେଇଟା। ଅନିତ୍ୟ ଅନିତ୍ୟ ଗୁଡିକ ତାଙ୍କ ଅନିତ୍ୟ ଆଖିରୁ ଚାଲିଗଲା, ତାର ବୁଝନ୍ତୁ, ଟ୍ରାନ୍ଜିଏଣ୍ଟ ଆଣ୍ଡ ଭେନିସିଂ, ଟ୍ରାନ୍ଜିଏଣ୍ଟ କହିଲେ ଯୋଉଟା କ୍ଷଣସ୍ଥାୟୀ, ଯେ ନିତ୍ୟ ରହେ, ଅତୀତଟା କ'ଣ କ୍ଷଣସ୍ଥାୟୀ ନା ଚିରସ୍ଥାୟୀ, କ୍ଷଣସ୍ଥାୟୀ, ଟ୍ରାନ୍ଜିଏଣ୍ଟ ଭେନିସିଂ, ସେ ପଳାଇବି। ବାପା ଯୋଉଦିନ ଚାଲି ଯାଇଥିଲେ ଆମେ ବହୁତ କାନ୍ଦିଥିଲେ, ଆଉ ଯଦି ସେଇଭଳିଆ ଏବେ କାନ୍ଦିବା ତ କହିବା ରହିବା, ମଣିଷକୁ ସେଇ ବରଦାନ ବି ମିଳିଛି, ଯେତେ ଯେତେ ଦୂର ଦୂରକୁ ଯାଉଥିବେ ସେତେ ଲିଭିଲେ ବି ଯାଉଥିବେ, ତେଣୁ ଭେନିସିଂ ତାକୁ କୁହାଯାଉଛି, ଭେନିସିଂ ସେ ଭେନିସ କରୁଛି ମାନେ ଲିଭି ଯାଉଛି, କ୍ଷଣସ୍ଥାୟୀ। କାହିଁକି କହିଲେ, କାହିଁକି ନା, ମଣିଷର କି ଆଖି ଅଛି, ଦିବ୍ୟ ଚକ୍ଷୁ ନା ଟ୍ରାନ୍ଜିଏଣ୍ଟ ଆଇ, ଟ୍ରାନ୍ଜିଏଣ୍ଟ ଆଇ, ସେଥିପାଇଁ ତ ଆମ ଆଶୁରା ଗୁଡିକ ବି ସବୁବେଳେ ମନେ ରହୁ, ଆମ ଲକ୍ଷ୍ୟ ତ ସବୁବେଳେ ମନେ ରହୁନି, ଆମ ଉଦ୍ଦେଶ୍ୟ ବି ମନେ ରହୁନି, ଆମ ସାଧନା ବି ମନେ ରହୁନି, ମା ବି ମନେ ରହୁନି, ବହୁତ ବିପଦରେ ପଡିଲା ବେଳେ ତ ଲୋକ ବିକଳି ଭାଇ ପୁଣି କିଛି ଅସୁବିଧାରେ କଣ କରିବୁ, ହେ ତୁ ମା ଗୁଡା ଗୁଡା, ହଁ ହଁ ମୁଁ ଭୁଲିଯାଇଥିଲି, ଏବେ ଡାକିବି ଆଉ, ଆରେ ଭାଇ ତୁ କ'ଣ ଏଇଟା ଜାଣିନୁ କି, ଟ୍ରାନ୍ଜିଏଣ୍ଟ ଆଇ ମଣିଷର ରହିଛି, ତ ତା ଭିତରେ ଏଇ ଅନିତ୍ୟ ଏବଂ ଯେଉଁଗୁଡ଼ିକ ଭେନିସିଂ ଆମ ଆଗରୁ ଚାଲିଯାଉଛି, ଅପସ୍ପ୍ରିୟମାନ ପଳାୟମାନ କ୍ଷଣସ୍ଥାୟୀ ପଳାୟମାନ ଦୃଶ୍ୟ ସବୁ ସେଇ ଅଦୃଶ୍ୟ ଆଖିରୁ କେମିତି ଚାଲି ଯାଉଥିଲା, ସେଇ ଅସ୍ଥାୟୀ ଆଖିରୁ କେମିତି ଚାଲି ଯାଉଥିଲା। ଗୋଟେ ଇନଭିଜିବୁଲ ଏ ଫେଟଫୁଲ ଗୋଷ୍ଟ ଅଫ୍ ସେଲ୍ଫ, ଏଇ ଧାଡ଼ି ଗୁଡିକ ଗୋଟେ ମାନେ କ'ଣ କି, ଏଟା ଗୋଟେ କାହାଣୀ ଭଳି କାହାଣୀ ଧର୍ମିତା ନାହିଁ, ସେଥିପାଇଁ ଇଏ ପଢ଼ିଲେ ଦେଖିବେ, ମୁଁ ଜାଣିନି, ଛୋଟବେଳେ ମୋତେ କୁହାହେଇଛି କେଣ୍ଟ 1, କେଣ୍ଟ 2, କେଣ୍ଟ 3 ବୁକ୍ 1ର
ଏଇ ତିନିଟା ହେଲା ସବୁଠାରୁ କଷ୍ଟ। ଜଣେ ଗୁରୁ ମତେ ମିଳିଥିଲେ, ଅପୂର୍ବ ଗୁରୁ ସାବିତ୍ରୀ, ମାନେ ଗୁରୁମାନେ ସେମିତି ଖାଲି ଟିପ୍ସ ଦିଅନ୍ତି, ସେମିତିରେ ଛୋଟ ପିଲା ଯୋଉ ଗୁରୁ ଅଛନ୍ତି ମୁଁ କହୁଥିଲି ଥରେ। ମତେ ଏଇ କେତେ 6 ମାସ କି 4 ମାସ ତଳେ ଗୋଟେ ପିଲାଟା ଆସିଲା, କହିଲା ଭାଇ ସାବିତ୍ରୀ ସବୁ ସେକ୍ସନ୍ ଅଛି ଜାଣିଛ, ସେ 55 ଜଣ ଲୋକ। ମୁଁ କହିଲି ତମେ ଜାଣିନି, ମତେ ବୁଝେଇଲା ଅଛି। ମୁଁ ଆଶ୍ଚର୍ଯ୍ୟ ହେଲି, ସେ କୋଉ ଜନ୍ମରେ ପଢୁଛ, ମାନେ ଖାଲି କଣ ଏଇ ଜନ୍ମରେ କହିଥିଲା ସେ। ଆମେ ଜାଣିଛୁ ବୁକ୍ ଅଛି, କ୍ୟାରେକ୍ଟର ଅଛି, ଆପଣ ଜାଣିଛନ୍ତି ସେକ୍ସନ୍ ଅଛି, ମୁଁ ଦେଖେଇଦେବି ସେକ୍ସନ୍ ଅଛି। ସେ ପିଲା ମତେ କହିଲା, ମୁଁ ଆଶ୍ଚର୍ଯ୍ୟ ସେଇଭଳି କହିଲି। ସେ ମତେ କହିଲେ ତମେ କଣ କରିବ ନା, କେଟ 1 କେଟ 2 କେଟ 3 ଛାଡ଼ିଦେବ, କେଟ 4 ରୁ ପଡିବ। ମୁଁ ଏବେ ବସି ଭାବେ କାହିଁକି ଏମିତି କହିଲା। ଆମ ଗଣିତ ବହିରେ ଗୋଟେ ଗୋଟେ କଷ୍ଟ ଚାପ୍ଟର ଥାଏ, ପ୍ଲସ୍ ଟୁ ଯେଉଁମାନେ ପଢ଼ିଥିବେ, ମ୍ୟାଥମେଟିକ୍ସ ପଢ଼ିବେ, ସେଠି ଗୋଟେ ଚାପ୍ଟର ଅଛି ଲିମିଟ୍ ଆଉ କଣ୍ଟିନ୍ୟୁଟି। ସବୁ ସାର୍ ମାନେ କୁହନ୍ତି ଆଉ ପିଲାମାନେ କହିବେ ତୁ ସେଇଟା ଛାଡ଼ିଦେବୁ, ପରୀକ୍ଷାରେ ପଢି ପଢି 5 ମାର୍କ ପଡିବ, ତୁ କୋଉ 100 ରେ 100 ରଖିବୁ, 95 ରଖିଲେ ହବନି ଲିମିଟ୍। ବୋଧେ ସେଇ ଗୁରୁ ମତେ ମିଳିଥିଲେ, କାହିଁକି ନା କିଏ ମତେ ବୁଝେଇବେ ସେ ଇନଭିଜିବୁଲ ଫେଟଫୁଲ ଘୋଷ୍ଟ। ଫେଟଫୁଲ କାହାକୁ କହନ୍ତି, ଦୁର୍ଭାଗ୍ୟ। ଦୁର୍ଭାଗ୍ୟ ଆଣୁଥିବା ଗୋଟେ ପ୍ରେତ, ସେ ପୁଣି ଅଦୃଶ୍ୟ। ମୁଁ ତାକୁ ମୋ ନିଜ ସତ୍ତା ଭିତରେ ଦେଖୁଥିଲି। ଆପଣ ଦେଖିବେ ଆମେ ସବୁ ଭୟର ମଣିଷ ନା ନିର୍ଭୀକ ମଣିଷ, କାହାକୁ ଡରୁଥାନ୍ତି, ଯାହାକୁ ଡରୁଥାନ୍ତି ତାକୁ ଦେଖିଛନ୍ତି। ସବୁବେଳେ ଗୋଟେ ଅଦୃଶ୍ୟ ଅନାଗତ ଭୟ ଆମ ଉପରେ ଚାପି ହେଇକି ରହିଛି ହେଲା। ଇଏ କବି କି ମର୍ମର କଥା କହୁଛନ୍ତି, କୋଉ ଗହନରେ ପ୍ରତି ସେ କଥା କହୁଛନ୍ତି, ଯେ ଗୋଟେ ଇନଭିଜିବଲ ଫେଟଫୁଲ, ସେ ପୁଣି ଭାଇ ଦୁର୍ଭାଗ୍ୟର। ସେ ସେମିତି ଭୂତ ଗୁଡ଼ାକ ଅଛନ୍ତି, ଗୋଷ୍ଠୀ ଗୁଡ଼ିକ ଆମ ଆତ୍ମା ଉପରେ ଚାପି ହେଇ ପଡ଼ୁଛନ୍ତି। ଇଟ୍ ବୋର୍ ଦି ଫ୍ୟୁଚର ଅନ୍ ଇଟ୍ସ ଫାଣ୍ଟମ୍ ବ୍ରେଷ୍ଟ। ଫ୍ୟୁଚର କହିଲେ ଭବିଷ୍ୟତ, ଯୋଉଟା ଭବିଷ୍ୟତର ନିଜର ଫାଣ୍ଟମର କ'ଣ ଥିବ, ଭୂତର କ'ଣ ଥିବ, ଫାଣ୍ଟମ ଭୂତର ଗୋଟେ ଛାୟାମୟ ବକ୍ଷ ଥିବ। ସେ ଛାୟାମୟ ବକ୍ଷରେ ଆମ ଅତୀତ ଗୁଡ଼ାକ ବୁଲୁଛି, ଏଇଟା ଆମ ଭବିଷ୍ୟତଟା ବୁଲୁଛି, ଏଇଟା ହେଲା ନା ଆମ ସମସ୍ୟା। ସମସ୍ୟାଟିକୁ ବି ରେକଗ୍ନାଇଜ୍ କରନ୍ତୁ ସାଙ୍ଗରେ, ଆମ ସମସ୍ୟାଟି କ'ଣ, କିଏ କହିଦେବ ଆମ ଭାଗ୍ୟ କ'ଣ, ଭବିଷ୍ୟତ କ'ଣ, କୁହନ୍ତୁ ଠିକ୍ ଅଛି। ଏଇ ଧାଡ଼ିଟା ପଢ଼ିବା ପୂର୍ବରୁ ସାଙ୍ଗେ ସାଙ୍ଗେ ହ୍ୱାଟ୍ସଅପ୍ କରିବେ, କ୍ୱେଶ୍ଚନ୍ ହେଲା ଆମ ଭବିଷ୍ୟତ କ'ଣ, ଲେଖନ୍ତୁ କିଏ ଲେଖିଦେବ ମୋ ଭବିଷ୍ୟତ କ'ଣ। ଏଇଟା ତ 24 ମସିହା 25 ମସିହା ଭବିଷ୍ୟତ କ'ଣ, ମୁଁ ଛାଡ଼ 45 ମସିହା କଥା କହିପାରେ, କେତେ ବର୍ଷ କିଏ ବଞ୍ଚିବ ତ କୁହନ୍ତୁ, କହିବ ନେକ୍ସଟ ମୋମେଣ୍ଟ କହିବ। ସମସ୍ୟା ହେଲା ଯେ ଆମେ ଗୋଟେ ଭବିଷ୍ୟତର ଫାଣ୍ଟମ ବ୍ରେଷ୍ଟରେ, ପ୍ରେତ ଗୋଟେ ଛାୟାମୟ ବକ୍ଷରେ ଆମ ଭବିଷ୍ୟତ ବୁଲୁଛି। ଏଲଙ୍ଗ ଦି ଫ୍ଲିଟିଂ ଇଭେଣ୍ଟ ଫାର୍ ବ୍ୟାକୱାର୍ଡ ଟ୍ରେଲ, ଫାର୍ ବ୍ୟାକୱାର୍ଡ ଟ୍ରେଲ। ତାମାନେ ଫ୍ଲିଟିଂ କାହାକୁ କହନ୍ତି, ଫ୍ଲିଟିଂ ହେଲାଟା ଟ୍ରେନରେ ଗଲାବେଳେ କିଏ ଦୌଡ଼ିକି ପଳାଉଥାଏ କହିଲେ ଗଛ ଗୁଡ଼ାକ, ତ କହିବା ଫ୍ଲିଟିଂ, ସେ ପଳକୁ ପଳାଉଛନ୍ତି। ହେଲେ ଆପଣ ଯେତେବେଳେ ଅତୀତର ଫ୍ଲାସବ୍ୟାକ୍ ଭିତରକୁ ଯାଇଛନ୍ତି, କିଏ ଯାଇଛନ୍ତି, ସାବିତ୍ରୀ ଯାଇଛନ୍ତି, ସେ ଇତିହାସର ଦୃଶ୍ୟ ଗୁଡ଼ିକ, ଅତୀତର ଦୃଶ୍ୟ ଗୁଡ଼ିକ ଫ୍ଲିଟ୍ କରିବନି। କାରଣ ମନେ କରନ୍ତୁ ଜଣଙ୍କର ବୟସ 40, ସେ ତାର ଅତୀତ କେତେ ବର୍ଷ, ତା ଯେ ଗୋଟିଏ ଆୟୁଷର ନବା, ମୁଁ କହୁନି ଯେ ଆମେ ଅନନ୍ତ ଜନ୍ମଟା ଫିଲ୍ କରିପାରେ, ସେଇଟା ଅଛନ୍ତି ଅନନ୍ତ ଜନ୍ମ ଆମ ସାଙ୍ଗରେ ଅଛି ଇତିହାସରେ, କିନ୍ତୁ ଆମେ ସେଠି ପଶିପାରୁନାହାନ୍ତି, ସେଇଟା ରହିଛି ଆପଣଙ୍କର ଇନକନସିଏଣ୍ଟ ହେଇକି ବା ସବକନସିଏଣ୍ଟ ହେଇକି ରହିଛି, ସେଟା ସବକନସିଏଣ୍ଟ ହେଇକି ଅଛି। ଆପଣ ଯେଉଁଥିରେ କନସିଏଣ୍ଟ, ଯେଉଁ ଅତୀତଟାକୁ ବଞ୍ଚିଛନ୍ତି 40 ବର୍ଷ, ତା ଭିତରୁ 40 ବର୍ଷର ଇତିହାସ ଆପଣ କେତେ ସମୟରେ ଭାବନ୍ତି, ଭାବନ୍ତି କେତେ ସମୟରେ, 5 ମିନିଟ, କାରଣ ସେତିକି ତ ଆପଣ ଧ୍ୟାନ ସେଇ କରିବେ, ଚିନ୍ତା ନହେଲେ ଚିନ୍ତା ପଳାଇ ଆସିଲେ ପୁଅ ଆସିକି ଡାକିବ,
ଯିବାର ଥିବ କୋଉ ମାର୍କେଟ କୁ କି କିଏ ଆସିବାର ଥିବ ଯାଇକି ଆମେ ତାକୁ ରିସିଭ୍ କରିଥିବ ବସ୍ ଷ୍ଟାଣ୍ଡରୁ, ହଜାର କାମ ଆମର ଅଛି, ଆମେ କେବେ ବି ଇତିହାସ ଭିତରକୁ ସହଜରେ ଯାଇପାରନ୍ତି ନାହିଁ। ସାବିତ୍ରୀ ଯାଉଛନ୍ତି କାହିଁକି ନା ତାଙ୍କ ନିର୍ଣ୍ଣୟ କରିବାର ଅଛି ମତେ କଣ କରିବା, ମୋର ମୋର କାମଟି କଣ, ମୁଁ କଣ କରିବାକୁ ଆସିଛି। ପୁରା ସିଧା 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 ଲେଖିଛନ୍ତି କଣ କଣ ସବୁ ସାବିତ୍ରୀ ବସିକି ଭାବିଲେ କଣ କରିବାକୁ ଅଛି। ସେଇଠୁ ଆପଣ ଯେତେବେଳେ 40 ବର୍ଷଟାକୁ ବଢେଇବେ 5 ମିନିଟରେ, ଗୋଟେ ବଡ଼ ଭିଡିଓକୁ ଚଲେଇଛନ୍ତି ନା ମୋବାଇଲରେ, ଗୋଟେ ବଡ଼ ସିନେମା ଅଛି ତାକୁ ଗଡ଼େଇବେ, କେମିତି ଗଡ଼େଇବେ ତା ନା ପଳେଇବ ନା ଦୃଶ୍ୟ ଗୁଡ଼ାକ, ସେଇଟା କହିବା ଫ୍ଲିଟିଂ। ଫ୍ଲିଟିଂ ଇଭେଣ୍ଟସ ଫାର୍ ବ୍ୟାକୱାର୍ଡ ଟ୍ରେନ୍, ଇଏ ତ ସିନେମା ନୁହେଁ ଏଇଟା ଟ୍ରେନ୍, ଟ୍ରେଲର ମାନେ ଅଳ୍ପ ଦୃଶ୍ୟ କ୍ଷଣ ଦୃଶ୍ୟ, ସେ ଚାଲିବ କେତି ଆସ୍ତା ଗଡ଼ି ଗଡ଼ିକା। ରିଗ୍ରେସ୍ ରେ ଦି ଷ୍ଟ୍ରିମ୍ ଅଫ୍ ଇନ୍ସିଷ୍ଟେଣ୍ଟ ଆୱାର୍ସ, ଏହି ଅସଙ୍ଗତି ପୂର୍ଣ୍ଣ ମୁହୂର୍ତ୍ତ ଗୁଡ଼ିକରେ ବା ଏଭଳି ଗୋଟେ ମୁହୂର୍ତ୍ତର ଯୋଉ ଷ୍ଟ୍ରିମ୍ ସ୍ରୋତ ଗୁଡ଼ିକ ପଛକୁ ଚାଲିଯାଉଛି, ରିଗ୍ରେସ୍ କରୁଛି, ପ୍ରୋଗ୍ରେସ୍ ମାନେ ଆଗକୁ ଯିବା, ରିଗ୍ରେସ୍ କହିଲେ ପଛକୁ ଆସିବ। ଏଇଠି କୋଉଠି ରହିଛି, ସେ ରହିଛି କବିତ୍ୱ ଦେଖନ୍ତୁ, ମିଷ୍ଟ୍ରିୟସ୍ ଫ୍ଲଡ୍, ମିଷ୍ଟ୍ରିୟସ୍ ଫ୍ଲଡ୍ ମାନେ ଗୋଟେ ରହସ୍ୟମୟ ବନ୍ୟା। ସ୍ମୃତିଟା ସବୁବେଳେ ସାଗର, ସ୍ମୃତି ଏକ ସାଗର, ଆଉ ସାଗରଟା କଣ ବନ୍ୟା ଭଳି ନା, ଯଦି ଏଇ ବନ୍ୟା ଭିତରୁ 2-4 ସ୍ମୃତି ଆପଣଙ୍କୁ ସାଇତିବାକୁ ପଡିବ ସେଟା କେତେ ଜଟିଳ ହେଇଥିବ। ଏଣ୍ଡ ଅନ୍ ଦ ବ୍ୟାଙ୍କ ଅଫ୍ ମିଷ୍ଟ୍ରିୟସ୍ ଫ୍ଲଡ୍ ଏଠି ବଡ଼ ଭିଡ଼ ହେଇଛି, ପିପୁଲ୍ଡ ୱିଥ୍ ୱେଲ୍ ଲଭ୍ଡ ଫର୍ମସ୍ ନାଉ ସିନ୍ ନୋ ମୋର। ୱେଲ୍ ଲଭ୍ଡ ଶବ୍ଦଟି ଦେଖନ୍ତୁ, ଖାଲି ଲଭ୍ଡ ଲେଖିପାରିଥାନ୍ତି, କିନ୍ତୁ ଲେଖିଲେ ୱେଲ୍ ଲଭ୍ଡ ଫର୍ମ, ଯୋଉ ରୂପ ଗୁଡ଼ିକୁ ଆମେ ସବୁଠାରୁ ବେଶୀ ଭଲ ପାଉଥିଲେ ସେ ବର୍ତ୍ତମାନ ଅଛି। ଆପଣ ସ୍କୁଲରେ ପଢିଲା ବେଳେ ଜଣେ ଟିଚର ଆପଣଙ୍କୁ ବହୁତ ଭଲ ଲାଗୁଥିଲେ, ସେ ହେଲେ ୱେଲ୍ ଲଭ୍ଡ ଫର୍ମ, ମନେ ପକା ଦେବେ, ମନେ ପଡ଼ିବ, ଏତେ ସହଜରେ ମନେ ପଡ଼ିବ, ଫେଣ୍ଟ ହେଇଯିବ, ଠିକ ଅଛି। ବେଶୀକୁ ମାନେ ଭୁଲି ହେଇଯାଏ କହିଲେ ଛୋଟ ଛୁଆ ଗୁଡ଼ାକ, ଆପଣ ଗାଁକୁ ଯାଇଛନ୍ତି ଗୋଟେ ଛୋଟ ଛୁଆ ଆପଣ ସାଙ୍ଗେ ବହୁତ ମିଶିଲା, ଆପଣ ପଳେଇ ଆସିବେ ୱେଲ୍ ଲଭ୍ଡ, ସେ ୱେଲ୍ ଲଭ୍ଡ ଆପଣ ତ ବେଶୀ ଭଲ ପାଏ, 5 ଦିନ ପରେ ତାରି ମୁହଁଟା ମନେ ପକେଇ ସେଟା ମନେ ପଡ଼ିବ। ଇଏ କବି କେତେ ଚିନ୍ତା କରନ୍ତି, ସାବିତ୍ରୀଙ୍କ ଜରିଆରେ ସେ ଏଇଭଳି ମଣିଷକୁ କହିବାକୁ ଚାହିଁଛନ୍ତି ଯେ ମଣିଷ ଧ୍ୟାନ ଭିତରକୁ କେମିତି ଯାଏ, ଡାଉନ୍ ଦ ମେମୋରି ଲାଇନ୍ କେମିତି ଯାଏ, ଆଉ ସାବିତ୍ରୀଙ୍କୁ ନିଜ ଜୀବନର ଅତୀତ ଭିତରକୁ ଯିବାକୁ କାହିଁକି ପଡ଼ିଲା। ଯେତେବେଳେ ମଣିଷ ବିମର୍ଷ ହୁଏ, ଯେତେବେଳେ ମଣିଷ ନିରୁପାୟ ହେଇଯାଏ, ସେତେବେଳେ ସେ ଅତୀତ ଜୀବନଟାକୁ ପ୍ରାୟ ଚାଲେ, ପ୍ରାୟ ଚାଲେ, କାହିଁକି ନା ଆଉ କିଛି ଉପାୟ ନଥିବ, ସେ ବସିକି ମୋ ବାପା କଣ କରୁଥିଲା, ମୋ ମା କଣ କରୁଥିଲା, ମୋ ପିତା କଣ କରୁଥିଲା, ମୋ ପିଲାଦିନ କେମିତି ଥିଲା, ସେ ବସି ଭାବିବେ କେତେବେଳେ ବେଶୀ ଭାବିବେ। ଯେତେବେଳେ ମଣିଷ କାମ ନଥିବ, ବେଶୀ ବୁଢା ହେଇଯିବ, ସେ ବେଶୀ ପିଲା କଥା ମନେ ପକେଇବ, ଲୋକ ସେ ବାପା କଥା କହୁଥିବ, ମା କଥା କହୁଥିବ, ମଉସା କଥା କହୁଥିବ, ତାକୁ ସମସ୍ତେ ଗାଳି କହୁଥିବେ, ଏ ତୁ କେତେ ଶୁଣିଥିବ ଏଇ ବାପା କଥା ପଢ଼ିଛନ୍ତି, ଆମର କିଛି କାମ ଆସିକିନି ଟ୍ୟୁସନ୍ ସାର ଆଇଲେଣି, ମୁଁ ପାଠ ପଢିଆସିବି କି, ତମ ବାପା କଥା ଶୁଣିଯିବି, ତମ ବାପା କୁଆଡ଼େ ଥିଲେ ତମେ ବୁଝ। ମଣିଷ ଅସହାୟରେ ବେଶୀ ଇତିହାସ ଭିତରକୁ ଯାଏ, ତେଣୁ ବାର୍ଦ୍ଧକ୍ୟର ମଣିଷମାନେ ବେଶୀ ଇତିହାସର କଥା କହୁଛନ୍ତି, ରାଇଟ୍। ଆଉ ଯିଏ ଭବିଷ୍ୟତକୁ ନେଇ ବଞ୍ଚୁଥାଏ ସେ ବେଶୀ ଇତିହାସକୁ ମାଇଗ୍ରେଟ୍ କରେ, ତେଣୁ ରିଗ୍ରେସ୍ କରିଛନ୍ତି। ପିପୁଲ୍ ୱିଥ୍ ୱେଲ୍ ଲଭ୍ଡ ଫର୍ମସ୍ ନାଉ ସିନ୍ ନୋ ମୋର, ବର୍ତ୍ତମାନ ଏଇ ଯୋଉ କବିତାଟିରେ ପ୍ରଭୁ ଚେଷ୍ଟା କରୁଛନ୍ତି ଆପଣଙ୍କୁ କହିବାକୁ ଯେ କେମିତି ଯଦି ଆମେ ଯିବା କିଛି ସମୟ ହୁଏତ, ଆଉ ଏ କବିତାର ଯୋଉ ମାଧୁର୍ଯ୍ୟ, ତାର ଯୋଉ ସୌନ୍ଦର୍ଯ୍ୟଟି ହୁଏତ ଆପଣଙ୍କ ଆଗରେ ପ୍ରକାଶ ଥିବ, କିନ୍ତୁ ଯୋଉଟା ମୁଖ୍ୟ କଥାଟି ସେଇଟାକୁ ଯେତେବେଳେ ଆମେ ଆଲୋଚନା କରିବା ସେତେବେଳେ ଆପଣଙ୍କୁ ବୁଝିବାକୁ ହେବ ଯେ ସାବିତ୍ରୀ ତାଙ୍କର ସବୁ ଗବେଷଣା କଲା ପରେ, ଚିନ୍ତା ଜଗତରେ ଗଲା ପରେ ସେ କଣ ପାଇବେ, କଣ ତାଙ୍କୁ କରିବାକୁ ଅଛି,
ତାଙ୍କର ଜନ୍ମର ଉଦ୍ଦେଶ୍ୟ କ'ଣ, କ'ଣ ତାଙ୍କ ଆଗରେ ସମସ୍ୟା, ହାର ୱିଲ୍ ମଷ୍ଟ କ୍ୟାନସଲ୍ ହାର ବଡିଜ୍ ଡେଷ୍ଟିନି। ଗୋଟେ କାମ, ଗୋଟେ ଧାଡ଼ି, ହାର ୱିଲ୍ ମଷ୍ଟ କ୍ୟାନସଲ୍ ହାର ବଡିଜ୍ ଡେଷ୍ଟିନି। ବଡିଜ୍ ଡେଷ୍ଟିନି କ'ଣ, ଆଉ ଅସୁସ୍ଥତା ଆଉ ବାର୍ଥଡେ। ତେଣୁ ମଣିଷର ଯେଉଁ ଶରୀରର ଯେଉଁ ଡେଷ୍ଟିନି ଅଛି, ଯେଉଁଟାକି ଏପର୍ଯ୍ୟନ୍ତ କେବେ ଭଙ୍ଗା ଯାଇନି, କେହି ତାକୁ କ୍ୱେଶ୍ଚିନ୍ କରିନାହାନ୍ତି, କେହି ତାକୁ ଭାବିନାହାନ୍ତି ଯେ ଏଇଟା ଦୂର କରାଯାଇପାରିବ। ସିଏ କହୁଛନ୍ତି ମୁଁ ଏଇ ଶରୀରର ଯେଉଁ ଭାଗ୍ୟ ରହିଛି ସେଇଟାକୁ ମୁଁ କ୍ୟାନସଲ୍ କରିବି, ଶରୀରର ଏଇ ଭାଗ୍ୟ ଭିତରେ ଜୀବନ, ଏଇ ଦୁର୍ଭାଗ୍ୟ ଗୁଡ଼ିକ ଭିତରେ ଶରୀର ଜୀବନ। ଯେତେବେଳେ ତାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରାଯାଉଛି, କିଛି ଧାଡ଼ି ମୁଁ ପଢ଼ୁଛି, ଗୋଟେ କ୍ଷମାହୀନ ବିଶ୍ୱବିଧାନ ଭିତରେ ଆମେ ରହିଛୁ। ମୁଁ ତ ଇଂରାଜୀରେ କହୁନା, କ୍ଷମାହୀନ ବିଶ୍ୱବିଧାନ। କ୍ଷମାହୀନ ବିଶ୍ୱବିଧାନ କାହିଁ କହିଲା, ଯେ ଦେବତା ହେଲେ ହିଁ ମରିବ, ଦେବତା ହେଇକି ଜନ୍ମ ହଉ ସେ ମରିବନି। ତେଣୁ ଏଇଟା ହଉଛି କ୍ଷମାହୀନ ବିଶ୍ୱବିଧାନ। ସେ ଯେଡ଼େ ବଡ଼ ଲୋକ ହେଇଥାଉ, ଯେଡ଼େ ମାନି ହେଇଥାଉ, ଯେଡ଼େ ଧନୀ ହେଇଥାଉ, ତାକୁ ମରିବାକୁ ପଡ଼ିବ। ଯେଡ଼େ ସୁନ୍ଦର ଲୋକଟେ ବି ହେଇଥାଉ, ସେ ମିସ୍ ୟୁନିଭର୍ସ ପ୍ରତିଯୋଗିତା ବି ଜିତିଥାଉ। ଆପଣ ସବୁ ଦେଖୁଥିବେ ନା ପୁରୁଣା ସିନେମା ହିରୋ ଯୋଉ ତାଙ୍କ ଚେହେରା ଏବେ କେମିତି ହେଇଛି ମିଳିହଉଛି ଟିଭିରେ ଦେଖିବେ। ମନେ କରନ୍ତୁ ଏବେ ଯୋଉମାନେ ସବୁ ବଞ୍ଚିଛନ୍ତି, ସାଇ ରାବନ ବଞ୍ଚିଛନ୍ତି, ସାଇ ରାବନ ତାଙ୍କ ୟଙ୍ଗରେ କେମିତି ଦେଖାଉଥିଲେ ଏବେ କେମିତି ଦେଖାଉଥିଲେ, ଏଇଟା ହେଲା ନିଷ୍ଠୁର ବିଶ୍ୱବିଧାନ। ବାର୍ଦ୍ଧକ୍ୟ ଆସୁଛି, ତାଙ୍କ ସୌନ୍ଦର୍ଯ୍ୟ କୁଆଡ଼େ ଯାଇକି କୋଉ ରସା ତଳରେ ଫିଙ୍ଗି ଦେଉଛି, ଏଇଟା ତାର ପ୍ରତିହିଂସା, ବିଶ୍ୱବିଧାନର ଗୋଟେ ପ୍ରତିହିଂସା ମଣିଷ ଉପରେ, ଏଇଟା ହଉଛି ଇସ୍ୟୁ। ଆଜ୍ଞା, ହଁ, ଗୋଟେ ରହିଛି ଦୁଃସହ ଆତ୍ମଦାନ। ଆପଣ ବାଧ୍ୟ ହେଇକି ନିଜକୁ ପ୍ରକୃତିକୁ ଦାନ କରିଦେଉଛନ୍ତି, ଦୁଃସହ ଆତ୍ମଦାନ। ଯେତେବେଳେ ଜଣେ ଲୋକ କହୁଛି ନାହିଁ ମୁଁ ମରିଯାନ୍ତି, ଏଇ ଯନ୍ତ୍ରଣାଟା ତ ସହିପାରିବିନି, ସେ ଗୋଟେ ଦୁଃସହ ଆତ୍ମଦାନ କରୁଛି, ଦୁଃସହ ଆତ୍ମଦାନ। ଯଦି ସେଇ ହିସାବରେ ଦେଖିବା ଏ ପୃଥିବୀର କେତେ ଲୋକ ରହିଛନ୍ତି ଡିପ୍ରେସନ ଭିତରେ, ଯେତିକି ଲୋକ ଡିପ୍ରେସନ ଭିତରେ ଅଛନ୍ତି ସମସ୍ତେ ସେ ଗୋଟିଏ କଥା କହୁଛନ୍ତି, କ'ଣ କହୁଛନ୍ତି, କ'ଣ କହୁଛନ୍ତି, ଯେ ମୁଁ ଗୋଟେ ଦୁଃସହ ଆତ୍ମଦାନ କରୁଛି, ଏଟା ଗୋଟେ କରୁଣ ପରିଣାମର ଅବସାନ, କରୁଣ ପରିଣାମ। ଗୋଟେ ମଣିଷକୁ ଜନ୍ମ ହେଉଛି ଗୋଟେ ଛୋଟିଆ ଛୁଆ ହେଇକି, କିନ୍ତୁ ସେ ହସନ୍ତ ଛୁଆଟିଏ ବଞ୍ଚିପାରୁନି, ସେ ମରିବ। ଏ ଯେଉଁ ମରିଯିବାଟା ଗୋଟେ ଦୁଃସହ କରୁଣ ପରିଣାମ, ତାର ଅବସାନ ଘଟିବାକୁ ପଡ଼ିବ, ଏ କଥା ସାବିତ୍ରୀ ଭାବୁଛନ୍ତି। ଏଗୁଡ଼ା ଇସ୍ୟୁ ହ୍ୱାଟ୍ ଇଜ୍ ଇମ୍ପୋର୍ଟାଣ୍ଟ ବି ଫର୍ ମି, କେଉଁଟା ଗୁରୁତ୍ୱପୂର୍ଣ୍ଣ ମୋ ପାଇଁ। ତାଙ୍କୁ ଚିରନ୍ତନ ପ୍ରତିବନ୍ଧଟି ଭାଙ୍ଗି ବାହାରି ଆସିବାକୁ ହେବ, ଚିରନ୍ତନ ପ୍ରତିବନ୍ଧ ଯୋଉଟା ଚିରନ୍ତନ ଭାବରେ ରହିଆସିଛି, କିଛି ନିରୁପାୟ ଆଉ କିଛି ଉପାୟ ନାହିଁ। ଏଇଭଳି ତାଙ୍କ ଏଇ ଯୋଉ ରଜନୀ, ରଜନୀ କହିଲେ ରାତି, ଏ ରାତିରେ ରହିଛି ବେଦନା, ଏଇଠି ରହିଛି ଏପରି ଶତ୍ରୁ, ଯେଉଁ ଶତ୍ରୁମାନେ ଅସ୍ତ୍ରଶସ୍ତ୍ର ସଜ୍ଜିତ ସେନା ଭଳି ରହିଛନ୍ତି, ଆପଣଙ୍କ ଜୀବନକୁ ପ୍ରତି ମୁହୂର୍ତ୍ତରେ ଛିନ୍ଭିନ୍ କରୁଛନ୍ତି, କେତେ ଅଦୃଶ୍ୟ ଜୀବାଣୁ ଅଛନ୍ତି, କହନ୍ତୁ କେତେ ବୀଜାଣୁ ଅଛନ୍ତି, କେତେ ଭୂତାଣୁ ଅଛନ୍ତି। ଏବେ କ'ଣ ନା ଭାଇରାଲ ଡିଜିଜ୍ ହେଇଗଲା, ତାପରେ ବ୍ୟାକ୍ଟେରିଆଲ ଡିଜିଜ୍ ହେଇଗଲା, ତାପରେ କ'ଣ ହେଲା ଫଙ୍ଗାଲ ଇନଫେକ୍ସନ ହେଇଗଲା। ଏମିତି ଶୁଣୁଛୁ ନା, ଯଦି ଆପଣଙ୍କ ନଖଟା ବି ବଥା ହେଇଯିବ ନା, ଆପଣ ଡାକ୍ତର ପାଖକୁ ଯିବେ, ଡାକ୍ତର କହିବେ ଆପଣ ଫଙ୍ଗାଲ ଇନଫେକ୍ସନ ହେଇଯାଇଛି, ସିଏ ଫଙ୍ଗାଲ ମୁଁ କ'ଣ କରିଥିଲି, ମୁଁ ତାର କିଛି ବିଗାଡ଼ିଥିଲି, ହେଲେ ସେମାନେ ମୋ ନଖକୁ ବିଗାଡ଼ିଦେଲେ। ଠିକ ଅଛି, ଜଣେ ଲୋକ ମୋତେ ଏବେ ଫୋନ୍ କରିଥିଲେ, ତାଙ୍କ ଆଖିଟା 6 ମାସ ହେଲା ନାଲି ପଡ଼ିକି ରହିଛି, ଦଟ୍ ଇଜ୍ ଇନଫେକ୍ସନ। ଇନଫେକ୍ସନ କୋଉ କାରଣରୁ ନା,
ଯେଉଁମାନେ ବି କଲେ ସେ ବ୍ୟାକ୍ଟେରିଆ କରନ୍ତୁ ଜର୍ମ କରନ୍ତୁ, ସେମାନେ ସବୁ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇଥିବା ସେନା ବିରୁଦ୍ଧ ଶକ୍ତିଗୁଡ଼ିକୁ ସେ ମଣିଷକୁ ଅସୁବିଧାରେ ପକାଉଛି। ତେଣୁ ସାବିତ୍ରୀଙ୍କ କାମ ଗୁଡ଼ିକ ସାବିତ୍ରୀ ବୁଝିବା ଭିତରେ ଯେତେବେଳେ ଆମେ ଈଶ୍ୱର ପ୍ରବନ୍ଧ ଗୁଡ଼ିକ ଭିତରକୁ ଯାଉଛୁ, ମୁଁ କହୁଥିଲି ଆମେ ଆରୋହି ଦେଶପାଣ୍ଡେଙ୍କୁ ପଢିବା, ସିଏ କଣ କହୁଛନ୍ତି ଈଶ୍ୱର ସମ୍ପର୍କରେ କବିତା ଗୁଡ଼େ ତାଙ୍କୁ ପଢି ଦେଇପାରିବା ମିଳୁଛି। ଆମେ ଚାହିଁଲେ ବି କବିତା ଗୁଡ଼େ ପଢିଦେବା, କାରଣ କବିତା ଗୁଡ଼େ ଏତେ ଅଛି ଯେ ତାକୁ ସବୁ ତ ପଢି ହେବ ଦୁଇ ତିନି ଘଣ୍ଟା ସମୟ ଆମ ଆଗରେ। ଦେଶପାଣ୍ଡେ କହୁଛନ୍ତି ଦ ଇସୁ ଯୋଉ କ୍ୟାଣ୍ଟୋଟି ମାର୍କସ୍ ଏ କ୍ରୁସିଆଲ ଟର୍ଣ୍ଣିଂ ପଏଣ୍ଟ, ଟର୍ଣ୍ଣିଂ ପଏଣ୍ଟ ଆମେ ଆଲୋଚନା କରିଥିଲେ ଇନ୍ ଦି ପଏମ୍, ଏଜ୍ ଇଟ୍ ଇଣ୍ଟ୍ରୋଡ୍ୟୁସ୍ ଦି ସେଣ୍ଟ୍ରାଲ ଥିମ୍ ଅଫ୍ ସାବିତ୍ରୀ ବାର୍ଥ ଏଣ୍ଡ ହର୍ ରୋଲ୍ ଇନ୍ ଦ ଇଭଲ୍ୟୁସନ୍ ଅଫ୍ ହ୍ୟୁମାନିଟି। ଏଇଟା ହେଉଛି କବିତାର ବା କାବ୍ୟର ଏଇ ମହାନାୟିକାଙ୍କର ସେଣ୍ଟ୍ରାଲ ୱାର୍କ, ମୋ କେନ୍ଦ୍ରୀୟ କାମ। ଏଇଟା ହେଉଛି ଟର୍ଣ୍ଣିଂ ପଏଣ୍ଟ କବିତାର, ଯେଉଁଠି ସାବିତ୍ରୀଙ୍କର ଜନ୍ମ ରୂପାନ୍ତରର ମଣିଷର ମଣିଷ ଜାତିର ରୂପାନ୍ତରର ଭାଗ୍ୟଟିକୁ ନୂତନ ଭାବରେ ସ୍ଥିରୀକୃତ କରିଛି। ସବୁଠାରୁ ବଡ଼ କଥାଟି ହେଲା ସମସ୍ତେ ତପସ୍ୟା କରନ୍ତି କ'ଣ ପାଇଁ, ଆମେ ଏପର୍ଯ୍ୟନ୍ତ କାହା ପାଇଁ ତପସ୍ୟା କରୁଛୁ? ଆମେ ଯେଉଁ ତପସ୍ୟା କରୁଛୁ କି ମାଙ୍କୁ ଡାକୁଛୁ ବେଳେବେଳେ, ବେଶୀ ବୋଧେ ଯଦି ପରସେଣ୍ଟେଜ ହିସାବରେ କେତେ ପରସେଣ୍ଟ ନିଜ ପାଇଁ କେତେ ପରସେଣ୍ଟ ୟୁନିଭର୍ସ ପାଇଁ, ସ୍ପଷ୍ଟ କଥା ନିଜ ଅସୁବିଧା ଲୁଚଚୁରା କଥା ତ କିଛି ନାହିଁ। ଋଷି ମାନଙ୍କର ଋଣ ସୁଝି ହୁଏ ନାହିଁ, ଏଥିପାଇଁ ସେମାନେ ନିଜ ପାଇଁ ତପସ୍ୟା କରନ୍ତି ନାହିଁ। କିନ୍ତୁ ସଂସାରୀ ମଣିଷ ତା ନିଜର ଯେହେତୁ ଘର ଅଛି ପରିବାର ଅଛି, ସେ ସ୍ୱାର୍ଥ ଭିତରେ ଅଛି, ଟିକେ ଟିକେ ଏଗୋ ଭିତରେ ଅଛି, ଟିକେ ବି ଇଗ୍ନୋରାନ୍ସ ଭିତରେ ଅଛି, ନେଚୁରାଲି ତାର ତପସ୍ୟାଟା ନିର୍ଭର। ଆପଣ ଜଗତର କଲ୍ୟାଣ ଚାହୁଁଛନ୍ତି, ତା ସାଙ୍ଗରେ ନିଜର କଲ୍ୟାଣଟି ମଧ୍ୟ ଚାହୁଁଛନ୍ତି। ଆପଣଙ୍କର ତପସ୍ୟା ଗୋଟିଏ ୟୁନିଭର୍ସାଲ ଫେନୋମିନା ନୁହେଁ, କିନ୍ତୁ ପୂର୍ଣ୍ଣ ଯୁଗରେ ଯେଉଁ ସିଦ୍ଧାନ୍ତଟି ଦିଆଗଲା ସବୁବେଳେ କ'ଣ କୁହାଯାଉଛି, ସବୁବେଳେ ଏ ଗୋଟିଏ କଥା କୁହାଯାଉଛି ଯେ ଆମ ତପସ୍ୟା ବ୍ୟକ୍ତିଗତ କାହିଁକି ନୁହେଁ, ଆମେ କେବଳ ଭାଗବତ ପ୍ରେରଣାରେ କାମ କରିବା ପାଇଁ ଆସିଛୁ, ଭାଗବତ ସଂକଳ୍ପକୁ କାର୍ଯ୍ୟକାରୀ କରିବାକୁ ଆସିଛୁ, ଭାଗବତ ଯନ୍ତ୍ର ହେବାକୁ ଆସିଛୁ, ଭାଗବତ କାର୍ଯ୍ୟରେ ଅଂଶଗ୍ରହଣ କରିବା ପାଇଁ ଆସିଛୁ। ତେଣୁ ଆମ କାମ ହେବ ଯେ ଆମେ ଗୋଟିଏ ପ୍ରାର୍ଥନା କରିପାରିବା ଯେ ମା ତମର ଯନ୍ତ୍ର କରି ଗଡ଼, ତମର କର୍ମୀ ଭାବରେ ଆମକୁ ନିଅ। ଆମେ କିଭଳି ତାଙ୍କର ଏକ ଯନ୍ତ୍ର ହୋଇପାରିବା, ଯଥାର୍ଥ ଯନ୍ତ୍ର ହୋଇପାରିବା, ଆମେ ଯାହା ବି କରୁ ହଟେ ଭାଇ, ଯଦି ଆଜି ବି ପାଠଚକ୍ର କରୁଛୁ ଏଇଟା ଭଗବାନଙ୍କ କାର୍ଯ୍ୟ ସମ୍ପାଦନ କରୁଛୁ, ଆମର ବ୍ୟକ୍ତିଗତ କାମ କିଛି ଏଥିରେ ନାହିଁ। ହେଲେ ଯେଉଁଦିନ ସାଧାରଣ ଆଧ୍ୟାତ୍ମିକତା ତପସ୍ୟା ପ୍ରୟାସ ଗୁଡ଼ିକ ଏଇଭଳି ୟୁନିଭର୍ସାଲ ହେଉଥିବ, ସେଦିନ ଆମେ ସାବିତ୍ରୀ ଚେତନା ମଧ୍ୟରେ ପ୍ରବେଶ କରିବୁ। ସାବିତ୍ରୀ ସେଇଭଳି ଏକ ଚେତନାରେ ପ୍ରବେଶ କରିଥିଲେ କାରଣ ଅଷ୍ଟପତି ସେଇଭଳି ଏକ ସାଧନାରକୁ ମୂଳଦୁଆ ଦେଇଥିଲେ। ସାବିତ୍ରୀଙ୍କୁ ଏଇ ଜଗତକୁ ଆଣିବା ପଛରେ ଅଷ୍ଟପତିଙ୍କର ଯେଉଁ ପରିକଳ୍ପନା ଥିଲା ସେଇଟା ମଣିଷର ସମସ୍ୟାର ସମାଧାନ, ତାଙ୍କ ସମସ୍ୟାର ସମାଧାନ, ବ୍ୟକ୍ତିଗତ ସ୍ତରରେ ସାଧନା ହେଲେ ସେ ସାଧନା ସିଦ୍ଧିଲାଭ କରିପାରେ, କିନ୍ତୁ ପୂର୍ଣ୍ଣ ଯୁଗର ଯେଉଁ ଲକ୍ଷ୍ୟ ରହିଛି, ପ୍ରଭୁ ଶ୍ରୀଅରବିନ୍ଦଙ୍କର ଯେଉଁ ଲକ୍ଷ୍ୟ ରହିଛି, ମାଙ୍କର ଯେଉଁ ଲକ୍ଷ୍ୟଟି ରହିଛି, ସେଇ ଲକ୍ଷ୍ୟଟି ପୂରଣ ହୋଇପାରିବ ନାହିଁ। ଆପଣ ଆରୋହି ଦେଶପାଣ୍ଡେଙ୍କ ମୂଳ ଲେଖାଟି ପଢ଼ନ୍ତୁ, ସେ କହୁଛନ୍ତି ହି ନୋଟ୍ସ ଦ୍ୟାଟ୍ ଅଶ୍ୱପତି ଯେ ତପସ୍ୟା ଇଜ୍ ନଟ୍ ଜଷ୍ଟ ଏ ପର୍ସନାଲ କ୍ୱେଷ୍ଟ ବଟ୍ ଏ ପର୍ସନାଲ ବଟ୍ ନଟ୍ ଏ ପର୍ସନାଲ କ୍ୱେଷ୍ଟ ବଟ୍ ଏ ୟୁନିଭର୍ସାଲ ଏଣ୍ଡେଭର ଟୁ ବ୍ରିଙ୍ଗ ଡାଉନ୍ ଦ ଡିଭାଇନ୍ ଇନ୍ ଟୁ ଦ ୱାର୍ଲ୍ଡ। ଏଇ ଜଗତ ମଧ୍ୟକୁ ଭଗବାନଙ୍କୁ ଆଣିବାକୁ ହେଲେ ଭଗବାନଙ୍କର
ଜଗତଟିକୁ ଏହି ପୃଥିବୀରେ ସ୍ଥାପିତ କରିବାକୁ ହେଲେ ଏଇ ଯୋଗଟିକୁ, ଏଇ ତପସ୍ୟାଟିକୁ ସିଏ ବିଶ୍ୱ ପାଇଁ କରିଛନ୍ତି। ଆମେ ସବୁବେଳେ ବେଳେ ଶୁଣୁଥିବା ସେ ଶବ୍ଦ ଗୁଡ଼ିକ କଣ କହନ୍ତି, ବିଶ୍ୱ ଶାନ୍ତି ପାଇଁ ମହାଯଜ୍ଞ, ତେଣୁ ଘିଅ ଦିଅନ୍ତୁ ମାଗତିରେ ଯାଇ ଗାଁରେ ସବୁ ଇଏ ହୋଇଛି ବିଶ୍ୱ ଶାନ୍ତି। ମୁଁ ଧନ୍ୟବାଦ ଦେଉଛି ଯେ ସେମାନେ ଶବ୍ଦ ସହିତ ପରିଚିତ ହେଲେ ହେଉଛନ୍ତି, କରନ୍ତୁ ନ କରନ୍ତୁ, ନିଜ ଶାନ୍ତି କରିକି ଯଦି ସେ ବିଶ୍ୱ ଶାନ୍ତି କରୁଛନ୍ତି ବୋଲି କହୁଛୁ ଆଉ କେମିତି। କିନ୍ତୁ ଏକଥା ସତ୍ୟ ଯେ ବିଶ୍ୱ ଶାନ୍ତି ବୋଲି କିଛି କଥା ଅଛି ଯେଉଁଥିପାଇଁ ଆପଣ ତପସ୍ୟା କରିପାରିବେ। ମନେ କରନ୍ତୁ ଆମେ ଜଣେ ଏକ ସଙ୍ଗ କଥା କହିବା, ଯେତେବେଳେ ଆପଣଙ୍କୁ ବହୁତ ଅଶାନ୍ତି ଲାଗେ କଣ କରନ୍ତି, କଣ କରନ୍ତି, ଆମେ ମାଙ୍କୁ ଡାକନ୍ତି, ମା ନାମ କରିବ, ମା ନାମ ଡାକିବାକୁ ଗଲେ ଡାକିକି କଣ କରିବା, ସେଠି କଣ କରନ୍ତି, ଆମ ନିଜ ଶାନ୍ତି ପାଇଁ ପ୍ରାର୍ଥନା କରନ୍ତି କି ଜଗତ ଶାନ୍ତି ପାଇଁ କରନ୍ତି ନିଜର। ସେଇଟା ଯେତେ ପର୍ଯ୍ୟନ୍ତ ହଉଛି ସେଗୁଡ଼ିକ ଯଥାର୍ଥରେ ପୂର୍ଣ୍ଣ ଯୋଗର ସ୍ପିରିଟ ନୁହେଁ, ପୂର୍ଣ୍ଣ ଯୋଗର ସ୍ପିରିଟ ସେଇଟା। ଅଶାନ୍ତିଟା ମୋ ଭିତରେ ଅଛି, କାହିଁକି ଅଛି ନା ସେଇଟା ବିଶ୍ୱରେ ଅଛି। ଅଶାନ୍ତିଟା ମୁଁ କୋଉଠୁ କିଣି ଆଣିବି, ଏଇଟା ମୋର ବ୍ୟକ୍ତିଗତ ନୁହେଁ, ଅଶାନ୍ତିଟି ଜଗତରେ ଅଛି ବୋଲି ସେଇଟା ମୋ ଭିତରେ ପ୍ରବେଶ କରିବ, ବିଶ୍ୱ ଜଗତରେ ଅଛି। ତେଣୁ ବିଶ୍ୱ ଜଗତରେ ଯୋଉ ଶାନ୍ତି ଅଶାନ୍ତିଟି ରହିଛି ସେଇଟା କେତେ ଦୂର ହବ ଯେତେବେଳେ ଆମେ ସମସ୍ତେ ଗୋଟେ ପ୍ରୟାସ କରିବା, ଯୋଉ ପ୍ରୟାସଟି ୟୁନିଭର୍ସାଲ ୟୁନିଭର୍ସାଲ ହେଇପାରେ। ତାପରେ ଦେଶପାଣ୍ଡେ କହୁଛନ୍ତି, ହି ଏକ୍ସପ୍ଲେନ୍ସ ଦେଟ୍ ସାବିତ୍ରୀ ବାର୍ଥ ଇଜ୍ ନଟ୍ ଜଷ୍ଟ ଏ ଫିଜିକାଲ ଇଭେଣ୍ଟ, ଏଇଟା ଗୋଟେ ଫିଜିକାଲ ଇଭେଣ୍ଟ ନୁହେଁ। କୌଣସି ବାଟରେ ଗୋଟେ ଜନ୍ମ ହବା, ଆମେ କହୁଛୁ ଗୋଟେ ନୂଆ ଶରୀର ଆସିଗଲା, ପିଲାଟିଏ ଜନ୍ମ ହେଇଗଲା, ସେଇଟାକୁ ଆମେ ଗୋଟେ ଫିଜିକାଲ ଇଭେଣ୍ଟ ବୋଲି କହିପାରିବା? ତାହେଲେ ଆମେ କଣ କରିପାରିବା, ଏଇଟା ହଉଛି ଗୋଟେ ସ୍ପିରିଚୁଆଲ ଫେନୋମିନା। ଆଚ୍ଛା କେତେ ଜଣ ଆମ ଜନ୍ମଟାକୁ ନିଜେ ସ୍ପିରିଚୁଆଲ ଫେନୋମିନା କହିପାରିବ, ଆମ ଘର ମାନଙ୍କରେ ବି ଜନ୍ମ ହଉଛି ନା ହଉନି, ହଉଛି ନା, ହେଲେ ଆମେ ନିଜେ ବି ଯେତେବେଳେ ଜନ୍ମ ହେଇଥିଲେ ସବୁଗୁଡ଼ା ଫିଜିକାଲ ଫେନୋମିନା ହେଇଥିଲେ, କିନ୍ତୁ ସାବିତ୍ରୀଙ୍କ ଜନ୍ମ ଥିଲା ସ୍ପିରିଚୁଆଲ ଫେନୋମିନା, ଯେଉଁଥିପାଇଁ ମାର୍କିଂ ଦି ବିଗିନିଂ ଅଫ୍ ନ୍ୟୁ ସାଇକଲ ଅଫ୍ ଇଭଲ୍ୟୁସନ। ବିବର୍ତ୍ତନ ତ ହଉଥିଲେ କିନ୍ତୁ ପୁରାପୁରି ଅମରତ୍ୱ ପାଇଁ ଏ ବିବର୍ତ୍ତନ, ସମଗ୍ର ପୃଥିବୀକୁ ଦୁଃଖ ଯନ୍ତ୍ରଣାରୁ ମୁକ୍ତ କରିବାର, ମାନବର ସୀମିତ ଦୁର୍ଭାଗ୍ୟ ଗୁଡ଼ିକୁ ପରିବର୍ତ୍ତନ କରିବାର ଯୋଉ ଯୋଗ, ଚେତନାର ଯୋଗ, ଏଇଟା ଏଇ ବାଟରୁ ଆରମ୍ଭ। ସେ କଥାଟିକୁ ଶ୍ରୀ ଅରବିନ୍ଦଙ୍କର କଥାଟିକୁ ସେ ଆଉ ଥରେ ସେକେଣ୍ଡ କରୁଛନ୍ତି ତାଙ୍କ ଭାଷାରେ। ଦେଶପାଣ୍ଡେ ଅଲସୋ ଡିସ୍କସେସ୍ ଦି କନ୍ସେପ୍ଟ ଅଫ୍ ଦି ଡିଭାଇନ୍ ଚାଇଲ୍ଡ ଆଣ୍ଡ ହାଉ ସାବିତ୍ରୀ ଏମ୍ବଡିଜ୍ ଦିସ୍ ଆଇଡିଆ ରିପ୍ରେଜେଣ୍ଟିଂ ଦ ପୋଟେନ୍ସିଆଲ ଫର୍ ଡିଭାଇନ୍ କନ୍ସିୟସ୍ନେସ୍ ଟୁ ମ୍ୟାନିଫେଷ୍ଟ ଇନ୍ ହ୍ୟୁମାନିଟି। ସାବିତ୍ରୀ ଯେଉଁ ଧାରଣାଟିକୁ ଏମ୍ବଡିଜ୍ କରିଥିଲେ, ନିଜ ଭିତରେ ଧାରଣା କରିଥିଲେ, ସରିବସ୍ତ କରିଥିଲେ, ତାହା ହେଉଛି ମଣିଷ ପାଖରେ ରହିଛି ଗୋଟେ ପୋଟେନ୍ସିଆଲ ସାମର୍ଥ୍ୟ, ଗୋଟେ ସମ୍ଭାବନା, ସେଇ ସମ୍ଭାବନାଟି ହେଉଛି ଦିବ୍ୟ ଚେତନାକୁ ଧାରଣ କରି। ହେଲେ ଏଇଟା ହିଁ ଆମ ପାଖରେ ସମସ୍ୟା, ଏଇଟା ହିଁ ଆମ ଆଗରେ ପ୍ରସଙ୍ଗ, ଏଇଟା ହେଉଛି ମେଟାଫର। ଏଠି ମେଟାଫର କବିତାର ଶବ୍ଦ ତାକୁ କହନ୍ତି ଉପକ, ଯେଉଁଥିରେ କଥାଟିକୁ ଆଉ ସିଧା ସିଧା ନ କହିକି, ଯେହେତୁ ଏଟା ତ ଦର୍ଶନ ନୁହେଁ, ପ୍ରୋଜ ଫର୍ମରେ ଲେଖା ହେଇନି, କବିତାରେ ଲେଖା ହେଇଛି, ତେଣୁ ଏଠି ମେଟାଫରରେ ଆସିବ। ସାବିତ୍ରୀ ଭାବୁଛନ୍ତି, ଅତୀତକୁ ଭାବୁଛନ୍ତି, ଭବିଷ୍ୟତକୁ ଭାବୁଛନ୍ତି, ନିଜକୁ ଭାବୁଛନ୍ତି, ସାରା ଜଗତକୁ ଭାବୁଛନ୍ତି, ସେ ସବୁ ବର୍ଣ୍ଣନା ଗୁଡ଼ିକ ରହିଛି, କିଭଳି ପୃଥିବୀଟି ରହିଛି, କିଭଳି ପୃଥିବୀର ସୁନ୍ଦରତା ରହିଛି, ମଣିଷର କେମିତି ଅନିତ୍ୟତା ରହିଛି, ଏ ସବୁ କଥାର ଗୋଟେ ବର୍ଣ୍ଣନା ରହିଛି ସବୁ ପୃଥିବୀ, ଏପରିକି ଆଦିମ ପୃଥିବୀର ବିଶାଳ ନିର୍ଜନତା, ସ୍ଥିର ବନାଣୀର ଧ୍ୟାନମଗ୍ନ ମୟୂରୁହ, ସମାହିତ ଆକାଶର ଇନ୍ଦ୍ରନଳୀ ଅବସର, ଧୀର ମନ୍ତ୍ରୀର ଗତିରେ ଗଡ଼ି ଯାଉଥିବା ସମୟ, ଭଗବାନଙ୍କ ସକାଶେ
ଆମର ଆକାଂକ୍ଷା ସବୁଠି ଯେପରି ଗୋଟେ ପ୍ରଜ୍ୱଳନ୍ତ ପୂର୍ବାଭାସର ଆବାସସ୍ଥଳ ଆମ ଜୀବନ ଏହିଭଳି ଏଇଭଳି ଗୋଟେ ଡିପର ମିନିଂକୁ ଏଲୁଜନ୍ ଗୁଡ଼ିକୁ ମାଇଥୋଲୋଜିକାଲ ଏଲୁଜନ୍ ଗୁଡ଼ିକୁ ମେଟାଫର ଗୁଡ଼ିକୁ କବିତାରେ ନିଆଯାଇଛି। ତେଣୁ ଗୋଟିଏ ସ୍ଥାନରେ ସେ କହୁଥିଲେ ସାବିତ୍ରୀଙ୍କ ଜନ୍ମ ହେଉଛି ଗୋଟେ ସ୍ପିରିଚୁଆଲ ଫେନୋମିନା, ଏବେ କହୁଛନ୍ତି ସାବିତ୍ରୀଙ୍କ ଜନ୍ମ ହେଉଛି ଗୋଟେ କସ୍ମିକ ଇଭେଣ୍ଟ। କ'ଣ ପାଇଁ ନା ଫର୍ ଏ ନ୍ୟୁ କମିଶନ, ଫର୍ ଏ ନ୍ୟୁ କ୍ରିଏସନ୍, ନ୍ୟୁ କ୍ରିଏସନ୍ ପାଇଁ, ନବସୃଷ୍ଟି ପାଇଁ। ସାବିତ୍ରୀଙ୍କ ଜନ୍ମ ହେଉଛି ପସିବିଲିଟି ଫର୍ ହ୍ୟୁମାନିଟି, ଗୋଟେ ମଣିଷ ଜାତିର ସମ୍ଭାବନାକୁ ସେ କହୁଛନ୍ତି। ସବୁଠାରୁ ମଜା କଥାଟି ହେଲା ଏଇ ଯୀଶୁ ଚାପ୍ଟର ଉପରେ ଆଉ ଜଣେ ବଡ଼ ଚିନ୍ତକ, ମୌଳିକ ଚିନ୍ତକ, ଯେ ନିଜ ବାଟରେ ସବୁବେଳେ କଥାଟିଏ କହନ୍ତି, ସେ ହେଉଛନ୍ତି ମାଧବ ପଣ୍ଡିତ। ମାଧବ ପଣ୍ଡିତ ଏ ବିଷୟରେ କ'ଣ ଲେଖିଛନ୍ତି ତାକୁ ବି ମୁଁ ସଂଗ୍ରହ କରିଛି। ଏବଂ ଆହୁରି ଜଣେ ବଡ଼ ମୌଳିକ ଚିନ୍ତକ ଅଛନ୍ତି, ସେ ହେଲେ ସତ୍ପ୍ରେମ। ସେ ସବୁବେଳେ କଥାଟାକୁ ଭାରି ଅଲଗା କରି କହନ୍ତି, ସେଇଟା ବି ରହିଛି ଯେ ସେ ଯୀଶୁ ଉପରେ ସତ୍ପ୍ରେମ କ'ଣ କହୁଛନ୍ତି। ଆଗେ ସତ୍ପ୍ରେମଟା ପଢିବା ନା ଆଗେ ମାଧବ ପଣ୍ଡିତ ପଢିବା? ସତ୍ପ୍ରେମ, ସତ୍ପ୍ରେମ କହୁଛନ୍ତି। ଇନ୍ ଦ ଇସୁ ୱି ସି ଦି ବାର୍ଥ ଅଫ୍ ସାବିତ୍ରୀ, ଦ ଡିଭାଇନ୍ ଚାଇଲ୍ଡ, ଦି ରେଜଲ୍ଟ ଅଫ୍ କିଙ୍ଗ ଅଶ୍ୱପତି ତପସ୍ୟା। ଦିସ୍ କେଣ୍ଟୋ ମାର୍କସ୍ ଦି ବିଗିନିଂ ଅଫ୍ ଏ ଗ୍ରେଟ୍ ଆଡଭେଞ୍ଚର, ଗ୍ରେଟ୍ ଆଡଭେଞ୍ଚର। ଏଇ ନୂଆ ଶବ୍ଦ ହବା ଛଡ଼ା ଆମେ ଶୁଣିଛନ୍ତି ଯାହା କହିଲେ ଡିଭାଇନ୍ ଚାଇଲ୍ଡ ଥିଲେ, ଅଶ୍ୱପତିଙ୍କ ତପସ୍ୟାର ପରିଣାମ ଥିଲେ, ଏଇଟା ବି ଆମେ ଜାଣିଛୁ। ନୂଆ କଥାଟି ଆସିଲା ଯେ ଏଇଟା ବିଗିନିଂ ଅଫ୍ ଏ ଅଫ୍ ଦି ଗ୍ରେଟ୍ ଆଡଭେଞ୍ଚର, ବିଗିନିଂ ଅଫ୍ ଦି ଗ୍ରେଟ୍ ଆଡଭେଞ୍ଚର। ଆଉ ଗ୍ରେଟ୍ ଆଡଭେଞ୍ଚର ଅଛି କି ନା? ଏଇଟା ଫାଇନାଲ, ଏଇଟା ଫାଇନାଲ, ଆଉ ନାହିଁ ନା? ଦି ଲଗେଇଦେଲେ ନା, ଦି ସମୟ ହେଲେ ଚଲଲା ନା ପାଠ, ଆଉ ତ ନାହିଁ ନା? ସୂର୍ଯ୍ୟ ତ ଗୋଟେ, ଯେଉଁ ଜାଗାରେ ଲାଗୁଛି ଦି ଗ୍ରେଟ୍ ଆଡଭେଞ୍ଚର, ଆଉ କୌଣସି ଦୁଃସାହସିକ ଅଭିଯାନ ନାହିଁ। ତେଣୁ ସାବିତ୍ରୀ ଯେଉଁଟା କରିଛନ୍ତି ସେଇଟା ହେଉଛି ଏକମାତ୍ର ଦୁଃସାହସିକ ଅଭିଯାନ, ସତ୍ପ୍ରେମ ସେ କହୁଛନ୍ତି। ଯାହାଦ୍ୱାରା କ'ଣ ହେଲା ନା ଭଗବାନ ଏଇ ଜଗତ ମଧ୍ୟକୁ ଆସିବାକୁ ଆପାତତଃ ବାଧ୍ୟ। ସାବିତ୍ରୀଙ୍କ ପୂର୍ବରୁ କୋଉ ଦେବତାର କ'ଣ ଗରଜ ପଡ଼ିଛି ଏଇ ପୃଥିବୀଟାକୁ ଆସିବ? ଇଏ ମଣିଷ ଗୁଡ଼ା ତାଙ୍କ ମରନ୍ତୁ, ବୁଢ଼ା ହୁଅନ୍ତୁ, ହଇରାଣ ହୁଅନ୍ତୁ, ଦୁର୍ଭାଗ୍ୟ ଭୋଗନ୍ତୁ, ସେଇଟା ପିମ୍ପୁଡ଼ି ଜନ୍ଦା ଭଳିଆ ଦଳେ ଜନ୍ଦା ମରିଗଲେ ଆପଣଙ୍କୁ କିଛି ଲାଗେ? ଜନ୍ଦା ପିମ୍ପୁଡ଼ି ଲାଗିଥିବ, ପେଞ୍ଚରେ କିରାସିନ ପଡ଼ିଲେ ସେ ମରିକି ଶୋଇଲେ ଦିନ ସାରା ଆପଣ ତାକୁ ଦେଖୁଥିବେ, କିଛି ଭାବାନ୍ତର ହୁଏ କାନ୍ଦନ୍ତି ଆପଣ? ତ ଦେବତାଙ୍କ ଆମ ମରିବାରେ କିଛି କଷ୍ଟ ହଉଥିବ, ଲାଗୁଛି କିଛି କଷ୍ଟ ହଉଥିବ? ଏବେ ଏଇ ଯୋଉ ମାଟି ଅତଡ଼ା ଖସିଲା, ସେଟା 300 ଲୋକ ମରିଗଲେ, ଆଉ କେତେ ଲୋକ ସବୁ ଡେଡ଼ ବଡି ବଢିକି ଅଛନ୍ତି? ଗୋଟେ ଭୂମିକମ୍ପ ହଉଛି, 5,000-6,000 ଲୋକ ମରିଯାଉଛି, ସେଥିରେ ପ୍ରକୃତିର କିଛି ଯାଏ ଆସେ? ମୁଁ ବନ୍ଧୁକ କହୁଥିବ ପ୍ରକୃତି ବସି କେବେ ନୁହେଁ, କେବେ ନୁହେଁ। ବରଂ ଯଦି ପ୍ରକୃତିର ଗୋଟେ ମନ ଥାନ୍ତା ସେ ଖୁସି ହେଇଯାନ୍ତି, ଯାହା ଗୋଟେ ସବୁ ପେଟ୍ରୋଲ ହେଇଯିବେ। ଏ ଯୋଉ ପେଟ୍ରୋଲ କହିଲା ଗୁଡା କେମିତି ମିଳୁ ଜାଣିଛନ୍ତି ତ? ଜଙ୍ଗଲ ଗୁଡା ଯେତେବେଳେ ଚାଲିଗଲେ ଭିତରକୁ, ସେମାନେ ସବୁ କହିଲା, ଆଉ ମଣିଷ ଗୁଡା ଯୋଉ ଭିତରେ ପଳେଇଯାଉ, ପ୍ରାଣୀ ଜୀବଜନ୍ତୁ ସବୁ ଭିତରେ ଚାଲିଯିବେ, ସେମାନେ ସବୁ ପେଟ୍ରୋଲ ହେଇଯିବେ। ତ ଯଦି ମନେ କରନ୍ତୁ ଭୁବନେଶ୍ୱରଟା ପୁରା ପଳେଇଲା ଭିତରକୁ ମାଟି ତଳକୁ, ଲୋକ ରହୁଛନ୍ତି 5-7 ଲକ୍ଷ, ବଢିଆ ପେଟ୍ରୋଲ ମେଞ୍ଚ ହେଇଯିବ, ପ୍ରକୃତି ଖୁସି ହେଇଯିବ ନା? ବଢିଆ, ଆଜ୍ଞା ଆଜ୍ଞା, ନା ସିଏ ଗୋଟେ ଘଣ୍ଟେ ଲୋକ ଯିବେ ନା? ପୁରା ପୃଥିବୀଟା ଥିବ, ମନେ କରନ୍ତୁ ଭାରତଟା ପଳେଇଲା ପୁରା, ଭାରତରେ କେତେ ଲୋକ ଅଛନ୍ତି? 145 କୋଟି, ପ୍ରବଳ ବେଗରେ ବଢି ଯାଉଛନ୍ତି। ହେଲେ ଆଉ ଯୋଉ 800 କୋଟିରୁ 145 ଗଲା ପରେ ବାକି ଲୋକ ଥିବେ, ସେଇ ପେଟ୍ରୋଲଟାକୁ କିଣିବେ, ଯାହା ହେଉ ପେଟ୍ରୋଲଟା ଶସ୍ତା ହେବ। ମୋର କହିବାର କଥା ଯେ ଜନ୍ଦା ପିମ୍ପୁଡ଼ି ଗୁଡ଼ିକ ମରିଗଲେ ଯେମିତି ମଣିଷକୁ ଦୁଃଖ ହେଉନି, ମଣିଷ ଗୁଡା ମରିଗଲେ ଦେବତାମାନଙ୍କୁ ବି ସେମିତି କଷ୍ଟ ହେଉନଥିବ। କିନ୍ତୁ ସାବିତ୍ରୀ ଜଣେ ଗୋଟେ ବିଲକ୍ଷଣ ସମ୍ପନ୍ନ ଦେବତା ଦେବୀ, ଯାହାକୁ କଷ୍ଟ ହେଲା ବୋଲି
ସିଏ ମଣିଷକୁ ଟିକେ ଅମରତ୍ର ପାଠଟା ପଢ଼େଇଲେ, ତୁ ଟିକେ ମନଦୁଃଖ କରୁନୁ, ସେ ଜମି ବାଣି ଘର ଦ୍ୱାର ଏହା ପଛରେ କେତେ ପଡ଼ିବେ, ତୁ ଟେମ୍ପରାରିଲି ସମସ୍ୟା ଗୁଡା କାହିଁ ଦେଖୁଛୁ, ମୂଳ ସମସ୍ୟାଟା ଦେଖୁନା, ମୂଳ ସମସ୍ୟାଟା ଦେଖ, ମୂଳ ସମସ୍ୟାଟି ଦେଖିବାଟା ହଉଛି ଦେଇଛୁ। ମୁଁ ଭାବୁଛି ଶବ୍ଦଟି ଆମ ପାଖେ ଧରା ଦେଉଛି, କାହିଁକି ଇସୁ ସାବିତ୍ରୀ ଇଜ୍ ଦ ସିମ୍ବଲ୍ ଅଫ୍ ଦି ଫ୍ୟୁଚର, ଏଇଟା ନୂଆ କଥା, ସେ ହେଉଛନ୍ତି ଭବିଷ୍ୟତର ପ୍ରତୀକ, ଏଇଟା ସତ୍ପ୍ରେମ କହୁଛନ୍ତି, ଦି ଇମ୍ବଡିମେଣ୍ଟ ଅଫ୍ ଦି ଡିଭାଇନ୍ ମଦର। ସାବିତ୍ରୀ ହେଉଛନ୍ତି ଦିବ୍ୟ ଜନନୀଙ୍କର ଶରୀର ରୂପ, ଠିକ ହେଲା। ତେଣୁ ମଣିଷ ଗୋଟେ ଆଗରୁ ତ ଦେବୀ ଦେଖିଥିଲେ, ଯାହା ଦେଖିଥିବେ, ମୁଁ ଜାଣିନି କେବେ ମହିଷାସୁର ଆସିଲା ତାକୁ ମାରିବାକୁ ପଳାଇଲେ ମହାଦୁର୍ଗା, ଦେବତାମାନେ ତ ବହୁତ ମାଡ଼ ଖାଇଲେ, ସେଠୁ କହିଲେ ଠିକ ଅଛି ଗୋଟେ ମା ଆସୁ, ସେ ତାକୁ ସବୁ ଅସ୍ତ୍ରଶସ୍ତ୍ର ଆମେ ଦେଇଦେବା, କିଏ କହିଲା ମୁଁ ସିଂହ ଦେଇଦେବି, କିଏ କହିଲା ମୁଁ ତରବାରି ଦେଇଦେବି, କିଏ କହିଲା ମୁଁ ଧନୁତ୍ର ଦେଇଦେବି, କିଏ କହିଲା ବର୍ଷା ଦେଇଦେବି, ତ ସବୁ ଅସ୍ତ୍ରଶସ୍ତ୍ର ଦାନ କଲେ ମହାଦୁର୍ଗା ଆସିଲେ ଅଗ୍ନି ଭିତରେ। ସେ ତ କିଛି କାରଣରୁ ଆସିଲେ, ସବୁ ଅସୁରମାନଙ୍କୁ ନିପାତ କରିବାକୁ ମହାକାଳୀ ରୁଦ୍ର ରୂପରେ ଆସିଲେ, କେବେ କିଏ କ'ଣ ଆସିଲେ, କିନ୍ତୁ ଏଇଠି ଯୋଉ ଦେବୀ ଆସିଲେ ଇଏ ପୁରା ଜାଣି ବୁଝିଗାଏ, ନୋଇଲି କାହାରି ଆବଶ୍ୟକତାକୁ ପୂରଣ କରିବାକୁ ନୁହେଁ, ସମଗ୍ର ମାନବ ସମସ୍ୟାର ସମାଧାନ କରିବା ପାଇଁ ମହାଦେବୀ ଆସିଲେ, ଏମ୍ବଡିଡ୍ ଅଫ୍ ଦି ଡିଭାଇନ୍ ମଦର, ହର୍ ବାର୍ଥ ଇଜ୍ ଦ ପ୍ରମିସ୍ ଅଫ୍ ଦ ନ୍ୟୁ ୱାର୍ଲ୍ଡ। ମାଧବ ପଣ୍ଡିତ ଯୋଉ କଥାଟି ଲେଖିଛନ୍ତି ନୂଆ କଥା ହେଲା, ସେ କହୁଛନ୍ତି ଏଇ ଚେତନଟାର ନା କ'ଣ ହେବା କଥା କହିଲେ, ଯଦି ଇସୁ ନ ହେଇଥାନ୍ତା କ'ଣ ହେଇଥାନ୍ତା, ଏଇ ଚାପ୍ଟରଟିର ଏଇ କ୍ୟାଣ୍ଟର ନାଁଟିକୁ ଆମେ ବି ଇସୁ ରଖିନଥାନ୍ତି କ'ଣ କରିଥାନ୍ତି, ଆପଣ ଯେତିକି ଶୁଣିଲେନି କ'ଣ ଲାଗୁଛି ଏଇଟା କ'ଣ ହେଇଥିଲେ ବେଟର ହେଇଥାନ୍ତା, ସାବିତ୍ରୀଙ୍କ ଜନ୍ମ ଦି ବାର୍ଥ ଅଫ୍ ସାବିତ୍ରୀ, ଠିକ ଅଛି, ଯଦିଓ ଗୋଟେ କ୍ୟାଣ୍ଟୋ ଅଛି ଦ ବାର୍ଥ ଅଫ୍ ଦ ଫ୍ଲେମ୍, ବାର୍ଥ ଅଫ୍ ଦ ଫ୍ଲେମ୍ ଅଛି, ତ ଏଇଟା ଫ୍ଲେମ୍ ସେ କବିତାରେ ସେ ତ କହିପାରିଥାନ୍ତେ ବାର୍ଥ ଅଫ୍ ସାବିତ୍ରୀ, ସେଟା ନ କରି କହିଲେ ବାର୍ଥ ଅଫ୍ ଫ୍ଲେମ୍, ଏକ ଅଗ୍ନି ଶିଖାର ଜନ୍ମ କବିତାକୁ ଇଏ କହିଲେ, ଅଗ୍ନିଶିଖା ଜନ୍ମ ଲାଭ କଲେ, ତ ଏଇଠି ବା ତାଙ୍କ ଜନ୍ମର ଉଦ୍ଦେଶ୍ୟ ବି କୁହାଯାଇପାରିଥାନ୍ତା। ଦ ଇସୁ ଇଜ୍ ନଟ୍ ଜଷ୍ଟ ଏ ପର୍ସନାଲ ଇଭେଣ୍ଟ, ଏଇଟା ବାରମ୍ବାର ଆଲୋଚନା କରୁଛୁ, ଦ ଇସୁ ଇଜ୍ ନଟ୍ ଏ ପର୍ସନାଲ ଇଭେଣ୍ଟ ବଟ୍ ଏ ୟୁନିଭର୍ସାଲ ୱାନ୍, ଏ ଟର୍ଣ୍ଣିଂ ପଏଣ୍ଟ ଇନ୍ ଦ ଇଭଲ୍ୟୁସନ୍ ଅଫ୍ ହ୍ୟୁମାନିଟି, ଅଶ୍ୱପଦୀ ତପସ୍ୟା ହାଜ୍ ଓପନ୍ ଦି ଡୋର୍ ଟୁ ଏ ନ୍ୟୁ ପସିବିଲିଟି, ଏ ନ୍ୟୁ କ୍ରିଏସନ୍, ଆଣ୍ଡ ସାବିତ୍ରୀ ଇଜ୍ ଦ କି ଟୁ ଦିସ୍ କ୍ରିଏସନ୍। ମାଧବ ପଣ୍ଡିତ କହୁଛନ୍ତି ଯେ ଅଶ୍ୱପତିଙ୍କର ଗୋଟେ ଭିଜନ ଥିଲା, ସେ ଋଷି ନା, ଯଦି ରାଜା କିଛି ଋଷି ଚେତନାରେ ଋଷି, ସେ ଭାବିଲେ ଯେ ଏଇ ଜଗତର ପ୍ରକୃତିରେ ସମସ୍ୟାର କେମିତି ସମାଧାନ ହବ, ମଣିଷର ଦୁଃଖ କୋଉଠି ସରିବ, ତାର ଅନ୍ତ କୋଉଠି, ସେଇଠୁ ସେ ଗୋଟେ ଆଶ୍ରୁହା କଲେ, ଗୋଟେ ଅନ୍ୱେଷା କଲେ, ଗୋଟେ ଦିବ୍ୟ ଶିଶୁ ଆସନ୍ତାନି, ଯେ ଦେବତାଟି ଜନ୍ମ ନହନ୍ତାନି, ଦେବୀଟିଏ ଜନ୍ମ ହୁଅନ୍ତାନି ଯେ ମଣିଷର ସମସ୍ୟାର ସମାଧାନ କରିଥିଲେ। ଅଶ୍ୱପତି ଗୋଟେ ପର୍ସନାଲ ଏସ୍ପିରେସନ୍ କାରଣରୁ ଏକଥା କରିନଥିଲେ, ଗୋଟେ ୟୁନିଭର୍ସାଲ ଏଣ୍ଡୋଭରରୁ ଏଇଭଳି ଗୋଟେ ଡିଭାଇନ୍ ଚାଇଲ୍ଡକୁ ପୃଥିବୀକୁ ଆଣିଥିଲେ, ତେଣୁ ଅଶ୍ୱପତିଙ୍କର ତପସ୍ୟା ରୂପରେ ଯେଉଁ ନିର୍ଗମନଟି ଆସିଛି ସେଇ ନିର୍ଗମନର ନାଁ ହେଉଛି ଦୈଷୁ, ଯେଉଁଥିରେ ସାବିତ୍ରୀଙ୍କର ଜନ୍ମ ହେଲା, ଏଇଟା ସାବିତ୍ରୀଙ୍କ ଜନ୍ମ ନୁହେଁ, ଏହା ହେଉଛି ଦିବ୍ୟ ଜନନୀଙ୍କର ଜନ୍ମ। ଦିବ୍ୟ ଜନନୀଙ୍କର ଜନ୍ମର କଥା ଏଠି ବର୍ଣ୍ଣନା କରାଯାଇଛି, ଏବଂ ସବୁଠାରୁ ବଡ଼ କଥାଟି ଯାହା ଆଲୋଚିତ ହୋଇଛି ଯେ ଦିବ୍ୟ ଜନନୀ ଏଇଠାରେ ସମ୍ପୂର୍ଣ୍ଣ ଭାବରେ ମଣିଷକୁ ତାର ମୂଳ ସମସ୍ୟା ଗୁଡ଼ିକ କହିଛନ୍ତି, ଆଉ ମଣିଷକୁ ପୂର୍ଣ୍ଣତଃ ତାର ସମସ୍ୟା ଗୁଡ଼ିକ କହିଛନ୍ତି, ଯେ କେମିତି ମଣିଷର ଜୀବନଟି ଦୈନନ୍ଦିନ କର୍ମକ୍ଲେଶ ଭିତରେ ରହିଛି, କେମିତି ମଣିଷର ଜୀବନଟି ବାହ୍ୟ ଆବଶ୍ୟକତା ଗୁଡ଼ିକ ପରିପୂରଣ କରିବାରେ ସରିଯାଉଛି। ମୁଁ ଏଇ ପାଠଚକ୍ରକୁ ଆସିବା ପୂର୍ବରୁ ଜଣେ ଅତି ଉଚ୍ଚ ଶିକ୍ଷିତ ଲୋକ ମୋତେ ଫୋନ୍ କରେ,
କହିଲେ ସାର୍ ମୁଁ ଯାଉଥିଲି କାର୍ରେ, ମୋ ଗାଡ଼ିଟା ପଙ୍କ୍ଚର୍ ହେଇଗଲା, ଆଉ ମୁଁ ମୋର ବସ୍କୁ ଜଣେଇଲା ବେଳକୁ ସିଏ ମୋତେ ଗାଳି କଲେ, ଆଉ ଗାଡ଼ିଟା ପଙ୍କ୍ଚର୍ ହେଇଗଲା, ଏଟା କ'ଣ ମୋର ଦୋଷ? ମୁଁ କହିଲି ମୁଁ କହିପାରିବିନି। ଆଉ କହିଲା ମୁଁ ହେଲା କ'ଣ? କହିଲା ସେ କହିଲେ ତମର ତ ଡେରି ହେଇଗଲାଣି, ତମେ 9ଟା ପାର ହେଇଗଲାଣି, ତମେ ଛୁଟି ନେଇଯ। ମୋତେ ଏଟା ବହୁତ ଇନସଲ୍ଟେଡ୍ ଲାଗୁଛି, ବହୁତ ଖରାପ ଲାଗୁଥିଲା, ମୁଁ ଆପଣଙ୍କୁ ଫୋନ୍ କଲି। ମୁଁ କହିଲି ତତେ ଏଟା ଇନସଲ୍ଟ କାହିଁ ଲାଗୁଛି? ମୁଁ କହିଲି ବଢିଆ ବର୍ଷା ପାଗ ହେଇଛି, ପୁରା କଡ଼ା ଚା କରିକି ପିଇବୁ, ସିନେମା ଦେଖିଛୁ, ସିନେମାଟା ଦେଖିବା, ଆଉ ତାଙ୍କୁ ମେସେଜ କରିଦେବୁ ଯାହା ହଉ ଥ୍ୟାଙ୍କ ୟୁ ସାର୍, ଆପଣ ମୋତେ ଗୋଟେ ଜବରଦସ୍ତି ଛୁଟି ଦେଲେ, ନହେଲେ ମୁଁ ଏତେ ବଢିଆ ଆମକୁ କହିଲି ତୁ ଯେଉଁଟା କହିବୁ ସେଟା କହିବୁ। ତୁ କହିବୁ ମୁଁ ଗୋଟେ ବଢିଆ ଢାବାକୁ ଗଲି, ସେଠି ଗରମ ଗରମ ଖାଇକି ଆସିଲି, ମେସେଜ କରିଦେବି ହେଲା, ଦେଖିବୁ ତାପରେ ସେ ଆଉ କେବେ କହିବେ ତୁ, କାହିଁକି ସେ କହିବାରେ ଏଇ ତ ଛୁଟି ଦେବ କି ମଜା କରିଦେଉଛୁ, ଠିକ ଅଛି ମଣିଷ ନା। ତେଣୁ ମଣିଷର ଜୀବନଟି ଯେ ପଶୁର ସରଳ ମୂଳର ଜୀବନ ହେଇକି ରହିଛି, ଲେଖା ହେଇଛି ଈଶ୍ୱର, ଈଶ୍ୱର ଲେଖା ଯାଇଛି ଯେ ମଣିଷର ଜୀବନ ପଶୁର ଜୀବନ ହେଇକି ରହିଛି, କାରଣ ସେ ଅନ୍ୟର ସୁଖ ଦେଖିଲେ ଖୁସି ହେଇପାରେ ହଉଛି। ଗୋଟେ କୁକୁର ଛିଡ଼ା ହେଇଛି ଆଉ ଗୋଟେ କୁକୁର ଛିଡ଼ା ହେଇଛି, ଗୋଟେ କୁକୁର ଯଦି ଗୋଟେ କିଛି ପାଇଗଲା ଖାଇବାକୁ, ସେ ଦିନ ଦୌଡ଼ିବ, ଆର କୁକୁରଟା କ'ଣ କରିବ? ତା ପଛରେ ଦୌଡ଼ିବ, ତାକୁ ଛଡ଼େଇବାକୁ ଚେଷ୍ଟା କରିବ। ତାଠାରୁ ମଣିଷ ଜୀବନଟା କିଛି ଅଲଗା ହେଇଯାଇଛି, କିଛି ଅଲଗା, ସେମାନେ ଫିଜିକାଲି କରୁଛନ୍ତି, ଆମେ ମେଣ୍ଟାଲି କରୁଛୁ, ରାଇଟ୍? ତ ଏଇଭଳି ଗୋଟେ ପରିସ୍ଥିତି ଭିତରେ ଯେତେବେଳେ ମଣିଷ ଜୀବନ ଗତି କରୁଛି, ଆମେ କେମିତି ଗୋଟେ ଧ୍ୟାନମଗ୍ନ ଅବସ୍ଥା ମଧ୍ୟକୁ ଯିବା, କେମିତି ଦେବତା ହବା, କେମିତି ଆମ ସମସ୍ୟାର ସମାଧାନ ହେଇପାରିବ, କେମିତି ଆମର ନିର୍ଗମନ ହବ, ଆମେ କେମିତି ତା ଭିତରେ ମୁକୁଳି ଯାଇପାରିବା, ଏଇ ଥିଲା ସମସ୍ତ କଥା। ତେଣୁ ଯଦି ଏଇଟା ଜନ୍ମର କଥା ହେଇଥାଏ ତାହେଲେ ସାବିତ୍ରୀଙ୍କ ଜନ୍ମ ଯୀଶୁ, ଆଉ ଯଦି ଏଇଟା ନିର୍ଗମନର କଥା ହେଇଥାଏ, ସମାଧାନର କଥା ହେଇଥାଏ ତାହେଲେ ସେ ଯୀଶୁ, ଆଉ ଯଦି ମଣିଷର ସମସ୍ୟା ଗୁଡ଼ିକର କଥା ହେଇଥାଏ ତାହେଲେ ସେ ଯୀଶୁ। କୁହନ୍ତି ନା ଗୋଟିଏ ତୀର କିନ୍ତୁ ଲକ୍ଷ୍ୟ ବହୁତ, ସେଇଭଳି ଇଏ କବିମାନଙ୍କର କାମ ହେଲା ଲକ୍ଷ୍ୟ ଗୋଟିଏ, ଲକ୍ଷ୍ୟ ବହୁଳା କିନ୍ତୁ ଶବ୍ଦ ଗୋଟିଏ। ତେଣୁ ବର୍ତ୍ତମାନ ଆପଣ ଜାଣିକି ଯେମିତି ବୁଝୁଛନ୍ତି, ଝୁଆଡ଼ିକୁ ମାରୁଛନ୍ତି, ଯେମିତି ଚେତନାର ଗତି ଅନୁସାରେ ଆପଣ ଯିବେ। କବିତା ଆପଣଙ୍କୁ ସ୍ୱାଗତ କରୁଛି, କାବ୍ୟ ଆପଣଙ୍କୁ ସ୍ୱାଗତ କରୁଛି, ସାବିତ୍ରୀ ଆପଣଙ୍କୁ ସ୍ୱାଗତ କରୁଛନ୍ତି, କେବଳ ପଢ଼ିବା ଦୃଷ୍ଟିରୁ ନୁହେଁ, କୌଣସି ଆମୋଦ ପ୍ରମୋଦ ଉଦ୍ଦେଶ୍ୟରେ ନୁହେଁ, କୌଣସି ଶିକ୍ଷା ଦୃଷ୍ଟିରୁ ନୁହେଁ, ବରଂ ଆମ ଜୀବନକୁ ଆଲୋକିତ କରିବା, ଆମ ଚେତନାକୁ ସମ୍ପ୍ରସାରିତ କରିବା, ଆମ ଅସ୍ତିତ୍ୱକୁ ସମ୍ବର୍ଦ୍ଧିତ କରିବା ପାଇଁ ଏସବୁ ଆୟୋଜନ। ତେଣୁ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଖରେ କୋଟି ପ୍ରଣାମ, ଯିଏ ଏସବୁ କଥାକୁ, ଏସବୁ ଗାଥାକୁ କାବ୍ୟ ଆକାରରେ ଲେଖିଛନ୍ତି, ଏବଂ କବିତା ମଣିଷକୁ ବେଶୀ ଆକର୍ଷଣ କରେ ବୋଲି କବିତାର ଭାଷାରେ ଲେଖିଛନ୍ତି। ଆଉ କବିତାକୁ ପଢ଼ିବାରେ ଯେଉଁ କବିତ୍ୱପୂର୍ଣ୍ଣ ଦୃଷ୍ଟିଟି ଦରକାର ହେଲା କି ନା, କବିତାର କାଲି ଦୁଇ ଜଣ କବି ଥିଲେ ମୋ ସାଙ୍ଗରେ, ଜଣେ ମମତା ଆଉ ଜଣେ ଅର୍ଚ୍ଚନା ନାୟକ, ସେ ଯଦିଓ ଗଳ୍ପ ଲେଖନ୍ତି, ସେମାନେ ବହୁତ କମ୍ ସଂକ୍ଷିପ୍ତ ଭାଷଣ ଦେଲେ, କିନ୍ତୁ ତା ଭିତରେ ଧାଡ଼ି ଧାଡ଼ି କବିତା କହିଲେ। ମୁଁ ଆସିବା ପରେ ମୁଁ ତାଙ୍କୁ କହିଲି, ସେ କହିଲେ ସେ କୋଉ ସ୍ୱରରେ କୋଉ ଶବ୍ଦରେ ମୋତେ ଡାକିଲେ କେ ଜାଣେ, ମୁଁ ତ ଚାଲି ଆସିଲି, କହିଲି ତାଙ୍କ କବିତା ମାନେ ସେ କହୁଥିଲେ ଯେ କ୍ରିଷ୍ଣା ମା ଯିଏ ସେ ଅନୁଷ୍ଠାନରେ ଯେ ପ୍ରାଣ ପ୍ରତିଷ୍ଠା କରିଛନ୍ତି, ସେ ମୋତେ କୋଉ ଶବ୍ଦରେ ଡାକିଲେ ମୁଁ ଜାଣିନି, ମୁଁ କୁଆଡ଼େ ଯାଏନି କିନ୍ତୁ ମୁଁ ଚାଲି ଆସେ। କବିତା ହେଲା ସେ କହୁଛନ୍ତି ମୁଁ ଗୋଟେ ଚଢ଼େଇ, ମୋର ଡେଣା ନାହିଁ, ଅଥଚ ମୁଁ ଉଡ଼ୁଛି, ଉଡ଼ିବାର ଚେଷ୍ଟା କରୁଛି, ଠିକ ଅଛି। ମାନେ ଏଇ ଯେଉଁ କବିତାକୁ ପଢ଼ିବା ପାଇଁ ସେଇଭଳିଆ ଚଢ଼େଇବା ଉପରେ, ଯଦିଓ ଆମର ଡେଣା ନାହିଁ ବୋଲି କେବେ କେବେ ଆପଣ ଅନୁଭବ କରିବେ, ଲାଗିବ ଯେ ମୁଁ ବୁଝିପାରୁନି, କିନ୍ତୁ ଉଡ଼ୁଥିବେ, ଉଡ଼ିବା ବନ୍ଦ କରିବେ, ଏଇଟା ହେଉଛି ସାବିତ୍ରୀର ଆମନ୍ତ୍ରଣ। ଆଉ ସେଥିପାଇଁ ସାବିତ୍ରୀ ହେଉଛି ଏକ ମହାକାଶ, ତେଣୁ ଏଭଳି ଏକ ମହାକାଶର ପରିସର ଭିତରେ ଆମେ ରହିବାର ଏକ ଭାଗ୍ୟ ପାଇଥିବାରୁ ମାଙ୍କୁ ବି କୋଟି ପ୍ରଣାମ ଜଣାଇବା, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣଙ୍କ ଚେତନା ସାବିତ୍ରୀମୟ ହେଉ, ଆପଣଙ୍କର ଯାତ୍ରା ସାବିତ୍ରୀ ଚେତନାର ହେଉ, ଆପଣଙ୍କ ଅସ୍ତିତ୍ୱ ସେହିଭଳି ହୋଇଉଠୁ। ଧୀରେ ଧୀରେ ସାରା ପୃଥିବୀରେ ଗୋଟେ ନୂଆ ଜାଗରଣ ହେଉଛି, ଅନେକ ବ୍ୟକ୍ତିତ୍ୱ ସାବିତ୍ରୀ ପ୍ରତି ଆକର୍ଷିତ ହେଉଛନ୍ତି, ତେଣୁ ସେଭଳି ଗୋଟେ ଆକର୍ଷଣ ଥିବା କାରଣରୁ ଆମେ
ଆଜିର ଏହି କାର୍ଯ୍ୟକ୍ରମଟିକୁ ସମ୍ଭବ କରିପାରିଲେ, ତେଣୁ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ଧନ୍ୟବାଦ ଓ କୃତଜ୍ଞତା। ଆଶା କରୁଛି ଆଜି ଆଲୋଚନାକୁ ଏଇଠି ରଖିବା, ପୁଣି ପରବର୍ତ୍ତୀ ସମୟରେ କବିତା ଗୁଡ଼ିକ ପଢ଼ିବାର ସୁଯୋଗ ଆସିଲେ ପଢ଼ିବା। ସମସ୍ତଙ୍କୁ ଧନ୍ୟବାଦ।